ପହଞ୍ଚି ବିଶାଖା। ଭୋଗନିଅ। ଆଚ୍ଛା କ'ଣ କହୁଥିଲ? ନାଇଁ ନାଇଁ ତମକୁ ଆଉ କ'ଣ କହିବି, ଆଉ ଯାହା କହିବା କଥା। ତମର ସେ ନଟମଟିଆ ବହିଶୁଖା ରାଧା ମାଧବଙ୍କୁ କହୁଥିଲି। କ'ଣ କହୁଥିଲ? କ'ଣ କହୁଥିଲି, ହଁ କହୁଥିଲି, ତମର ଯୁଗରେ ଷୋହଳ ସହସ୍ର ଗୋପୀ ନାରୀଙ୍କ ସହିତ ଏତେ ଲୀଳା କଲେ, ତଥାପି ତାଙ୍କ ମନ ବୁଝିଲାନି ଯେ କଳି ଯୁଗରେ ଏଇ ଅଧମ ଘରେ ପୁଣି ସେଇ ଲୀଳା ଆରମ୍ଭ କରିଦେଇଛନ୍ତି। ହେ ଠାକୁରେ, ତମ ଭଳି ମୋର ଷୋହଳ ସହସ୍ର ନାହିଁ, ମୋ କେବଳ ଗୋଟିଏ ବୋଲି ସ୍ତ୍ରୀ। ତମେ ତାକୁ କି କିମିଆ କରୁଛ ଯେ ଚବିଶ ଘଣ୍ଟାରୁ ଚାରି ଘଣ୍ଟା ତମ ମନ୍ଦିର ଭିତରେ ବିତଉଛି? କଣ ମତେ ଚନ୍ଦ୍ରସେନ ସଜେଇ ମୋ ରାଧାକୁ ଉଠେଇ ନେବାର ପ୍ଲାନ ଅଛି କି? ତାମାନେ ମତେ ବାଉନ ହେଲେ ତମକୁ 37, ତାର ଅଧା 18.5, 18.5 ମାନେ ଅଧା 16ରୁ ଟିକେ ଅଧିକ। ହଁ ଚଳିବ ଚଳିବ ଚଳିବ। ଆଉ କେମିତି କହିବି, କେମିତି କହିବି ମ୍ୟାଡ଼ାମ? ଆରେ ନିଜକୁ ଯେତେ 16 ଭାବୁଛ ଭାବ, ହେଲେ ଭୁଲି ଯାଉନି ଯେ ତମ ପୁଅ ବଡ ହେଲାଣି। ପୁଅ ବଡ ହବନି, ମତେ ଦେଖିବାକୁ ଯାଇ ଏମିତି ଟେରା ହେଇଗଲ ଯେ 15 ଝିଅକୁ 30 ବୁଢ଼ା ବାହା ହେଇପଡ଼ିଲ। ବାହାଘର 2 ପରେ ପୁଅ ପୁଅ ବଡ ହେଲାଣି। ହଉ ହେଲା ହେଲା, ତମ କଥା ହେଲା, ଆମ୍ଭେ ବୁଢ଼ା ଆଉ ତମେ କସି କନିଆ, ଏଥର ମେଲାଣି ହଉ, ଆମେ ଯିବୁ। ଯିବ କୁଆଡ଼େ? ପୁରୀ। କ'ଣ କାଳିଆକୁ ଦର୍ଶନ କରିବ? କାଳିଆକୁ ଦର୍ଶନ କରିବ ଯିବି, ଆଉ ତମକୁ କେବେ ସାଙ୍ଗରେ ନେବିନି, ଏଇଟା କେବେ ଘଟିଛି? ତାହେଲେ ଆମ ନୂଆ ଫ୍ୟାକ୍ଟ୍ରି ପାଇଁ ଗୋଟେ ପ୍ଲଟ୍ ଦେଖିଛି, ସେ ପ୍ଲଟ୍ କିଣା ବାବଦରେ ପାଟିକୁ ଆଡ଼ଭାନ୍ସ ଦେବା ପାଇଁ ମୁଁ ପୁରୀ ଯିବି। ଡ୍ରାଇଭର ଛୁଟିରେ ଅଛି, ମୁଁ ଟ୍ରେନ୍ରେ ଯିବି। ଏଇ ବିଶାଖା, ଲେଟ୍ ହେଲେ ମୁଁ ଟ୍ରେନ୍ ଫେଲ୍ ହେଇଯିବି। ଆସି ଶୁଣ, ସାବଧାନରେ ଯିବ, କାମ ସାରି ଶୀଘ୍ର ଫେରି ଆସିବ, ତମ ଆସିବା ଠାରୁ ମୁଁ ଚାହିଁ ବସିଥିବି। ଓକେ ବାବା ଓକେ, ସାବଧାନରେ ଯିବି, ଶୀଘ୍ର ଫେରି ଆସିବି। ଏଇ ଯେମିତି କହୁଛ ଯଦି ମୁଁ ଘର ନୁହଁ ଦୁନିଆ ଛାଡ଼ି ଚାଲି ଯାଉଛି, ଏମିତି ଅଶୁଭ କଥା ସବୁ ମୁହଁରେ ଧରନ୍ତି? ଅଶୁଭ ଅଶୁଭ କ'ଣ କଥାରେ ପରା ଅଛି, ସତୀର ପୁଣ୍ୟରେ ପତିର ପୁଣ୍ୟ, ଆଉ ତମେ ଏତେ ପୁଣ୍ୟ କଲଣି ଯେ ଜମ ବି ମତେ ନେବାକୁ ଡରିବ। ତମେ ସେମିତି କହିଲେ ମୁଁ ତମକୁ ଜମା ଯିବାକୁ ଦେବିନି। ଏକ୍ଜାକ୍ଟଲି। ସେ କର ମମ୍, ଡାଟକୁ ପନ୍ତରେ ବାନ୍ଧି ରଖିଦିଅ। ଏ ମୋହିତ, ମୁଁ ତୋ ଡାଟ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆଉ କେମିତି କହିଥାନ୍ତି, ଆମ ନୂଆ ଫ୍ୟାକ୍ଟ୍ରି ପାଇଁ ଜାଗା କିଣିବାକୁ ତମେ ପୁରୀ ଯିବ। ଡ୍ରାଇଭର ଛୁଟିରେ ଅଛି, ଟ୍ରେନ୍ରେ ଯିବ। କାଲି ରାତିରେ ମତେ କହିଲେ ମୋହିତ ସକାଳ ସକାଳ ନିଦରୁ ଉଠେଇଦେବୁ, ଡେରି ହେଲେ ଟ୍ରେନ୍ ଫେଲେଇ ଯିବି, କହିଥିଲ ନା ନାହିଁ? ହଁ କହିଥିଲି। ଏ ଯା ଯାଇନ କାହିଁକି? ଆଜି ମୁଁ ଦିଲ୍ଲୀ ଯିବି, ଆଉ 2 ପରେ ମୋ ଫ୍ଲାଇଟ୍, କାଲିଠୁ ପୁଣି ଷ୍ଟଡି ଟୁର୍ରେ 10 ପାଇଁ କାଠମାଣ୍ଡୁ ଯିବି। ମୁଁ ଭାବିଥିଲି ମୋ ମମି ମୋ ବ୍ୟାଗ୍ଟାକୁ ସଜାଡ଼ି ଦେବେ, ହେଲେ ହେଲେ ତମେ ମୋ ମମିକୁ ଛାଡ଼ିଲେ ତ କ'ଣ ଆମ ହିଟ୍ ଜୋନ୍କୁ ରୋମାନ୍ସ ଦେଖି ହିଂସା ହଉଛି? ହିଂସା ହଉଛି ଡାଡି, ହିଂସା ହଉଛି। ଆଉ ସେଇଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତମ 2 ଯୋଡ଼ି ଏମିତି ସବୁଦିନ ପାଇଁ ସହି ସଲାମତ ରହୁ। ମୋହିତ, ଆଉ ମୁଁ ସବୁବେଳେ ତମମାନଙ୍କ ସହିତ ଥଟା ମଜା କରୁଥାଏ, ଜାଣିଛ ଡାଡି? ଦିଲ୍ଲୀରେ ମୋର ଜଣେ ସାଙ୍ଗ, ତା ବାପା ମାଙ୍କ ଡିଭୋର୍ସ ହେଇଯାଇଛି, ଆଉ ଏଠି ଓଡ଼ିଶାରେ ଜଣେ ସାଙ୍ଗର ମା ତା ବାପାକୁ ଛାଡ଼ି ଚାଲିଯାଇଛି। ଏସବୁ ଦେଖିଲେ ମତେ ଲାଗେ ମୋ ଡାଡି ମମି ଏ ଦୁନିଆର ସବୁଠୁ ସୁଖୀ ମଣିଷ, ଆଉ ସେଇଥିପାଇଁ ମୁଁ ଗର୍ବରେ ଛାତି ଫୁଲେ କହେ ମାଇ ଡାଡ୍ ମମ୍ ଯୋଡ଼ି ନମ୍ବର ୱାନ୍। ଆକାଶ ଠୁ ବଡ଼ ହୃଦୟ ଯାହାର, ମନ ଯାର ସାଗର ଠୁ ବଡ଼, ଏ ଘର ମନ୍ଦିରେ ଚଳନ୍ତି ଠାକୁର, ଶରଦ ଠୁ ସିଏ ତୋର ବଡ଼। ମାଟି ଦେହରେ ଜୀବନ ଦିଏ, ହାତ ଧରି ସେ ବାଟ ଦେଖାଏ, ମାଟି ଦେହରେ ଜୀବନ ଦିଏ, ହାତ ଧରି ସେ ବାଟ ଦେଖାଏ।
जीवन रे बापा ऋण किए सुझीब मो बापा परी मो बहु परी मो बापा बहु परी किए से हब मो बापा बहु परी किए से हब सिखिलु तु चाली से पद न जाऊलु केबे बाट भूली लटे मौली जीव गछ पतर झड़ी पड़ीब फूल फुटिले मौली जीव गछ पतर झड़ी पड़ीब ममता बंधन मो सेमिति थीब स्नेह सरेनी मो पौरपण दुकाने से कानी रु स्नेह सरेनी दुनिया रे को कुआ ते भूलिब मो बहु परी मो बापा परी मो बहु बापा परी किए से हब मो बहु बापा परी किए से हब अरे देवा तू तोर पर बाघर तू से पंदर दिन छुट्टी थी हटात एम चली आसलु बाघर सरी जा चली आसलु हाउ हाउ भल कलु शुणु तू जदि अल्प समय आगु आसता बाबू तो सांगे जाइ था तू छुट्टी अच्छु से ट्रेन रे पूरी चली मु चाकरी करी माँ चाकरी करूँ किरे कहीं ना मु चाहे ना सी आपण ड्राइवर चाकरी करंतु तमे मा ये मुस्त्री असीमा असीमा मा को जुआ तमे रुओ सुनंदु मो स्वामी पाठ पढिचन तांको शिक्षागत योग्यता आछ आपण माने बोलो रो आपण रेते बडा फैक्ट्री बिजनेस तां से सब चाकरी रो बंदोबस्त न करी आपण को ड्राइवर को रखी जंदी कई असीमा तमे के चुप तमे चुप करो ए बड लोक मानु तमे जानि न मनीष असुविधा रे फायदा उठान आ सुजोग पाइला शोषण करंती ए झियो तमे एमिति कोन कहि जाउछ आमो फैक्ट्री से ना वैकेंसी थिले आमे ताको चाकरी देथा आपण फैक्ट्री रे वैकेंसी नाही ओके हेले आपण एतो बडा बिजनेस करी चंदी माने आपण को पॉलिटिकल बैकग्राउंड स्ट्रांग है दिबो को नेता बा मंत्री को कहि आपण मान चाहितले को मो स्वामी को चाकरी देई पर न त ना आपण से सब करबेनी मु जानि छी कारण आपण चाहती से आपण घरे गाड़ी चलाउ आ गाड़ी रो डोर खोलि आपण मानु सलाट मारन तो सालो असली बाबू तो हाथ तो छोडची अरे बाबू तो टिके चुप करो भला तू रह देवा ताको कहिबा को दे मा सुन झियो तमे आमो विषय रे जहा सब कहि गलो से सब ठीक न हो देवा ए घर रे ड्राइवर सत हेले मु ताको मो पुओ भली भलो पुओ भली भलो पाइले हबनी से आपन घर आ आज रे गाड़ी चलेबे ठीक अछि
ତମେ ତା ସ୍ତ୍ରୀ, ତମେ ଯେତେବେଳେ ଚାହୁଁନ ଦେବା ଆଉ ଆମ ଘରେ ଗାଡ଼ି ଚଲେଇବନି। ତୁ ଯା ଦେବା, ତୋ ବାବୁ ଫେରନ୍ତୁ। ମୁଁ ଯଦି ତାଙ୍କୁ କହି ତୋ ପାଇଁ କିଛି ବ୍ୟବସ୍ଥା କରିପାରିଲି ମୁଁ ତତେ ଫୋନ୍ କରି ଡକେଇ। ନାଇଁ ମା, ନାଇଁ, ଚାକିରି ଖଣ୍ଡିଆ ଯୋଗାଡ଼ ନ କରିବା ପର୍ଯ୍ୟନ୍ତ ମୁଁ ସେ ପର୍ଯ୍ୟନ୍ତ ଏଇଠି ଗାଡ଼ି ଚଲାଉଥିବି। ମା, ମୁଁ ଏଇଠି ଗାଡ଼ି ଚଲାଉଥିବି। ନାଇଁ ଦେବା, ତୋ ସ୍ତ୍ରୀ ଚାହୁଁନି ଯେତେବେଳେ ତୁ ଆଉ ଏଠି ରହିବାଟା ଠିକ୍ ହେବନି। ତା ଛଡ଼ା ଆମେ ତ ପରଲୋକ, ଆମ ଭଳି ପରଲୋକମାନଙ୍କ ପାଇଁ ତମ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ଝଗଡ଼ା? ନାଇଁ ମା, ନାଇଁ, ଆପଣମାନେ ପର ନୁହଁନ୍ତି। ମା, ଆପଣମାନେ ପର ନୁହଁନ୍ତି। ଏ ବାପ ମା ଛୁଣ୍ଡ ଅନାଥଟାକୁ ଆପଣମାନେ ପୁରା ବାପ ମାର ସ୍ନେହ ଦେଇଛନ୍ତି। ଆପଣମାନଙ୍କୁ ଛାଡ଼ି ମୁଁ ବଞ୍ଚିପାରିବିନି। ମା, ଆପଣମାନଙ୍କୁ ଛାଡ଼ି ମୁଁ ବଞ୍ଚିପାରିବିନି। ଆରେ ତୁ କାହିଁକି ମନ ଦୁଃଖ କରୁଛୁ, କାହିଁକି କାନ୍ଦୁଛୁ? ତୁ ତୁ ଏ ଘରୁ ଚାଲିଗଲେ ମତେ କଣ କଷ୍ଟ ଲାଗିବନି? ମା, ମୁଁ ପୁରା ମୋ ମୋହିତ ପରି ତତେ ଭଲ ପାଏ, ହେଲେ ତତେ ଯିବାକୁ ହବ। ହଁ ଦେବା, ଶୁଣ ବାବା, ଆମେ ସାରା ଜୀବନ ତୋ ପାଖରେ ରହିବୁନି। ତୋ ସ୍ତ୍ରୀ ପରା ତୋ ଜୀବନ ସାଥୀ, ସେ ସବୁଦିନ ତୋ ପାଖରେ ରହିବ। ତୁ ଯା। ଠିକ ଅଛି ମା, ମୁଁ ଆଜି ଚାଲିଯାଉଛି। ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି ମା, ବାବୁ ଫେରିଲା ପରେ ମୁଁ ଯେମିତି ଏ ଘରକୁ ଫେରେ ଏ ଦେବାଟାକୁ ଆପଣମାନେ ପର କରିଦେବେନି। ମା, ଆପଣମାନେ କେବେ ଭୁଲି ଯିବେନି, ଭୁଲି ଯିବେ। ସୁନା ଛିଡ଼ା ପରା ନେଇ କ୍ଷୀରି ଟିକେ ଖାଇଦେ। କହିଲି ପରା ଖାଇବିନି, ଖାଇବିନି, ଖାଇବିନି। ଆଜି ମୋ ଜନ୍ମଦିନ, ଖଣ୍ଡେ ନୂଆ ଶାଢ଼ୀ କିଣିକି ଦେବ ବୋଲି ମୋତେ କିଣିକି ଦେଲୁନି। ମୋ ସାଙ୍ଗମାନଙ୍କ ଜନ୍ମଦିନରେ କେକ୍ କଟା ହୁଏ, ବେଲୁନ ଫୁଙ୍କା ହୁଏ, କ୍ୟାଣ୍ଡେଲ ଜଳା ହୁଏ, ହେଲେ ମୋର ମୋର ସେସବୁ କିଛି ନାହିଁ। ଦୁଇ ମୁଠା ଅରୁଆ ଚାଉଳକୁ କ୍ଷୀରରେ ଫୁଟି ଦେଇ କହୁଛୁ କନା, ନେ କ୍ଷୀରି ଖା, ମୁଁ ସେଗୁଡ଼ା ଜମା ଖାଇବିନି। ଲେଖା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ପୁରା କଲେଜରେ ପାଠ ପଢ଼ିଲୁଣି, ତୁ କ'ଣ ଆଉ ଛୋଟ ଛୁଆ ହେଇ ଅଛୁ ଯେମିତି ଅଜଟ କରୁଛୁ? ମୋ ସୁନା ଛିଡ଼ା ପରା, ନେ କ୍ଷୀରି ଟିକେ ଖାଇଦିଏ। ମୋ ସାଙ୍ଗମାନଙ୍କର ବିଭିନ୍ନ ପ୍ରକାର ଡ୍ରେସ୍, ହେଲେ ମୁଁ ମୋ ଗୋଟା ଡ୍ରେସ୍କୁ ରାତିରେ ସଫା କରି ସକାଳେ ପିନ୍ଧି କଲେଜ ଯାଏ। ଡ୍ରେସ୍ରେ ସେ ଯାଏ ସରସ୍ୱତୀ ପୂଜାରେ ମୋ ସାଙ୍ଗମାନେ କେତେ ଡିଜାଇନ୍ର ଶାଢ଼ୀ ପିନ୍ଧିକି ଆସନ୍ତି, ହେଲେ ତୁ ତୁ ତୋର ସେ ଭଙ୍ଗା ଟଙ୍କରୁ ଖଣ୍ଡେ ପୁରୁଣା କାଳିଆ ଶାଢ଼ୀ ବାହାର କରିଦେଇ ମୋତେ ଦେଉ, ଖଣ୍ଡେ ନୂଆ ଶାଢ଼ୀ କିଣିଦେବୁ ବୋଲି ତୁ ମୋତେ ଗଲା ବର୍ଷ ଜନ୍ମଦିନରେ ବି କହିଥିଲୁ, ହେଲେ କାହିଁ କିଛି ନାହିଁ। ଲେଖା, ଟିକେ ଘରର ପରିସ୍ଥିତି କଥା ବୁଝିବାକୁ ଚେଷ୍ଟା କଲୁ। ତୋ ବାପା ଜଣେ ସାଧାରଣ ଟ୍ୟାକ୍ସି ଡ୍ରାଇଭର, କେତେ ଟଙ୍କା ବା ରୋଜଗାର, ଢୋକେ ପିଇ ଦଣ୍ଡେ ଜିଲ୍ଲା ଭଳି ଅବସ୍ଥା, ସେଥିରେ ପୁଣି ତୋ ପାଠ ପଢା, ତତେ ଶାଢ଼ୀ ଖଣ୍ଡେ କିଣିଦେବାକୁ ଏତେ ଟଙ୍କା କୋଉଠୁ ଆସିବ କହିଲୁ? କାହିଁକି ବାପାଙ୍କୁ ଚାକିରିକେ ବିଜନେସ୍ କରିବାକୁ କିଏ ମନା କରୁଥିଲା କି? ବିଜନେସ୍ କରିବାକୁ ବହୁତ ଟଙ୍କା ଦରକାର, ତା ଛଡ଼ା ଆଜିକାଲି ବଜାରରେ ଚାକିରି ଖଣ୍ଡେ ମିଳିବା ସହଜ କଥା ନୁହଁ। ବାପା ଇକୋନୋମିକ୍ସରେ ୟୁନିଭର୍ସିଟି ଟପର, ଗୋଲ୍ଡ ମେଡାଲିଷ୍ଟ, ସେ କ'ଣ ଚାହିଁଥିଲେ ଚାକିରି ଖଣ୍ଡେ ପାଇନଥାନ୍ତେ? ନା, ଅସଲ କଥାଟା ହେଉଛି ଆଇପିଏସ୍ କି ଆଇଏଏସ୍ ଟେ ପାଇପାରିଲେନି ବୋଲି, ସେଇ ଅଭିମାନରେ ସେ ଛୋଟ ଚାକିରି ନ କରି ଆଜି ଟ୍ୟାକ୍ସି ଚଲାଉଛନ୍ତି। ସେଇଟା ତୋର ଗର୍ବ କରିବା କଥା, ତୋ ବାପା ମେହନତ କରୁଛନ୍ତି, ଚୋରି କରୁନତି କି ମଣିଷ ମାନନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ମେହନତ କରୁଛନ୍ତି, ସେଇ ମେହନତରେ ଆମେ ରୁଟି ଖାଉଛେ। ତୁ ଝିଅ ହୋଇ ବାପାର ସ୍ୱାଭିମାନଙ୍କୁ ବୁଝିପାରୁନୁ କେମିତି? ତୁ ବି ତ ୟୁନିଭର୍ସିଟି ଲିଟରେଚର ଷ୍ଟୁଡେଣ୍ଟ ଥିଲୁ ନା, ସେଥିପାଇଁ ଏମିତି ଲେକ୍ଚର ବାଜି ଗୁଡ଼ାକ ମାରି ଦେଉଛୁ? ଏସବୁ ଶୁଣିବାକୁ ଭଲ ଲାଗିବ, ହେଲେ ଏଥିରେ ପେଟ ପୁରେ ନା, ଇଜ୍ଜତ ବଢ଼େ ନା। ମୋ ସାଙ୍ଗମାନେ ମୋତେ ଯେତେବେଳେ ପଚାରନ୍ତି, ଏ ଲେଖା ତୋ ବାପା କ'ଣ କରନ୍ତି, ସେତେବେଳେ ସେତେବେଳେ ମୁଁ କଲ୍ ଟ୍ୟାକ୍ସି ଡ୍ରାଇଭର ବୋଲି କହିବାକୁ ଲାଜ ଲାଗେ। ବା ବା ରେ ଝିଅ ବା, ଯେଉଁ ବାପା ତୁ ନ ଖାଇଲି ସେ ଖାଆନ୍ତିନି, ତୋ ମୁଣ୍ଡ ଆଉସି ତତେ ଶୁଆଇ ନଦେଲେ ତାଙ୍କ ଆଖିକି ନିଦ ଆସେନି, ତୁ ଟିକେ ଛିଙ୍କି ପକେଇଲେ ଯେ ମେଡିକାଲ ପର୍ଯ୍ୟନ୍ତ ଦୌଡ଼ି ଯାଆନ୍ତି, ସେଇ ବାପାକୁ ଟ୍ୟାକ୍ସି ଡ୍ରାଇଭର ବୋଲି କହିବାକୁ ତତେ ଲାଜ ଲାଗୁଛି? ତୋ ବାପାକୁ ତୁ ଏତେ ବଡ଼ କଥା କହିପାରିଲୁ? ମୋର ଭୁଲ ହେଇଗଲା ବୋଉ, ମୁଁ କହୁ କହୁ ଏମିତି କଥା କହିଦେଲି, ସତ କହୁଛି ବୋଉ, ଏମିତିକା ଭୁଲ ମୁଁ ଆଉ କେବେ ବି କରିବିନି।
मोरे भूल पाई तो मते मार बो मार मते मार मते निका एमिति दहन बचे हुए ना एमिति जीवन आखि पल मार भागे किछि लुहबे जाय उठा किछि लुहबे जाय उठा किछि लुहबे जाय उठा किछि लुहबे जाय उठा ए टैक्सी जीबू नै बाबू अरे बाबू तू जीबू अरे तू जीबू कथा कौन जहाँ को पचारे मना कर मोर जी अर्जेंट कह के भड़ा नब हजार दि हजार जहाँ भड़ा नब देवी कई चल दस हजार देने बाबू कहीं जीवन आम लाइन जी आगे अच्छे सी जी आग लाइन किए अच्छे किए आगे जीव से भाई जो पेपर पढ़ुंट अच्छा अच्छा से भाई जीवे अच्छा अच्छा ए टैक्सी जीबू हाँ जीबी बाबू जीबी शीघ्र गाड़ी बाहर कर इकोनॉमिक्स टाइम्स लिखी भारत अर्थनीति बेलकु बेल दोबालिया आड़ी गति कर बिजनेस टुडे छापी नीरव मोदी केस रे सेंट्रल गवर्नमेंट रो भितरे भितरे पॉलिटिकल सपोर्ट रोचे इंडियन एक्सप्रेस स्टैटिस्टिक दे देखे दे पृथ्वीर 168 दुर्नीतिग्रस्त देश मध्यरु भारतर पोजिशन 67 सामान्य टैक्सी ड्राइवर पुणी इंग्लिश मैगजीन ए तो भाषण से था मोर लेट होची काम सारी मते शीघ्र फेरबा कबो चल गाड़ी बाहर हां मोर भी काम अछि चलो तुबा ए सूर्य तू चिन्ह पारलु ताले अरे भाई किमि चिन्ह पारिबिनि कहिलु से दिन तुमर जो उपकार करथिलु बस उपकार कथाटा मन रखिछु हले प्रतिदान प्रतिदान रे देइछु कोन अरे बिना लाइसेंस रे गाड़ी चलाउथुलु तोरी चका तले चपे पिलाटा मरिगला तोरी अनुरोध रे तो दोष को मुंह मुंडकु नली मते वर्षे जेल लेइगला हले तू कोन कलु बड़ उकिल दे मते मुकुले तो दूर कथा अरे वर्षक भितरे थरुटिया मते देखा करिया को भी गलु निजो ओ स्त्री मो झिया ओले काई दिओली उपास रहिले समान कथा भी किछु बुझिलुनि देख सूर्य से दिन से गाड़ी इन्सुरेंस इनवैलिड होता बोले तेज वर्षे जेल होगा मु तो स्त्री तो झील खोजी से बहुत खोजी कौटी पाइले तू मत विश्वास था था तुम भाई बड़ लोक विश्वास करवाटा आम भाई गरीब मानक निहाती बोका और तुम धनी लोक गुड़ा दामी गाड़ी टिप्ट बंगला बैंक बालान्स सबकि थे हेल्ला हृदय बोली किसी ना सरी सूर्य आई एम एक्सट्रीमली सरी जहाँ हो सब भूल जाऊन यही पाख गाँव में गोटे प्लट देखी पार्टी आडभांस देखा मुझे हाँ एक्जाक्टली जान नी जगह 15-20 किलोमीटर हम कह के भड़ा नबू भड़ा ट्रेन रु ओल्ला बेले मो पर्सा चोरी होगा से मोर आधार कार्ड डेबिट कार्ड विजिटिंग कार्ड सब छड़ा पार्टी की आडभांस देखा मो अटैच 2,00,000 अच्छी से सब पुणी 2,000 टाँह तू भड़ाटा फाइनाल कले आगे कौट चेज कर मुझे देवी कह के भड़ा नबू 2,00,000 व्हाट 2,00,000 मजा कर सत्य मो झीटार देह जमा भल रो डाक्तर कहते हार्ट रोट प्रोब्लेम होपरेसन करने पड़ो से 2,00,000 टाँग दरकार ए सांग ये टिकगा कहते ना मो दसपाई जेल जब कथा मुझे भूली जी सांग भावने भी जेल जब मो कपाल लेखा था तो मत से टाँह 2,00,000 दिंतु तेल मो झीटार अपरेसन सुजोग देखिए फायदा लुटा बाहर नहीं नहीं मीछ अभिनय आरम्भ करदे जाने तुम गरीब मान को आंगुली देखे बाह गिली दब नाई रे सत्य मुझ अभिनय करनी कि चलना करनी सत्य मो झीटार देह असुस्थ मुझे जीवन ठार अधिक भल पाए तार किसी हो गले मुझे बची पारि हे सत्य तो टाँह 2,00,000 मत दे तू कौन पागल हो गल सूर्य आज पार्टी की आडभांस ना दे प्लट मो हाथ छड़ा हो मो नुआ पेटी यानी अरे प्लटा हाथ छड़ा हो गले कल कौन तू आउ गोटे प्लट किनी पारुनि मो झीर किसी हो गले मुझ कौन मो झी को फेरी पाइबी हे सत्य
ତୁ ତ ବଡ଼ ଲୋକ, ମୋତେ କରିବ ସାଙ୍ଗଟା, ତୋତେ ଭିକ ମାଗୁଛି ରେ, ତୁ ମୋତେ ଟଙ୍କା 2 ଲକ୍ଷ ଦିଅ, ମୋ ଝିଅର ଜୀବନଟା ବଞ୍ଚେଇ ଦେ, ମୁଁ ତୋତେ ଭିକ ମାଗୁଛି ରେ, ଟଙ୍କା 2 ସାର ଝିଅ ଭିକ ମାଗିଲେ ଲୋକେ ଟଙ୍କିଏ 2 ଟଙ୍କା ଅତି ବେଶୀ ହେଲେ 10 ଟଙ୍କା ଦିଅନ୍ତି, ହେଲେ ତୋର ଏ ଭିକ ମାଗିବାଟା ନିହାତି ଅବାନ୍ତର। ଶୁଣ, ମୁଁ ତତେ 2000 ଟଙ୍କା ଦେଉଛି, ସେ ଯିବୁ ତ ଶୀଘ୍ର ଚାଲ, ତା ନହେଲେ ମୁଁ ଅନ୍ୟ ଟ୍ୟାକ୍ସି ଡାକିବି। ନାଇଁ ନାଇଁ ମୁଁ ଯିବି, ଏମିତି ତ ଦିନମାନେ କିଛି ଭଡ଼ା ହେଇନି, ଆଉ ଏ ଭଡ଼ାଟା ନକଲେ ମୋ ପିଲାମାନେ ଉପାସ ରହିବେ। ଚାଲ, ଟ୍ୟାକ୍ସି ଷ୍ଟାଣ୍ଡ ବାହାରେ ମୋ ଗାଡ଼ିଟା ଅଛି, ଆମେ ଏ ଲାଇନ୍ କରେ କରେ ଚାଲିଗଲେ ସିଧା ଯାଇ ଶୀଘ୍ର ଜାଗା ପାଖରେ ପହଞ୍ଚ। ଶୀଘ୍ର ଚାଲ ଚାଲ। ଏଇ ପୁଅ ଶାନ୍ତିରେ ହଗେଇ ଦେବେନି, ୟା ପୁଅ ଯୁଗ କ'ଣ ହେଲା ରେ, ଖାପୁକି ନା ଟ୍ରେନ୍ ଲାଇନ୍ ଉପରୁ ଡେଇଁ ପଡ଼ୁଛୁ, ତୋର ମରିବାର ଥିଲା, କେଉଁଠି ଜାଗା ପାଉନୁ, ଏତେ ନଈ ପୋଖରୀ ପଡ଼ିଛୁ ତୋତେ ମିଳିଲା ନାହିଁ, ଠିକ ମୁଁ ଯେଉଁଠି ହଗି ବସିଛି ସେଇଠି ଇଏ ଡେଇଁ ପଡ଼ୁଛୁ। ବେ ଲୋକଟା ମଲାକି ବଞ୍ଚିଲା ଜାଣି ହେଲାନି, ଏପଟେ କିଏ ଗୋଟେ ଦୌଡ଼ି ପଳେଇଲା କଥା କ'ଣ, ମୁଁ ତ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି କରିବି, ମୋ କାମ ସାରିଦେଇ ଗଲେ ଗଲା, କିନ୍ତୁ ମୁଁ ଅବଧୂତ ଅଗସ୍ତି ଅବଧୂତ ଯେମିତି ଜ୍ଞାନ ଆହରଣ କରିବା ପାଇଁ 24 ଗୁରୁ କରିଥିଲେ, ମୁଁ ଭିନ୍ନ ଭିନ୍ନ ଭେରାଇଟିର ଗୁରୁ ଜ୍ଞାନ ଗ୍ରହଣ କରି ଫ୍ରିରେ ଜ୍ଞାନ ଦାନ କରେ। ମୋର ପ୍ରଥମ ଗୁରୁ ଜ୍ଞାନ ହେଲା, ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନ ଚାଲିଛି, ପରିବେଶ ପରିଷ୍କାର ରଖନ୍ତୁ, ମୋଦିଙ୍କର କଡ଼ା ନିୟମ, କେହି ଟ୍ରେନ୍ ଲାଇନ୍ କଡ଼ରେ ହଗନ୍ତୁ ନାହିଁ, ଯେ ହଗିବ ନାମ ନବରେ ପୁଅ, ଏକା ମୁଁ ହଗିଲେ ଚଳିବ। ସ୍ୱଚ୍ଛ ଭାରତ ଜିନ୍ଦାବାଦ, ସ୍ୱଚ୍ଛ ଭାରତ ଜିନ୍ଦାବାଦ, ସ୍ୱଚ୍ଛ ଭାରତ ଜିନ୍ଦାବାଦ, ଭାରତ ଜିନ୍ଦାବାଦ। ଆରେ କବାଟଟା ପାଇଁ କାଇଁ ବନ୍ଦ କରିଦେଉଛ? ହଁ ଝିଅ ଶୋଇପଡ଼ିଛି କି? ହଁ। ଏ ଦେଖିଲ, ତା ପାଇଁ କମନ ନେଇକି ଆସିଛି। କ'ଣ ଆଣିଛ? ଗୋଟେ ନୂଆ ଶାଢ଼ୀ ଆଣିଛି, 2 ପ୍ୟାକେଟ୍ ବେଲୁନ୍ ଆଣିଛି, ଗୋଟେ ଡେଡ଼ି ବିୟର ଆଣିଛି। ଶାଳା ଶାଳା, ଖାଲି ବଡ଼ ଲୋକ ପିଲାମାନେ ଜନ୍ମଦିନରେ ନୂଆ ଡ୍ରେସ୍ ପିନ୍ଧି ବେଲୁନ୍ ଫୁକି ଜାଣିଛନ୍ତି, ଆଉ ମୋ ଝିଅ ଜାଣିନି। ଏ ସୁମିତ୍ରା, ଗୋଟେ କାମ କର, ଏ 28ଟାକୁ ନେଇଯାଅ, ଖଟ ତଳେ ସେ ଯେଉଁ ପୁରୁଣା ଟ୍ରଙ୍କ୍ ଅଛି ତାରି ଭିତରେ ସାବଧାନ ସହିତ ରଖିଦେବ, ନେଇଯାଅ। ଆଧିରେ କ'ଣ ଅଛି? 20 ଲକ୍ଷ ଟଙ୍କା। 20 ଲକ୍ଷ ଟଙ୍କା, ନୂଆ ଶାଢ଼ୀ, 2 ପ୍ୟାକେଟ୍ ବେଲୁନ୍, ଟେଡି ବିୟର, ଏସବୁ ତମେ କୋଉଠୁ ଆଣିଲ? ଓହୋ, ସେଥିରେ ତମକୁ କ'ଣ ମିଳିବ? ପତ୍ର ଗୋଟେ ଲୋକ ତୋଟା ମୂଲ କରୁଛ କାହିଁକି? କାହିଁକି ନା, ମୁଁ ତମ ସ୍ତ୍ରୀ, ଅର୍ଥ କିନି ତମ ଦୁଃଖ ସୁଖ ଭଲ ମନ୍ଦ ସବୁଥିରେ ଅର୍ଥଭାଗ ମୋର। ସେଦିନ ବାପା ମାଙ୍କ ଅବାଧ୍ୟ ହୋଇ ତମ ହାତ ଧରି ଘରୁ ଗୋଡ଼ କାଢ଼ି ଚାଲି ଆସିଥିଲି, କେବଳ ତମ ଆଦର୍ଶ ଆଉ ଟ୍ୟାଲେଣ୍ଟ ପାଇଁ। ଆମର ଏତେ ଅଭାବ ଭିତରେ ମୁଁ ସମସ୍ତଙ୍କୁ ହେ, ମୋ ସ୍ୱାମୀ ସିନା ଧନରେ ଗରିବ, ହେଲେ ସ୍ୱାଭିମାନରେ ସେ ବହୁତ ବଡ଼ ଧନୀ। ହେଲେ ଆଜି ମୋର ସନ୍ଦେହ ହେଉଛି, କୁହ ଏସବୁ ତମେ କେଉଁଠୁ ଆଣିଲ? 20 ଲକ୍ଷ ଟଙ୍କା, ନୂଆ ଶାଢ଼ୀ, 2 ପ୍ୟାକେଟ୍ ବେଲୁନ୍, ଟେଡି ବିୟର, ଏସବୁ ତମେ କେଉଁଠୁ ଆଣିଲ? ନାଇଁ ମାନେ ସେ କଥା କ'ଣ ମାନେ ମାନେ ହଚ ଆରେ ସେ ହେଉଛି କ'ଣ କି ଇଏ ମାନେ ଏସବୁ ତମେ କେଉଁଠୁ ଆଣିଲ? କଥା ଶୁଣ, ଚୋରି କରିଛ, ମଣିଷ ମାରିଛ? ନାଇଁ ନାଇଁ ମୁଁ ତମକୁ କ'ଣ କହୁଛି ଟିକେ ଦେଖ, କ'ଣ ନାଇଁ ମାନେ ମାନେ ହଚ କୁହ ଏସବୁ କେଉଁଠୁ ଆଣିଲ? ତମକୁ ମୋ ଝିଅର ନିୟମ, ମୁଁ ମଣିଷ ମାରିଛି, ଟଙ୍କା ଗର୍ବରେ ଅନ୍ଧଇ ମଣିଷକୁ ମଣିଷ ଭଳି ଦେଖୁନଥିବା, ଆମ ଭଳି ଗରିବମାନଙ୍କୁ ପୋକ ମାଛି ଭଳି ଦେଖୁଥିବା ଗୋଟେ ଅମଣିଷଟାକୁ ମୁଁ ମାରିଦେଇଛି। ସୂର୍ଯ୍ୟ, ସାମାନ କି ଏଇଟା ଟଙ୍କା ପାଇଁ ତମେ ମଣିଷ ମାରିପାରିଲ? ଆରେ ତମେ ସେଇ ବଂଶର ପୁଅ ନା,
ଯାହାର ଜେଜେ ବାପା ଦେଶକୁ ସ୍ୱାଧୀନ କରିବାକୁ ଯାଇ ଇଂରେଜମାନଙ୍କ ବନ୍ଧୁଙ୍କ ସାମ୍ନାରେ ଛାତି ପତେଇ ଦେଇଥିଲେ, ତାର ସେଇ ବଂଶର ପୁଅ ନା ଯାହାର ବାପା ଗରିବ ପ୍ରଜାମାନଙ୍କ ମୁହଁରେ ଦାନା ଦେବାକୁ ଯାଇ ନିଜ ଜମିଦାରକୁ ନିଲାମ କରିଦେଇଥିଲେ, ତାର ସେଇ ବଂଶର ଉତ୍ତରଦାୟୀ ହେଇ ଏତେ ତଳକୁ ଖସିଗଲ କେମିତି? ସେଗୁଡ଼ା ସବୁ ପୁରୁଣା କଥା, କର୍ପୂର ଉଡ଼ି ଯାଇଛି। ହେଲେ ମିଶ ଆଦର୍ଶର କନାଖଣ୍ଡକ ଜାବୁଡ଼ି ଧରି ମୁଁ ପାଇଛି କ'ଣ? ତମ ପ୍ରାୟ ଇଂଲିଶ ଲିଟରେଚର ଷ୍ଟୁଡେଣ୍ଟ ଜନ୍ ମିଲ୍ଟନ୍ଙ୍କର ସେ ପାରାଡାଇଜ୍ ଲଷ୍ଟ କଥା ପଡ଼ିଥିବ, ସୈତାନର ସେ ବିଖ୍ୟାତ ଉକ୍ତି, ଇଟ୍ ଇଜ୍ ବେଟର୍ ଟୁ ଲିଭ୍ ଇନ୍ ହେଲ୍ ଦ୍ୟାନ୍ ଟୁ ସର୍ଭ ଇନ୍ ହେଭେନ୍। ସ୍ୱର୍ଗର କ୍ରୀତଦାସ ହବା ଅପେକ୍ଷା ନର୍କର ରାଜା ହବାଟା ବହୁତ ଭଲ। ସୂର୍ଯ୍ୟ, ଆଉ ସେଇ କଥାଟାକୁ ମୁଁ ବେଦରକାର ବୋଲି ମାନି ନେଇଛି। ସୂର୍ଯ୍ୟ, ତା ବୋଲି ନିଜ ଆଦର୍ଶକୁ ଜଳାଞ୍ଜଳି ଦେଇ ଆଦର୍ଶ ସେ ମିଛ ଆଦର୍ଶକୁ ଜାବୁଡ଼ି ଧରି ମୁଁ ପାଇଛି କ'ଣ? ଗୋଟେ ଗରିବ ଟ୍ୟାକ୍ସି ଡ୍ରାଇଭର ନେଇତି ବଡ଼ ଲୋକ ପିଲାମାନେ ସ୍କୁଲ କଲେଜ ଛାଡ଼ିବା ପାଇଁ ଯାଏ, ସେମାନଙ୍କ ପିଲାମାନେ ନେଇତି ଭଳି ଭଳି ଡ୍ରେସ୍ ପିନ୍ଧି ଆସନ୍ତି, ଆଇସ୍କ୍ରିମ୍ ଚକୋଲେଟ୍ କେତେ କ'ଣ ଖାଆନ୍ତି। ହେଲେ ମୋ ଝିଅଟା ମୁଠାଏ ପଖାଳ ଭାତ ଫାଳେ ପିଆଜରେ ଭୋକ ମେଣ୍ଟଉଛି, ସେତେବେଳେ ବାପ ଏଇ କ'ଣ ମୋତେ କଷ୍ଟ ହେଉନି? ମୋ ପିତୃତ୍ୱଟା କ'ଣ ଘୁମୁରି ଘୁମୁରି କାନ୍ଦି ଉଠୁଛି? ଏ ସୁମିତ୍ରା, ତମେ ଜାଣିଛ ଏ ଦୁନିଆରେ ସବୁଠାରୁ ବଡ଼ ପାପ କ'ଣ? ଗରିବ ହେଇ ଜନ୍ମ ହବା। ଯେଉଁ ଲୋକଟାର ଅପରାଧକୁ ମୁଣ୍ଡରେ ମୁଣ୍ଡେଇ ମୋତେ ବର୍ଷେ ଜେଲ୍ ହେଇଗଲା, ଆଜି ତା ପାଇଁ ଜମି କିଣାଟା ଏତେ ବଡ଼ ହେଇଗଲା, ଅଛ ମୋ ଝିଅର ଜୀବନଟା ପାଇଁ ବଡ଼ ହେଲାନି। ଟଙ୍କା 2 ଲକ୍ଷ ପାଇଁ ମୁଁ ତା ପାଖରେ କାକୁତି ମିନତି ହେଲି, ହେଲେ ସେ ମୋତେ ଛୋଟ ଲୋକ ଭଳି ବ୍ୟବହାର କଲା, ମୋ ମୁଣ୍ଡକୁ ପିତ ଉଠିଗଲା, ଚଳନ୍ତା ଟ୍ରେନ୍ ସାମ୍ନାକୁ ମୁଁ ତାକୁ ଠେଲି। କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି। ସୂର୍ଯ୍ୟ, ତମେ ମୋତେ ଟିକେ ଆଗରୁ ମିଲ୍ଟନ୍ଙ୍କ ପାରାଡାଇଜ୍ ଡଷ୍ଟ ଶୁଣଉଥିଲ ନା, ମୁଁ କିନ୍ତୁ ତମକୁ ଏବେ ଓଡ଼ିଆ ବର୍ଣ୍ଣବୋଧ ଶୁଣଉଛି। ଯାହା ମୁଁ ଦେଖଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଦେଖୁଛନ୍ତି ପ୍ରତିକ୍ଷଣେ। ଆଉ ତମେ କହୁଛ କଲ କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି, ସେସବୁ କଥା ଦେଖିବ ସୁମିତ୍ରା। ଏ 20 ଲକ୍ଷ ଟଙ୍କା ଆମ ଭାଗ୍ୟକୁ କେମିତି ବଦଳେଇ ଦବ? ଅନ୍ୟର ଭାଗ୍ୟରେ ଭାଗ ବସେଇଲେ ନିଜ ଭାଗ୍ୟଟା ଭୋଗାରି ସାଜେ। ଅନ୍ୟର ତଣ୍ଟି ଚିପି କେହି କେବେ ବଡ଼ ଲୋକ ହେଇପାରେ ନା। ନିଜ ମେହନତର ଶାଗ ପଖାଳ ଯୋଉ ଶାନ୍ତି ଅଛି, ଅନ୍ୟର ତଣ୍ଟି ଚିପି ବଡ଼ ଲୋକର ମାଂସ ପଲରେ ସେ ଶାନ୍ତି ନଥାଏ। ଲେଖା ନିଦ ଭାଙ୍ଗିଗଲା କିରେ ମା? ଏଇ ଦେଖିଲୁ ମୁଁ ତୋ ପାଇଁ କ'ଣ ନେଇକି ଆସିଛି? ତୋ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିଛି ରେ ମା, ଆଉ ଏ ଶାଢ଼ୀଟାକୁ ତ ପିନ୍ଧିଲେ ମୋ ଝିଅ ପୁରା ନାଲି ଟୁକୁ ଟୁକୁ ସାଦ ବୋଳି ଦିଅ। ଆଉ ତୋର ଡେଡ଼ି ବିଅର ପସନ୍ଦ ନା? ଏ ଦେଖିଲ ମୁଁ ତୋ ପାଇଁ ଗୋଟେ ସୁନ୍ଦର ଡେଡ଼ି ବିଅର ନେଇ। ଡେଡ଼ି ବିଅର ମୋ ପାଇଁ ଆଣିଛ? କି ସୁନ୍ଦର ହେଇଛି! ଏସବୁ ତୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି। ଏସବୁ କ'ଣ କହିଲୁ? ଏସବୁକୁ ମୁଁ ଛୁଇଁ ପାରିବିନି। ମୋ ବାପା ମୋ ପାଇଁ ଶାଢ଼ୀ ଡେଡ଼ି ବିଅର ଆଣିଛନ୍ତି, ଅଥଚ ତୁ କହୁଛୁ ଏସବୁକୁ ମୁଁ ଛୁଇଁ ପାରିବିନି। ନା, ମୋ ବାପା ଆଣିଛନ୍ତି ମାନେ ମୁଁ ତାକୁ ନିଶ୍ଚୟ ନେବି। ଦେ ମୋତେ, ଦେ ମୋତେ, ଖାଇବ ପିନ୍ଧିବ ଏକା ମରି ଯାଉଛି। ଏଗୁଡ଼ା ଛୁଇଁଲେ ଆମକୁ ପାପ ଲାଗିବ, ନକ ବାସ କରିବାକୁ ପଡ଼ିବ। ନେଇଯାଅ, ନେଇଯାଅ ତମ ଜିନିଷ, ଗୋଟେ ଖୁନି ଆସାମରେ ଜିନିଷକୁ ମୋ ଝିଅକୁ ଛୁଇଁବାକୁ ଦେବି, ମୋ ଝିଅକୁ ଖାଇବାକୁ ପିନ୍ଧିବାକୁ ଦେଇ ନପାରେ ନଈକି ପୋଖରୀକି ଠେଲି ଦେବି, ନହେଲେ ବିଷ ଦେଇଦେବି। ଗୋଟେ ଖୁନି ଆସାମରେ ଜିନିଷକୁ ମୋ ଝିଅକୁ ଛୁଇଁବାକୁ ଦେବି। ନେଇଯାଅ, ନେଇଯାଅ ତମ ଜିନିଷ। ଖୁନି ଆସାମୀ ତମେ ମୋ ବାପା? ଏ ସୁମିତ୍ରା, ଆରେ ପିଲାଟାରେ କ'ଣ ସବୁ ଆଡ଼ୁ କହି ଯାଉଛ? ଥରେ ଖାଇକି ହଜାର ଥର କହିବି, ମୋ ସ୍ୱାମୀ ଗୋଟେ ଅମଣିଷ, ମୋ ସ୍ୱାମୀ ଗୋଟେ ଖୁନି। ଖାଲି ପିଲାଟା ଘରେ କାହିଁକି, ସାହି ପଡ଼ିଶା ସମସ୍ତଙ୍କ ଘରେ ବୁଲି ବୁଲି କହିବି, ମୋ ସ୍ୱାମୀ ଗୋଟେ ଖୁନି, ମୋ ସ୍ୱାମୀ ଗୋଟେ କୁଳ କଳଙ୍କ। ପାଟି ବନ୍ଦ କରିବୁ ନା ନିଜ ହାତରେ ପାଟିକୁ ବନ୍ଦ କରିଦେବି? ଆଳି ମାଇକିନିଆ, ବେଶୀ ଲଫଡ଼ା ଦେଖଉଛୁ, ମାରିଦେବି, ମାରିଦେବି। ଏମିତି ଗୋଟେ ଖୁନି ଆସାମୀର ସ୍ତ୍ରୀ ହେଇ ବଞ୍ଚି ରହିବା ଅପେକ୍ଷା ସବୁଦିନ ପାଇଁ ମରିବା ବହୁତ ଭଲ। ମାରିଦିଅ ମୋତେ, ମାରିଦିଅ। ବାପା, ତମେ କ'ଣ ସତରେ ମଣିଷ ମାରିଛ? କୁହ ବାପା, ତମେ କ'ଣ ସତରେ ମଣିଷ ମାରିଛ? କୁହ ଝିଅ, ପୁରା କ'ଣ ପଚାରୁଛି? ଏମିତି ଚୁପଚାପ ଛିଡ଼ା ହେଲ କାହିଁକି? କ'ଣ ଏତେବେଳକୁ ମର୍ଦ୍ଦ ପୁଣିଆ କରି ଉଭେଇ ଗଲା? ଏ ଲେଖା, ଚାଲ ଆମେ ଏବେ ଘର ଛାଡ଼ି ଚାଲିଯିବା, ଆଉ ଗଲାବେଳେ ଥାନାରେ ସବୁ ସତ କଥା କହିଦେଇଯିବା। ବାପା,
ତମେ ପରା ଆଦର୍ଶବାଦୀ ମଣିଷଟିଏ, ତମ ପାଖରେ ପରା ତମ ସ୍ୱାଭିମାନ ବଡ଼। ଆଜି କ'ଣ ସେଇ ଆଦର୍ଶ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ତମେ ମଣିଷ ମାରିଛ ବାପା? କୁହ ବାପା, ତମେ କ'ଣ ସତରେ ମଣିଷ ମାରିଛ? କୁହ ବାପା, ତମକୁ ତମ ଝିଅ ନିଆ। ହଁ, ମୁଁ ମଣିଷ ମାରିଛି। ଆରେ ଯାହା କରିଛି କେବଳ ତମରି ମାନଙ୍କ ପାଇଁ କରିଛି। ତମମାନେ କେମିତି ଭଲରେ ରହିବ, ଖୁସିରେ ରହିବ, ସେଇଥିପାଇଁ ତମେ ଏତେ ବଡ଼ କାମ କରିଛି। ବାପା, ଦିନେ ଦଶରତ୍ନାକରକୁ ନାରଦ ପଚାରିଲେ, ହେ ରତ୍ନାକର, ତୁ ଏତେ ସବୁ ପାପ କାହା ପାଇଁ କରୁଛୁ? ତୋ ପାପର ଭାଗ କିଏ ନବ? ଯା ପଚାରିଆ ତୋ ସ୍ତ୍ରୀ ଆଉ ପିଲାକୁ। ରତ୍ନାକର ଦୌଡ଼ି ଦୌଡ଼ି ଯାଇଥିଲେ ନିଜ ସ୍ତ୍ରୀ ପାଖକୁ, ପିଲାଙ୍କ ପାଖକୁ। ପଚାରିଥିଲେ, ତମେମାନେ ସବୁ ମୋ ପାପର ଭାଗ ନବ? ସ୍ତ୍ରୀ ପିଲା ସମସ୍ତେ ସେ ଏକା କଥା କହିଥିଲେ, ତମ ପାପ ତମ ପାଖରେ, ତମ କର୍ମର ଫଳ ତମେ ହିଁ ଭୋଗିବ। ଆଉ ସେଇଦିନ ଦଶରତ୍ନାକର ମରାମରା ଚୁପି ବାଲ୍ମୀକି ହେଇଗଲେ। ତମେ ସତରେ ଯଦି ସେମିତି କିଛି ଭୁଲ କରିଥାଅ ବାପା, ତାହେଲେ ଯାଅ ପୋଲିସ ପାଖରେ ସରେଣ୍ଡର କର, ନିଜ ପାପର ପ୍ରାୟଶ୍ଚିତ କର ବାପା, ନିଜ ପାପର ପ୍ରାୟଶ୍ଚିତ କର। ମୁଁ କିଛି ପାପ କରିନି କି ପ୍ରାୟଶ୍ଚିତ କରିନି, ବର ଆଜିଠୁ ସୁରିଆ ଡ୍ରାଇଭର ତା ଜୀବନର ଜୁଆ ଖେଳ ଆରମ୍ଭ କଲା। ଦାନ ପରେ ଦାନ ଗଡ଼ିବ, ଆଉ ସବୁ ଦାନରେ ସେ ଜିତିବ। ରୁହ ବାପା, ମୁଁ ଶାଢ଼ୀ ପିନ୍ଧିବାକୁ ଭଲ ପାଏ ବୋଲି ତମେ ମୋ ପାଇଁ ନୂଆ ଶାଢ଼ୀ ଆଣିଥିଲ ନା? ନେଇଯାଅ ବାପା, ଏ ଶାଢ଼ୀ ମୋ ଦରକାର ନାହିଁ, ନେଇଯାଅ। ତମେ ନାଇଁ ମା, ତୁ ସେମିତି କହ ନା। ଆରେ ମୁଁ ମାନୁଛି ମୁଁ ଭୁଲ କରିଛି, ପାପ କରିଛି ମୁଁ, ତୁ ମୋତେ ଗାଳି ଦେ, ଅଭିଶାପ ଦେ ମା, ହେଲେ ତୁ ଶାଢ଼ୀ କ'ଣ ରଖ ମା। ରଖିବି ବାପା, ଏ ଶାଢ଼ୀ ମୁଁ ସେଇଦିନ ରଖିବି ଯେଉଁଦିନ ତମେ ତମ ଦୋଷ ସ୍ୱୀକାର କରି ପୋଲିସ ପାଖରେ ସରେଣ୍ଡର କରିବ। ଆଉ ତା ଯଦି ନ କର, ଏ ଶାଢ଼ୀ ତମେ ସେଇଦିନ ନେଇକି ଆସିବ ବାପା, ଯେଉଁଦିନ ଶୁଣିବ ତମ ଝିଅଟା ମରିଯାଇଛି। ତାରି ସବୁ ଉପରେ ଶାଢ଼ୀଟା ଗୁଡ଼େଇ ଦେଇ କହିବ, ନେଲୁ ଝିଅ, ଏଇଟା ତ ବାପାର ତ ଜନ୍ମଦିନର ଉପହାର। ଆଜି ତମେ ଖାଲି ତମ ସ୍ତ୍ରୀ ତମ ଝିଅକୁ ମାରିଦେଇନ ବାପା, ତମେ ତମ ନୀତି ଆଦର୍ଶର ତଣ୍ଟି ଚିପି ହତ୍ୟା କରିଛ, ତମେ ତମ ବଂଶରେ କଳଙ୍କ ଲଗେଇ ଦେଇଛ। ଆଉ ମୋ ପାଇଁ ତମେ ପାଲଟି ଯାଇଛ ଗୋଟେ ଅଚିହ୍ନା ମଣିଷ। ମୋ ଛାତିରେ ପାଦ ଦେଇ ଶିଖିଲୁ ତୁ ଚାଲି, ସେଇ ପାଦ ନ ଜାଣିଲୁ କେବେ ବାଟ ଭୁଲି। ଗଛ ପତର ଝଡ଼ି ପଡ଼ିବ, ମମତା ବନ୍ଧନ ଆମ ସେମିତି ଥିବ। ଆରେ ଘଟଣାଟା କ'ଣ ହେଇଛି କହୁନୁ କାହିଁକି? ଆଉ ଦିନ କେଇଟା ପରେ ମୋ ବ୍ୟାଙ୍କିଂ ଏକ୍ଜାମ୍, ମୁଁ ଦିଲ୍ଲୀ ଯିବା ମାସଟା ହେଇନି, କ'ଣ ଏମିତି ଅର୍ଜେଣ୍ଟ ଦରକାର ବୋଲା ମୋତେ ଡକା ହେଲା ଶୁଣେ।
ପ୍ରେମ ସାଙ୍ଗ ଷ୍ଟେସନ ପାଖରେ ଯେ ମୁହଁରେ ତାଲା ପକେଇ ବସିଛୁ ଓ କିଛି ପାଟି ଫିଟୁନୁ କ'ଣ ହେଇଛି କ'ଣ ଓ ଟିକେ ଚୁପି ଠିଆ ହ ତୁ କାମ କର ତୁ ଏଇଠି ଥା ମୁଁ ଟିକେ ଘର ଭିତରେ ଅଛି ଏଇଠି ଥିବୁ ତୁ ଏଇଠି ଥିବୁ କ'ଣ ଏମିତି ଅର୍ଜେଣ୍ଟ ଦରକାର ପଡ଼ିଲା ମୋତେ ଡକା ହେଲା ଶୁଣେ ହଁ ଏଇଟା ନିଶ୍ଚୟ ଡାଟ କର ଗୋଟେ ସୁପର ପ୍ଲାନ୍ ଗୋଟେ ନୂଆ ଗାଡ଼ି କିଣିଥିବେ ସରପ୍ରାଇଜ୍ ଦେବା ପାଇଁ ମୋତେ ଡାକି ଆଣିଛନ୍ତି ନାଇଁ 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 ଗତ ମାସ ତ ଗାଡ଼ି କିଣା ହେଇଥିଲା ତାହେଲେ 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 ହଁ ଡାଡି ନିଶ୍ଚୟ ମମିଙ୍କ ପାଇଁ ଗୋଟେ ଡାଇମଣ୍ଡ ନେକଲେସ୍ କିଣିଛନ୍ତି ସବୁଥର ପରି ଡାଡି ମମିକୁ ନିଜ ହାତରେ ସଜେଇ ନେକଲେସ୍ ପିନ୍ଧେଇ ମୋ ଆଗରେ ଠିଆ କରି କହିବେ ଏ ମହିତ ଦେଖିଲୁ ଦେଖିଲୁ ତୋ ମମିକୁ ନେକଲେସ୍ଟା କେମିତି ମାନୁଛି ଆଜି ଡାଡିଙ୍କ ସହିତ ଗୋଟେ ରୀତିମତ ଝଗଡ଼ା ହେବ ଆରେ ମୋ ଏକ୍ଜାମ୍ ଆଗ ନା ତମ ସରପ୍ରାଇଜ୍ ଆଗ ମୋହିତ ଥାଉ ଥାଉ ତମର ସେ ଅଭିନୟ ତମେ କିଏ କହୁଥିଲା ମୋ ପରି ଗୋଟେ କୁଳନନ୍ଦନ ଜନ୍ମ କରିବା ପାଇଁ ଯଦି ଜନ୍ମ କଲ ପାଠ ପଢ଼ୁଥିଲ କାହିଁକି ଅପାଠ କରି ପଣତରେ ବାନ୍ଧି ରଖିଥାନ୍ତ ପନ୍ଦର ଦିନ ବାହାରକୁ ଯାଇକି ନାହିଁ କିଛି ନା କିଛି ବାହାନା କରି ଡାକି ଆଣିବ ତମମାନଙ୍କର ସବୁ ଟେକ୍ନିକ୍ ମୋତେ ଜଣା ଅଛି ହେ ମୋହିତ ଆଉ ତୁ ଏମିତି ସବୁ କ'ଣ କହିଛୁ ଆଉ କେମିତି କହିଥାନ୍ତି ତୁ କହୁନୁ ମମି ମମି ମୁଁ କ'ଣ ଦେଖୁଛି ହାତରେ ଶଙ୍ଖା ନାହିଁ ମଥାରେ ସିନ୍ଦୁର ନାହିଁ ଦେହରେ ଗୋଟେ ଧଳା ଶାଢ଼ୀ ନାହିଁ ମମି ମୁଁ ଏସବୁ ଦେଖିପାରିବିନି ଦେଖିପାରିବିନି ମମି ଦେଖିପାରିବୁନି ବୋଲି ମୁହଁ ଢାକିଦେଲେ ତୋ ମମିର ଏ ରୂପଟା କ'ଣ ବଦଳିଯିବ ତା ଭାଗ୍ୟ ଆକାଶରେ ଘଟି ଆସିଥିବା କଳା ବାଦଲଟା ସେ କ'ଣ ଅପସରି ଯିବ ମମି କୁଆଡ଼େ ଗଲେ ମୋ ଡାଡି କ'ଣ ହେଲା ମୋ ଡାଡ କର ପୁରୀର ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ ମଉସା ମୋ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ ତୁ ମିଛ କହୁଛୁ ତୁ ମିଛ କହୁଛୁ ମୋ ଡାଡି କେବେ ମୋତେ ଏକା କରି ଯାଇପାରିବେନି ଏ ମେ ଥରଟେ କହିଦେ ତୋରଟା କହିଦେ ଟିକେ ପୂର୍ବରୁ ଯାହା କହିଗଲୁ ସବୁ ମିଛ କହିଗଲୁ ହେ ବହି ଆରେ ମଉସା କୁଡ଼େ ଏକା ତୋ ଡାଡି ମୋର କ'ଣ କେହି ନୁହଁ ମାଉସୀ କୁଡ଼େ ଏକା ତୋ ମୋର କ'ଣ କେହି ନୁହଁ ଆରେ ପୁଅ ହେଇ ବାପନାରେ ଏତେ ବଡ଼ ମିଛ କଥା କହିବି କେମିତି ମାର ଏ ବିଧବା ବେଶକୁ ଦେଖି କୋଉ ପୁଅର ଛାତିଟା ଫାଟି ନଯିବ ଆରେ କାହାର ଫାଟି ନଯିବ କୋଉଠି ଅଛି ମୋ ଡାଡିଙ୍କ ଶବ ତୁ ଥରଟେ ମୋତେ ତାଙ୍କ ପାଖକୁ ନେଇଚାଲ ମୁଁ ପଚାରିବି କି ଦୋଷ ମୁଁ ତାଙ୍କ ପାଖରେ କରିଥିଲି ନେଇ ଚାଲ ମେହେର ନେଇ ଚାଲ ମୋତେ ଶ୍ରାଦ୍ଧ ଶାନ୍ତି ପାଇଁ ସବୁ ସାମଗ୍ରୀ ନେଇ ଆସିଛି ବିଶାଖା ଦେବୀ ରାତି ପାଇଲେ ପୁରା ଶ୍ରାଦ୍ଧ ବ୍ରାହ୍ମଣ ଭୋଜନ ପାଇଁ 50 ବ୍ରାହ୍ମଣ ମଧ୍ୟ ଠିକ କରିଦେଇଛି ତାମାନେ ହଁ ମୋହିତ ମଉସା ମରିବା ଆଜିକୁ 10 ହବ ଅନେକ ଚେଷ୍ଟା କରିବି ତୋ ସହିତ ଆମେ କଣ୍ଟାକ୍ଟ କରିପାରିଲୁନି ରେ ସେ ହେଉଛନ୍ତି ମଉସାଙ୍କର ସାଙ୍ଗ ସବୁ ଦହ ପାଖରୁ ଶ୍ରାଦ୍ଧର ଆୟୋଜନ ପର୍ଯ୍ୟନ୍ତ ସବୁ ସେ ହିଁ କରିଛନ୍ତି ଇଏ କ'ଣ ମୋହିତ ହଁ ମଉସା ମୋହିତ ପୁଅ ଆରେ ତୋ ବାପାଟା ଏତେ ବଡ଼ ହତଭଙ୍ଗାଟା ଯେ ତୋ ଭଳି ପୁଅକୁ ସେ ପର କରି ଚାଲିଗଲା ନାଇଁ ଅଙ୍କଲ ମୋ ଡାଡି ହତଭଙ୍ଗା ନୁହନ୍ତି ହତଭଙ୍ଗା ହଉଛି ମୁଁ ତାଙ୍କ ଶବ କୋକରେ କାନ୍ଧ ଦେଇପାରିଲିନି ତାଙ୍କ ଜୁଇରେ ଟିକେ ନିଆଁ ଦେଇପାରିଲିନି ଡାଡି ତମେ ପୁରା ସବୁବେଳେ ମୋତେ କହୁଥିଲ ମୁଁ ତମ ବଂଶର କୁଳନନ୍ଦନ ନାଇଁ ଡାଡି ମୁଁ ତମ ବଂଶର କୁଳନନ୍ଦନ ନୁହଁ ବରଂ ମୁଁ ତମ ବଂଶର କୁଳ କଳଙ୍କ ହେ ବହି ତୁ ଏମିତି ହେଲେ କ'ଣ ଚଳିବ ବାପାଙ୍କ ଶ୍ରାଦ୍ଧ କାମ ପରା ସରିନି ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବନବାସ ଚାଲିଗଲେ ପୁତ୍ର ସୁଖରେ ହାରାମ ହାରାମ କହି ରାଜା ଦଶରଥ ପ୍ରାଣ ଛାଡ଼ିଲେ ଭରତଙ୍କ ମୁହଁରୁ ଦଶରଥଙ୍କ ମୃତ୍ୟୁ ଖବର ଶୁଣି ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀରେ ବାପାଙ୍କ ଶ୍ରାଦ୍ଧ ବାଢ଼ିଲେ ଦଶରଥ ସିନା ଋଷି ଅଭିଶାପରେ ହାରାମ ହାରାମ କହି ପୁତ୍ର ସୁଖରେ ପ୍ରାଣ ଛାଡ଼ିଲେ ରାମଚନ୍ଦ୍ର ତାଙ୍କର କ'ଣ ଦୋଷ ଥିଲା ସେ କାହିଁକି ବାପାଙ୍କ ଶବକୁ କିରେ କାନ୍ଧ ଦେଇପାରିଲେନି ବାପାଙ୍କ ଜୁଇରେ ନିଆଁ ଦେଇପାରିଲେନି ସେ ପୁରା ପ୍ରଭୁ ରାମଚନ୍ଦ୍ର ବାପାଙ୍କ ଶବକୁ କାନ୍ଧରେ ଉଠେଇ ନିଜ ନାଁ ରାମ ନାମ ସତେ କହିପାରିବେନି ବୋଲି ସେ କ'ଣ ଏମିତି ଲୀଳା ରଚନା କଲେ ଏ ମମି ମୁଁ ପୁରା ସବୁବେଳେ କହେ ମୋ ଡାଡି ମମିଙ୍କ ଯୋଡ଼ି 1 ଯୋଡ଼ି ଆଜି ସେ 1 ଯୋଡ଼ିଟା ଭାଙ୍ଗିଗଲା କାହିଁକି ମମି କାହିଁକି ଭାଙ୍ଗିଗଲା ମୋହିତ ମଉସା ପୁରା ଅଫେରା ରାଇଜକୁ ଚାଲିଯାଇଛନ୍ତି ଯୋଉ ରାଇଜର ମଣିଷ ଏକା ଆସେ ଆଉ ଏକା ଏକା ଚାଲିଯାଏ ଠିକ୍ କହିଛୁ ମେହି ଏକା ଆସେ ଏକା ଚାଲିଯାଏ ପକାଇ ଆସିବେ ମଶାଣି ଭୂଇଁରେ ଦୁଆରେ ଦେବେ ଗୋବର ମଲା ମଲା ବୋଲି ଦିଖଡ଼ି କାନ୍ଦିବେ କେହି ନଯିବେ ସଙ୍ଗର ଆସିବାର ବେଳେ ଏକାରେ କୁମର ଯିବା ବେଳେ ଯିବୁ ଏକା ମଲେ ତୋର ସଙ୍ଗେ କେହି ତ ନଯିବେ ଧର୍ମ ଥିଲେ ହବ ସଖାରେ କୁମର ଧର୍ମ ଥିଲେ ହବ ସଖା
মাটি দেহরে জীবন দিয়ে হাত ধরি সে বাট দেখায়ে জীবন রে বাপা ঋণ কিয়ে শুঝিব মো বাপা পরি মো বাপা পরি মো বাপা পরি কিয়ে সে হব সিজি ফিসিজি ড্যাট ফ্যাট নো নেভার হল্যান্ড ফল্যান্ড টু অ্যান ম্যান দি ফিমেল দ্যাট ইজ কট ইট ট্রিটেড বোগাস অন দি উইশলেস হি ইন দি চা অপেক্ষা করি রহিতা আই এম দিস ইজ দি পেপার পড়ু আছি বাবু কোন পেপার ওলোটা পড়ছন্তি বাবু পেপার ওলোটা উল্টা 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 দ্যাট বাবুলা ভাই তু তু কোন বাবুঙ্কো কোট পিন্ধিছু তত কোন ধর্ম ছাড়লানি কি রে বে ধর্ম কাই ছাড়িব সফারে বসি ইংলিশ পেপার পড়ি কোটটা ন পিন্ধলে রঙ্গি মো স্টাইলি রহিব মো স্টাইলি রহিব তা বলি তো বাবুঙ্কো কোট পিন্ধিবু বে বোবালি কাই ছাড়ছু কোট কোন মো মন হলে মু শাড়ি বি পিন্ধি পারে হ্যাঁ সফা করিয়া কো লন্ড্রি লউথিলি মো মন হলা মু টিয়ে গলাই পকেলি আ তু কোন মো পরে চার্জ করছু বে রঙ্গি কোন মু তো সিনিয়র অফিসার অফিসার না না সিনিয়র অফিসার না সিনিয়র সার্ভেন্ট মিস্টার বাবুলা দাস এম এ বি এফ এম এ বি এফ মানে কোন মো যোগ্যতা তো পাঠ পড়া মোর ষষ্ঠ ষষ্ঠ সলা ষষ্ঠ রু নষ্ট জমা নষ্ট হইনি মো পাঠ পড়া এম এ বি এফ ম্যাট্রিক আপনার বাই চান্স ফেল মিস্টার বাবুলা দাস এম এ বি এফ এ বাবুলা ভাই তু কানে গালুয়া টাকি রে ম্যাট্রিক ফেল হই কি ইংরেজি পেপার নে কি বসি আইছু নাই বে রঙ্গি তু ভাবুছ ইংলিশ পেপার মতে পড়ি আসে নে পড়ি আসে দিস ইজ কম হিয়ার দিস ইজ কম হিয়ার এ কোন কইছু বা দিস ইজ কম হিয়ার মানে কিছু বুঝিব নু নাই দিস ইজ কম হিয়ার মানে সেটি কি যা হো ইন দিস গোইং হ্যান্ড পেপার এ সেইটা বুনি কোন হাতরে পেপার উঠা আই এম গোইং হে থারে কইলি মই ইংলিশ বুঝি পারনি আই এম গোইং মানে তু মো পাখকু আ পেপার দে এই কোন এঠি যা তলে বস তলে বস বস ইয়ে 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 কোন লেখা আছে এ মো কান্তি কইবি ষষ্ঠ পাঠ পড়ছু টি ইংলিশ মাস্টার কে থিলা নরি পণ্ডা নরি পণ্ডা থিলা ইংলিশ মাস্টার তা গাঁর কে মাস্টার থিলে লাঞ্চ দেই কি চাকরি করছি লাঞ্চ ভিতর বসিয়া এড়িকা বস বুঝি আইয়াড়ে অক্ষর লক্ষ্য কর মু পড়ি যাউছি হেলা অক্ষর কোটি কইলু দে সলা সেটা অক্ষর নুহে রে সেটা চিত্র চিহ্ন চিত্র তলুক লক্ষ্য কর মু পড়ি যাউছি হেলা ইন দিস গোয়িং দ্যাট ইজ করেক্ট টিটর দি বগর্স ওন দি ইউজলেস হল্যান্ড ফল্যান্ড ফিমেল ইন দিস হাউস সর্ভেন্ট র্যাপ ইহা মানে কোন কইল শোনা বাড়ি ফাড় নাই পিটিক তো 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 কবর ভাঙি দেবি ইয়া মানে বুঝবার নো নাই বুঝবার নো ভাই ইহা মানে হলা ঘরর চাকরানি কি মালিকর শোনা দুষ্কর্ম মানে ইয়ে র‍্যাপ করছি তারপরে ইংলিশ হিন্দি কিয়া কিয়া দ্যাট ইজ বুদা বুদা ওড়িয়া হেলা কিয়া বুদা ওহ হিন্দি কিয়া দ্যাট ইজ বুদা ইন দিস সেট মর্ডার এ সেট মানে কোন সলা সেট মানে ইংলিশ বুঝি পারনু নাই সলা তত কোন কি পাট কোন তু স্কুল যাওতল না খালি ভুল থুল ভাই হ্যাঁ পাট তু কই দিলি যাওতু সপ্তাহে স্কুল কো মু রব্বার পর স্কুল কো যায় রববারে যাও না মু রববার পর্যন্ত যায় স্কুল বন্ধ থিলে বি মু বারান্ডার বুলি কি আসে চিনছু ইন দিস সেট মানে ঘরর চাকরানি কি মালিকর শলা রঙ্গি কোন দুষ্কর্ম করি কি আমু দাবলু কো ফেঙ্কি দেইছে তারপর ইংলিশ খেলে বিষয় পড়িয়া নাই নাই মো কিছু শুনিবি নি রে রে খেল কথা টিকে শুনি রে খেল খেল তুই সাধার মই তোর চাললি নেলি চাতু তেন্দুল চা ছে পিও
ତା ଷ୍ଟାଣ୍ଡାର୍ଡ ହେଲାନି ଚା ପିଇବା ପାଇଁ ଆସିଗଲା ଚା ମୁଁ ପିଇ ଆସିଗଲା ଘର ଭଙ୍ଗା ଟାଉଟର ସଳା ବାବୁ ବାବୁଲା କିଛି କହିଲୁ ନାଇଁ ଆଜ୍ଞା ମୁଁ ଆପଣଙ୍କୁ କହିବି ଆପଣ ତ ବୁଢ଼ା ବୁକ ଶଳା ଶଳା ବାବୁ ଆପଣ ଗାନ୍ଧୀଠୁ ପରେ ଗୋପବନ୍ଧୁଠୁ ମହାନ ଏମିତି ଜାଣିଲୁ ଏଇ ଜୁହାର ଶଳା ବାବୁ ତୁ ତ କାମ କରିବୁ ଯା ରଙ୍ଗୀ ସହିତ ମୋର ପର୍ସନାଲ କଥା ଅଛି ରଙ୍ଗୀ ମୁଁ ଚାଲି ସେଟା କାମ କରିବି ଯା ମୋର ସେଟା କାମ ଅଛି ମୋର ତ ଘର ସବୁ ଦାୟିତ୍ୱ ରଙ୍ଗୀ ଇଂଲିଶ ପେପର କଥା ଲକ୍ଷ୍ୟ ରଖିଥିବ ଘରର ଚାକଣାରେ ମାଲିକର ଶଳା କି ଆବୁ ତମର ସେଠ ମର୍ଡର ଜୁହାର ତୁ ଯା ଶଳା ବାବୁ ତୁ ଯା ରଙ୍ଗୀ କଣ ମୋ ରଙ୍ଗବତୀ କଣ ହେଲା କହୁନ ମୋ ରଙ୍ଗବତୀ ବେ ତୋ ଚା ଏତେ ମିଠା ଭାଇ ତୋ ଚାରେ କୁକୁର ମୁଁ ତ ମିଶେଇବି ରହ ଗାଈ କ୍ଷୀରରେ କରିଛି ପରା ହବନି ଚା ଯଦି ଏତେ ମିଠା ତ ଦୁଧ କେତେ ମିଠା ହେଇନଥିବ ଖାଣ୍ଟି କ୍ଷୀରରେ କରିଛି ଦେଖିଲୁ ତୋ ପାଇଁ କଣ ଆଣିଛି କଣ ଆଣିଛ ପାଖକୁ ଆସିଲେ ଯେ ନା ଦେଖିବୁ ତୁ ଦେଖ କଣ ଆଣିଛି ଶାଢ଼ୀ ଆହୁରି ଅଛି ପୁରା ସଜେଇକି ଆଣିଛି ଆଉ ବଡ଼ରୁ ସାନ କ୍ରମରେ ତଳୁ ତଳୁ ଉପର କ୍ରମରେ ଭିତରୁ ବାହାର କ୍ରମରେ ଏ ଜିନିଷ ସବୁ ପାଇଲ କୋଉଠୁ ବେ ତୁ ଯାଇନ ଏଠି କ'ଣ କରୁଥିଲୁ ବେ ମୁଁ ଜିନିଷ ଦେଖୁଥିଲି କ'ଣ ଦେଖୁଥିଲୁ ତଳୁ ଉପର କ୍ରମରେ ଭିତରୁ ବାହାର କ୍ରମରେ ରଙ୍ଗୀ ଚାଲ ସିଆଡ଼େ କାମ କରିବା ଏଠି କାମ କଲେ ଦୁଷ୍କର୍ମର ଶିକାର ହବୁ ତୁ କହିଦେଲେ ଚାଲିଯିବ ସେ ଜୀବନେ ହାତ ଝାଡ଼ ହାତ ଝାଡ଼ ମୋର ଏପର୍ଯ୍ୟନ୍ତ ଦବା ନବା ସରି ନାହିଁ ଅଛି ହଁ ଦେଖ କଣ ଆଣିଛି କଣ ଆଣିଛ ମୋବାଇଲ ସିମ୍ ପଡିଛି ନା ଖାଲି ଜିଓ ପଶିବା ବାହାରିବ ଅନଲିମିଟେଡ କଣ ପଶିବ କଣ ବାହାରିବ କଲ ପଶିବା ମାନେ ଇନକମିଂ ଯେତେ ପଛୁଛି ପଛୁକି ଯାଏ ନାହିଁ ଆଉଟ ଗୋଇଙ୍ଗ ମାନେ ବାହାରିକି ପଳେଇବା ତାର ପଳେଇବୁ କେତେ ଯାଉଛି କିଛି ଅସୁବିଧା ହବାରୁ ନା ସେ ମେସିନ୍ ଆଉ ରହିବ ଫାଟି ଯାଉ ହଉ ଫାଟିଗଲେ ମୁଁ ଆଉ ଆଣିକି ଦେବି ନାହିଁ ତୋର ଯେତେବେଳେ ଇଚ୍ଛା ହବ କଲ୍ କରିବୁ ତାପରେ ଆମେ ବସିବା ରଙ୍ଗି ଏ ଜନ୍ତୁ ମୋଟେ ଭଲ ନୁହଁ ଭାଇ କେତେ ଘର ଭାଙ୍ଗିଛି ହଁ କେତେ ପ୍ରେମର ଷଣ୍ଡା ଭର୍ତ୍ତି କରୁଛି ମିଛ କହୁଛି ଯାହାକୁ ଏ ମୋବାଇଲ ଦେଇଛି ସେ ଘିରି ଘିରି ଏଇଆ ବୁଲିଛି ତୁ କେତେ ଛୁଟି ଭାଲୁ ନାଳ ଧରି ମାନେ ଘିରି ଘିରି ଏଇଆ ବୁଲିବୁ ବାବୁଲା ବାବୁଲା ଭାଇ ନାହିଁ ଆରେ ବାବୁଲା ବାବୁ ଦେଖିବା ଶୁଣୁ ଆମ ଘରକୁ ଭଲ ଜିନିଷ ଆସିଛି ବଡ଼ରୁ ସାନ କ୍ରମରେ ତଳୁ ଉପର କ୍ରମରେ ପଶୁ ନେଇ ରଙ୍ଗେଲ କଣ ଆଇଁଷ ବାସନା ଆସୁଛି ଏଇ ମଟନ ରନ୍ଧା ହେଇଛି ତ ସେୟା ବାସନା ହଉ ତୁ ତ ଶାଗ ଭାଜିଲେ ମତେ ପନିର ଭଳିଆ ଦେଖାଯାଏ ତୁ ମୋ ଆଗରେ ବସିବୁ ସେ ଆଉ କାମ କରିବ ନା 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 ତାର କାମ ମୁଁ ଥିବା ଯାଏ ତାର ଛୁଟି ତୋର ଓଭର ଡ୍ୟୁଟି ହଉ ହଉ ତୁ କାମ କରିବୁ ସେ କରିବ ନାହିଁ ତୁ ମୋ ଆଗରେ ବସିବୁ ତେତେ ଦେଖି ମୁଁ ଖାଇବି ତୁ ବୁଝିପାରିବୁନି ଆଲ ଡେରି କରିବୁ ନାହିଁ ଶୀଘ୍ର ଆସେ ରଙ୍ଗୀ ଯା ଡାକି ଗଲାଣି ଜଗିଥିବୁ ଇଏ ନାକର ଶୁକା ଗନ୍ଧ ବାଛି ପୁରା ଚଳୁ କରିବ ହେ ସେ କଣ ସବୁ ଖାଇଯିବ କି ଟିକେ ଅଧେ ଖାଇବ ନା ଆଉ ବୟସ ହେଲାଣି ଆଇଁଷ କଣ ତାଙ୍କୁ ସୁଟ୍ କରିବ ରଙ୍ଗୀ କଣ ଇଂଲିଶ ପେପର କଥା ଲକ୍ଷ୍ୟ ରଖିଥିବୁ ଘରର ଚାକରାଣୀ ମାଲିକର ଶଳା କି ଆବୁ ତାମଳେ ସଟ୍ ମର୍ଡର ମର୍ଡର କିରେ ବାବୁଲା ବେଳ ଆସି ନଅଟା ବାଜିଲାଣି ତୁ କଣ ଏଚାଏ ଟଫି ଟୋକୋ ମିତାଲି ଏମାନଙ୍କୁ ଖାଇବାକୁ ଦେଇନୁ
ଘରେ ପଶୁ ପଶୁ ସେମାନେ ମୋ ପାଖ ଛାଡ଼ୁନାହାନ୍ତି। ବାବୁ ଆପଣ କୁକୁର ନା ଟମି, ବିରାଡ଼ି ନା ଟୁକୁ, ନେଳ ନା ମିତାଲି, ଶୁଆସାରି ନା ମିଟୁ ମିଟୁ ନା କ'ଣ ହେଲା? ଆମ ଘରକୁ ଆଉ ଦୁଇ ଚାରିଟା ଜନ୍ତୁ ଆଣନ୍ତୁ। କେଉଁଟା? ଗୋଟେ ବାଘ ଆଣିବେ, ବାଘ ଆଉ ଗୋଟେ ଅଜଗର ସାପ ଆଣିବେ, ଆଉ ଗୋଟେ କିମ୍ବୁର ଆଣିବେ। ଆମ ଘରୁ କ'ଣ ବାବୁ ଆପଣ ଚିଡ଼ିଆଖାନା କରିଦେବେ? ଦେଖ ବାବୁଲା, ମୁଁ ଗାଁ ସ୍କୁଲରେ ଏଇଟାର ଶିକ୍ଷକ, 30 ବର୍ଷର ଶିକ୍ଷକତା ଭିତରେ ଏ ବିଜ୍ଞାନ ବିଷୟକୁ ମୁଁ ଏତେ ଭଲ ପାଇ ବସିଲି ଯେ ପ୍ରକୃତି ପରିବେଶ ଆଉ ଏ ଜୀବଜନ୍ତୁଙ୍କ ମାୟାରୁ ମୁଁ ବାହାରି ପାରୁନି। ତା ଛଡ଼ା ଏଇମାନଙ୍କ ପାଇଁ ତ ଆମ ପରିବେଶ ବଞ୍ଚିଛି। ଆଜି ହଁ ଏଇ ଜନସଂଖ୍ୟା ବଢ଼ି ଚାଲିଛି, ମଣିଷର ଚାହିଦା ମେଣ୍ଟେଇବାକୁ ଯାଇ ଜଙ୍ଗଲ ସବୁ କଟା ହେଉଛି, ମଣିଷ ସ୍ୱାର୍ଥରେ କେତେ ନିରୀହ ଜୀବଜନ୍ତୁ ବଳି ପଡ଼ୁଛନ୍ତି। ଆମେ ଯଦି ସେମାନଙ୍କ କଥା ନ ଭାବିବା ତାହେଲେ ଭାବିବ କିଏ? ଆରେ ପ୍ରକୃତି ବଞ୍ଚିଲେ ପରା ଆମେ ବଞ୍ଚିବା ବାବୁ। ସେଇଥିପାଇଁ ଆପଣ ଦିଦି ଥର ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍ତି। ଆରେ ନାଇଁ ରେ, ପୁରସ୍କାର ପାଇବାଟା ବଡ଼ କଥା ନୁହଁ, ସବୁଠାରୁ ବଡ଼ କଥା ହେଉଛି ନିଜ ଭିତରେ କାମ କରିବାର ଉତ୍ସାହ ତିଆରି କରିବା। ହଉ ହଉ ଛାଡ଼ ସେ କଥା, ତୁ ଯା ପିଲାମାନଙ୍କୁ ଖାଇବାକୁ ଦେବୁ। ସାଙ୍ଗେ ସାଙ୍ଗେ ତମି ଟୁକୁ ବାବୁଲା ମିତାଲି ବେବ କୋର୍ଟ ସଭା ହେଇଛି। ଆଜ୍ଞା ବେ କୋର୍ଟ ସଭା ହେଇଛି ନାହିଁ? ଆରେ କୋର୍ଟ ପରେ ସଭା ହବ ବାପା, ସେ ଆଗ ମୋ ପିଲାମାନଙ୍କୁ ଖାଇବାକୁ ଦବ। ନାଇଁ ବାପା ଆଗ ମୋ କୋର୍ଟ ସଭା। ନାଇଁ ନାଇଁ ନାଇଁ, ଆଗ ପିଲାମାନେ ଖାଇବେ। ନାଇଁ ବାପା ଆଗ ମୋ କୋର୍ଟ ସଭା। କି ଆଶ୍ଚର୍ଯ୍ୟ ପିଲା, ଥରେ ପରେ କହିଲେ ଆଗ ମୋ ପିଲାମାନେ ଖାଇବେ। ନାଇଁ ଆଗ ମୋ କୋର୍ଟ ସଭା ହବ। କିଛି କିଛି ହେଇପାରିବ ନାହିଁ, ସବୁ କାମ ବନ୍ଦ। କ'ଣ ବନ୍ଦ କହି ବସିବୁ? ଏ ବସିଲୁ କ'ଣ ବା ବସିବା? କାଇଁ ବସିବି? ଏ କାମ କେମିତି ବସିବି? ବସିବି ନାହିଁ, କ'ଣ କାମ କରି କରି ମରିବି? ମାନେ ବଡ଼ାଙ୍କର ଏକା ଯଦି ତାଙ୍କ ଚିଡ଼ିଆଖାନା ଜନ୍ତୁକୁ ଖାଦ୍ୟ ଦେବି। ଆଚ୍ଛା ତମ ପ୍ୟାଣ୍ଟ ସାର୍ଟ ତାଙ୍କ ଲାଗିଲେ ଚଳିବ ନାହିଁ, ତ ସଫା କରିକି ଫିଟ୍ଫାଟ୍ କରି ଆଇରନ୍ କରି ରଖିବି। ସାନବାବୁକୁ ମୋଡ଼ା ମୋଡ଼ି କଲେ ନିଦ ହବନି, ତାଙ୍କୁ ମୋଡ଼ିବି। ହଁ ସିଏ, ହଁ ସିଏ କ'ଣ କିଏ ମୋଡ଼ିବି ବାପା, ମୋଡ଼ିବି। ଆରେ ସିଏ ପୁରା ସାନ ବାବୁ, ସିଏ ବାବୁ ବାବୁ ଦେଖାଉଛନ୍ତି ମୋତେ। କ'ଣ ହେଇଛି? ଦିନକୁ ଦିନକୁ 8 ଥର ବଜାର ଯିବି। ବାବୁ ବାବୁ ମୁଁ ମଣିଷ ନା ମେସିନି? ଆରେ ନାଇଁ, ତୁ ଏତେ ଘରେ ହାତ କାମ ମୁଁ କରିପାରିବିନି। ତୋ କାମ ଏ ଘରେ ହାତ କାମ କରି କରି ମୋ ଫିଗର କ'ଣ ହେଲାଣି ଦେଖୁଛନ୍ତି ବାବୁ? ମୋ ବୋଉ ଜନ୍ମ କଲାବେଳେ ମୁଁ କୃଷ୍ଣ ଭଳିଆ ଦେଖାଉଥିଲି। କୃଷ୍ଣ ସେ ଚେହେରା ଗଲା କୁଆଡ଼େ? ଏ ଘରେ ହାତ କାମ କରି କରି ଚାଲିଗଲା। ଆଜିଠୁ ତୋର ହାତ କାମ ଏ ଘରେ ବନ୍ଦ। ବୋଉ ତୋ ବାବୁଲାକୁ ଟିକେ ଦେଖିବୁ? ହାଲୋ ବୋଉ, ତୋ ବାବୁଲା ନାହିଁ ବୋଉ। ଏ ବୋଉ ତୋ ବାବୁଲାକୁ ଦେଖିବୁ? ଆରେ ବାବୁଲା, କୃଷ୍ଣ ଫିଗର ଆଜି ଦ୍ରୌପଦୀ ହେଇଗଲା ଲୋ ବୋଉ। କ'ଣ ବୋଉ? ଗୋଟେ ସ୍ୱର ମେଲେଇଲା। ଆରେ ବାବୁଲା କିଛି ଭୁଲ କଥା କହିନି ମିହି। ବାପା ଦେଖୁଛନ୍ତି ତ, ସେଇଟା ଘର ନା ଚିଡ଼ିଆଖାନା ଭାବିଛି? ତା ଛଡ଼ା ଅନେକ ଦିନ ହେଇଗଲାଣି, ମୁଁ ବି ଗୋଟେ କଥା କହିବି କହିବି ବୋଲି ଭାବୁଛି, କହିପାରୁନି। କୋଉ କଥା ବାପା? ଆରେ ତୋ ବାହାଘର କଥା। ବାବୁ ବାବୁ ବଢ଼ିଆ ହବ, ବଢ଼ିଆ ହବ, ବାଣ ଫୁଟିବ, ରୋଷଣୀ ଜଳିବ, ଖାଲି ରଙ୍ଗ କି ରଙ୍ଗ ବେଦୀ ଡ୍ୟାନ୍ସରେ ରଙ୍ଗବତୀ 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 ରଙ୍ଗ ଗୋଟେ ପାଞ୍ଚ। ଆରେ ଖୁସିଲି ବାର ଦଉଛୁ ବାପୁ। ବାବୁ କ'ଣ ଆପଣଙ୍କ ବାହାଘର ବେଳକୁ ହଁ ମୋ ପାଇଁ ଚରଖା କବାଟ ଖୋଲା ଜିନ୍ ଫେଣ୍ଟ ଆଣିବି। ଝରକା ଝରକା କବାଟ ଖୋଲା ଜିନ୍ସ? କ'ଣ ଝରକା ଝରକା କବାଟ ଜିନ୍ସ? ହଁ ହଁ। ଆରେ ସେଇଟା ପୁଣି କ'ଣ? ଆଠ ପାଖରେ ଚିରା ସେ ଝରକା, ପଛପଟ ମେଲା ସେ କବାଟ, ମୁଁ ତାକୁ ପିନ୍ଧି ରଙ୍ଗିକି ଧରି ନାଗିନି ନାଗିନି। ବାବୁଲା, ଆରେ ଶୁଣ ଏ ବାବୁଲା, ଆରେ ବାହାଘରକୁ ତୋ ପାଇଁ କବାଟ ଝରକା ଜିନ୍ସ ନିଶ୍ଚୟ ଆସିବ ହେଲା। ହଁ ମିହିର ବାପା କହ, ତୋ ବାହାଘର କଥା କ'ଣ କରିବା? ବାପା ଏବେ ତ ଜଷ୍ଟ ମୋ ପାଠପଢା ସରିଲା, ଏ ଯାଇ କେଉଁଠି ମୁଁ ସେଟଲ ହେଇନି, ହଠାତ୍ ଏମିତି ମୋ ବାହାଘର କରିଦେବାଟା ସେଟଲ ହବାଟା କ'ଣ ଦରକାର? ବାପା ତ ଜମିଦାର, ବାଟି ବାଟି ସମ୍ପତ୍ତି, ତା ଛଡ଼ା ପେନ୍ସନ ଯାହା ମିଳୁଛି ସେସବୁ ଚିଡ଼ିଆଖାନା ଖର୍ଚ୍ଚକୁ ନିଅନ୍ତ। ବାଇ ପଢ଼, ନିଜେ ରୋଜଗାର ନ କଲେ ତୋ ସ୍ତ୍ରୀ କଥାଟା ବାପା ବୁଝିଦେବେ? ଖବରଦାର ମଲ୍ଲା, କଥା କହିବାର ଶାଳୀନତା ରକ୍ଷା କର। ଆରେ ସେପର ତ ଭାଇ, ଭାଇ କିଏ କାହାର ଭାଇ? ଭାଇ ନୁହେଁ ସେ ସାବତ ଭାଇ ମାନୁଛି, ମାନୁଛି ରେ ମଲ୍ଲାର,
ମାନୁଛି ମୁଁ ତୋ ସାବତ ଭାଇ। ଆରେ ଆରେ ଆମ ବୋଉ ସିନା ଦୁଇ ଜଣ, ବାପା ପରା ଜଣେ। ଆରେ ଗୋଟାଏ ରକ୍ତ ପରା ଦିଧର ହେଇ ବହିଯାଇଛି। ଏମିତି ହତ ଭାଗାଟେ ଯେ ମୁଁ ଜନ୍ମ ହେଲା ପରଠୁ ମୋ ବୋଉକୁ ମୁଁ ଦେଖିନି, ଦେଖ ମଲ୍ଲା ତୋ ବୋଉ ତା ପଣତ କାନିରେ ମିହିର ମୁଖ ପୋଛି ଦଉଥିଲା, ତାକୁ ପାଖରେ ବସେଇ ଖୁଆଇ ଦଉଥିଲା ଆଉ ଗୀତ ଗାଇ ତାକୁ ଶୁଆଇ ଦଉଥିଲା। କାହିଁ ତୋ ବୋଉ ତ କେବେ ସାବତ ପୁଅ ବୋଲି ଭାବିନି, ଆଉ ତୁ କାହିଁକି ତାକୁ ସାବତ ଭାଇ ବୋଲି ଭାବୁଛୁ? ନିଜକୁ ସୁଧରିଲେ ମଲ୍ଲା, ବଡ଼ ଭାଇ ହିସାବରେ ତା ପଦ ଧୂଳିକି ମୁଣ୍ଡରେ ନ ମାରିଲୁ ନାହିଁ, ଅନ୍ତତଃ ତାକୁ ଅସମାନ କରନି, ଅସମାନ କରନି ତାକୁ। ରୁହ ବାପା, ତମ ସହିତ ମୋର କଥା ଅଛି। କି କଥା? ଆଚ୍ଛା ବାପା, ଶୁଣିବାକୁ ପାଇଲି ଦୋଳମୁଣ୍ଡ ପାଖରେ ଆମର ଯୋଉ ମାନେ ଜମିଥିଲା, ତମେ ସେଇଟା କୁଆଡ଼େ ଭାଗବତ ଟୁଙ୍ଗି କରିବା ପାଇଁ ଗାଁ କମିଟିକୁ ଲେଖିଦେବାର କଥା ଦେଇଛ? ହଁ। ଆଉ ମୁଁ ଯେତେବେଳେ ଆମ କ୍ଲବ ଘର ତିଆରି ପାଇଁ ତମକୁ ସେ ଜାଗାଟା ମାଗିଥିଲି, ତମେ ତ ରୁକ୍ଠୁକ୍ ମନା କରିଦେଲ। ହେଲେ ଆଜି ଆଜି କାହା ଅନୁମତିରେ ତମେ ସେ ଜାଗା ଦାନ କରିବାକୁ ବଚ? ସେ ଜାଗା ହଉଛି ମୋ ବାପା, ମୁଁ ତାକୁ ବିକିବି କି କାହାକୁ ଦାନ କରିବି ସେଇଟା ମୋ ଉପରେ ନିର୍ଭର କରେ, ସେଥିପାଇଁ ମୋତେ କାହାରି ପରମିଶନ ନେବା ଦରକାର ନାହିଁ। ଆଚ୍ଛା, ଆଜିକାଲି ଗାଁ ଗାଁରୁ ଭାଗବତ ଟୁଙ୍ଗି ସବୁ ଉଠିଗଲାଣି, ମଣିଷ ମନ ଭିତରେ ଆଧ୍ୟାତ୍ମିକତାର ଅଭାବ ଦେଖାଦଉଛି, ଆଉ ଏସବୁ ନୈତିକ ମୂଲ୍ୟବୋଧର ଅବକ୍ଷୟ ପାଇଁ ଦାୟୀ ହେଉଛି କ୍ଲବ, ଟିଭି, ମୋବାଇଲ। ତେଣୁ ମୋ ଜାଗା ଉପରେ କ୍ଲବ ଘର ତିଆରି କରି ମୁଁ ଏ ଗାଁର ଶାନ୍ତ ପରିବେଶକୁ ଅଶାନ୍ତ ହେବାକୁ ଦେବିନି। ନାଓ ନେଭର। ଠିକ ଅଛି, ତାହେଲେ ସେଠି ଆଉ ଗୋଟିଏ କୁରୁକ୍ଷେତ୍ର ସୃଷ୍ଟି ହବ, ରକ୍ତର ନଦୀ ବହିବ, ଆଉ ସେସବୁ ପାଇଁ ତମେ ଦାୟୀ ହବ ତମେ। ଆରେ ତୁ ବାପା କେମିତି କଣ କହୁଛୁ? ଆରେ ଜାଣିଛୁ, ସେଠି କ୍ଲବ ହେଲେ ତାସ ଜୁଆର ଆଦା ବସିବ, ମଦ ପିଆଯିବ, ନୈତିକ ପଲିଟିକ୍ସ ଗାଁରେ ବସି। ତମେ ଚୁପ୍ କର, ଭଲ ଲୋକବାର ଅଭିନୟ କରି ବାପାଙ୍କୁ ହାତ ରଖିଛ, ଆଉ ସମୟ ସୁବିଧା ଦେଖି ତାଙ୍କ ମୁଣ୍ଡରେ ବିଷ ଭରୁଛ ବିଷ। ଆଦର୍ଶରେ କଳଙ୍କ ଲଗେଇବାକୁ ଚେଷ୍ଟା କରୁ ତାହେଲେ ଦରକାର ହେଲେ ମୋର ସମସ୍ତ ସମ୍ପତ୍ତି ମୁଁ ମିହିର ନାଁରେ ଲେଖିଦେବି, କେବଳ ସେତିକି ନୁହଁ, ଦରକାର ହେଲେ ମୁଁ ତତେ ତେଜ ପତ୍ର କରିବି। ନାହିଁ ବାପା, ଆପଣ ସେ ବି ଯୋଉ କୁହନ୍ତୁନି ବାପା, ମୋ ପରି ମଲ୍ଲାରେ ବି ଆପଣଙ୍କର ଗୋଟେ ପୁଅ, ତା ଛଡ଼ା ତାର ଯେ ପିଲାଣି ଆମେ ଯାଇନି, ଆପଣ ଯେଉଁ ବ୍ୟସ୍ତନି ବାପା, ମୁଁ ତାକୁ ବୁଝେଇଦେବି, ବୁଝେଇଦେବି ମୁଁ ତାକୁ ବୁଝେ ଆଗେ ଜୋତାରେ ପିଟି ତାପରେ ଫୁଲ ମାଳ। ମାମୁଁ ଭାଇଙ୍କ ବିରୁଦ୍ଧରେ ବାପା ପାଖରେ ଏଣୁ ତେଣୁ କହି ଜାଣିଛୁ ସେ କଥାକୁ ମୁଁ ଜମା ପସନ୍ଦ କରେନି, ତା ମାନେ ମତେ ଏଠୁ ଚାଲିଯିବା ପାଇଁ କହୁଛ, ଖାଲି ଆଜି ଯିବି ନା ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ସେ ଘର ଛାଡି ଚାଲି ଆସିଛି ବାପା। ସବୁଦିନ ପାଇଁ ତୁ ସେ ଘର ଛାଡ଼ି ଚାଲି ଆସିଛୁ, କିନ୍ତୁ କାହିଁକି? ମୁଁ ସେଠି ଆଡଜଷ୍ଟ କରିପାରିବିନି, ମାନେ ଗୋଟେ ଅଟୋବାଲା ସହିତ ଆଡଜଷ୍ଟ କରିବା ମୋ ପାଖରେ ଅସମ୍ଭବ। ଯଦି ନିଜକୁ ଆଡଜଷ୍ଟ କରିପାରିବୁନି ତାହେଲେ ନିଜ ଇଚ୍ଛାରେ ବା ହଉ ତ ଲୋକ, ତା ଛଡ଼ା ଅଟୋବାଲା ହେଲେ ବି ସେ ଜଣେ ମଣିଷ, ଅଟୋ ଚଳଉଛି, ଚୋରି କି ଡକେଇତି କରୁନି। ଦେଖ ଝିମା, ଭଲରେ ହଉ କି ଖରାପ ହଉ, ଝିଅଟେ ପାଇଁ ଶାଶୁ ଘର ହେଲା ସ୍ୱର୍ଗ, ବାପ ଘରୁ ତାର ସବାରି ଉଠିଲେ ଶାଶୁ ଘରୁ କୋକେଇ ଉଠେ। ମୋ କଥା ମାନ, ମୋ ସହିତ ଚାଲ, ତାଙ୍କୁ ବୁଝେଇ ସୁଝେଇ ତତେ ମୁଁ ଛାଡ଼ି ଦେଇଯିବି, ଚାଲ ମୋ ସହିତ ଚାଲ। ସେୟା କର ମିହିର, ଅସୀମାକୁ ବୁଝେଇ ସୁଝେଇ ନେଇ ତା ଶାଶୁ ଘରେ ଛାଡ଼ିଦେ। ନାଇଁ ପିସା, ମୁଁ ବରଂ ଆତ୍ମହତ୍ୟା କରିଦେବି ହେଲେ ସେଠିକି ଯିବିନି, ପିଲାଟେ ଦିନରୁ ଏ ଘର ବଢି ଆସିଛି, ମୋ ପିସୀ ମା ମତେ ଝିଆରି ନୁହଁ ବରଂ ନିଜ ଝିଅଠୁ ଅଧିକା ସ୍ନେହ କରନ୍ତି, ମୁଁ ସେଠିକି ଜମା ଯିବିନି, ଯିବିନି ସେଠିକି। ଆଉ ଆଜି ମୋ ଭଉଣୀଟା ମରିଗଲା ବୋଲି ମୋ ଝିଅର ଦୁଃଖ କେହି ବୁଝୁନ, ଏଇ ମାତା ତୋ ପିସୀମା ନାହିଁ ମାନେ ଏମାନେ ତୋତେ ରଖେଇ ଦେବେ ନା। ଚାଲ ଆରେ କଥା ନା ବୁଝୁନୁ କାହିଁକି, ଅସୀମା ଏଠି ରହିବା ନ ରହିବାଟା ବଡ଼ କଥା ନୁହଁ, ସବୁଠାରୁ ବଡ଼ କଥା ହେଉଛି ତା ସଂସାର କଥା। ଆମେ ଯଦି ଝିଅର କଥା ଶୁଣି ତାକୁ ଏଠି ରଖିଦେବା ତାହେଲେ ତା ସ୍ୱାମୀ ତାକୁ କ'ଣ ଭାବିବ,
ଅଚଳ ତୁ ତ ହଉଛୁ ତ ବାପା। ବାପା ହିସାବରେ ତୁ କ'ଣ ଚାହୁଁନା ତୋ ଝିଅଟା ସୁଖରେ ସଂସାର କରୁ? ସେ ବଞ୍ଚିଲେ ସିନା ସଂସାର କରିବ, ସେ ତ କହୁଛି ସେଠି ଗଲେ ଆତ୍ମହତ୍ୟା କରିବ। ମୋ ବାପା ହେଇ ଝିଅର ମଲା ମୁହଁ କେମିତି ଦେଖିବି କହିଲେ? ତୁମେ ପିଇ ସାରି ନ ରଖିଲେ ନାଇଁ ହେ ମା, ଧରାଟା ଚାଲୁ ଡେରି କରନା। ଟିକେ ଶୁଣନ୍ତୁ, ଅସୀମା କୁଆଡ଼େ ଯିବନି, ସେଇଠି ରହିବ ଏ ଘରେ। ମୋର ବି ଅଧିକାର ଅଛି, ମୁଁ ଦେଖିବି କିଏ ଅସୀମା କୁ ଏ ଘରୁ ବାହାର କରିଛି। ବଲର ଏ ଅସୀମା, ଆରେ ବଲର ଶୁଣ କି ଶୁଣ, ବଲର ଏ ବଲର, ଆରେ ତୁ ସେ ଭୁଲ କର। ମୋ ଭଣଜା ଥିଲା ବୋଲି ମୋ ଦୁଃଖ ବୁଝିଲା ନା, ଆଉ ତା ମାମୁଁ ଝିଅ ଭଉଣୀର ହାତ ଧରି ଘର ଭିତରକୁ ନେଇ ଗଲା ନା। ହାତ ଧରି ଘର ଭିତରକୁ ନେଇଗଲଣି ଯେ ତା ସଂସାରରେ ନିଆଁ ଲଗେଇଦେଲା ନା, ଏ କଥାଟା ତୁ ଏବେ ବୁଝିପାରିବୁନି, ସମୟ ଆସିଲେ ତୁ ଠିକ୍ ବୁଝିପାରିବ। ସେତେବେଳକୁ ନେଡ଼ି ଗୁଣଟା କହୁଣି କି ବହି ଯାଇଥିବ ଯେ ଆଉ ଜିଭ ବଢ଼େଇଲେ ଜମା ପାଇବନି। ଆଉ ମିହିର ଆଉ ମୋ ସହିତ ଭାଇନା, ଭାଇନା, ଓ ଭାଇନା, ବେହିପୁଅ ଶୁଣିଲାନି ଚାଲିଗଲା। ଆ ତୁମକୁ ଗୁରୁ କରି ମୋର ଜ୍ଞାନ ନେବା ପାଇଁ ଇଚ୍ଛା ହେଉଛି, ତୁମେ ତ ଶୁଣିଲ ନାହିଁ ଚାଲିଗଲ। କିନ୍ତୁ ମୁଁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଗୋଟେ ଜ୍ଞାନ ଫ୍ରିରେ ଦେଇ ଯାଉଛି। ଯଦି ବିବାହିତ ଝିଅ ଶାଶୁ ଘରୁ ଝଗଡ଼ା କରି ବାପ ଘରକୁ ଫେରି ଆସେ, କେବେ ତାକୁ ଘରେ ପୁରେଇବେ ନାହିଁ, କେଉଁ ମାମୁଁ ଘର ନହେଲେ ମଉସା ଘର ନହେଲେ ପିଇସା ଘରେ ଛାଡ଼ିଦେଇ ଆସିବେ। ତାପରେ ଦେଖିବେ ସେଇ ଝିଅ ସେଇ ଘରକୁ କେମିତି ଉଠଉଛି ପକଉଛି, ଉଠଉଛି ପକଉଛି, ଉଠଉଛି ପକଉଛି। ସାନ୍ତେ ମୋ କଥାରେ କି ବୁଝିବାକୁ ଚେଷ୍ଟା କର। କାଇଁ ତେଲୁଗୁ କହିଲୁ ନା ଉର୍ଦ୍ଦୁ କହିଲୁ ବୁଝିପାରିଲି ନାହିଁ? ଆ ଚାରି ମାସ ଘର ଭଡ଼ା ଦେଖା ନାହିଁ, ଗେରସ୍ତ କୁଆଡ଼େ ଯାଇଛି ତାର ପତା ମିଳୁନାହିଁ। ହେଇ ସୁମି, ତୋ ଗେରସ୍ତ ଯଦି ଆଉ କେଉଁଠି ଦ୍ୱିତୀୟା ହେଇଯିବ ସେ ଆସିବ ନା ମୋ ଘର ଭଡ଼ା ଦେବ। ସାନ୍ତେ ଓଳିଏ ଖାଇଲେ ଓଳିଏ ଉପାସ, ଅଧ କିଲେ ଚାଉଳ ପାଇଁ ମୋତେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବାକୁ ପଡ଼ୁଛି, ଏଇ ପରିସ୍ଥିତିରେ ମୁଁ ତମ ଘର ଭଡ଼ା ଟଙ୍କା ଆଣି ଦେବି କେଉଁଠୁ? ସାନ୍ତେ ମୋତେ ଆଉ କିଛି ଦିନ ସମୟ ଦିଅ, କିଛି ଗୋଟେ ବ୍ୟବସ୍ଥା କରି ମୁଁ ତମ ଟଙ୍କା ଦେଇଦେବି। କ'ଣ ଆକାଶରୁ ଖସି ପଡ଼ିବ ନା ଲଟେରୀ ଲାଗିଯିବ? ଭେ ମୁଁ ଘର କରିଛି ଭଡ଼ା ଦେବା ପାଇଁ, ଅନାଥାଶ୍ରମ ଖୋଲି ନାହିଁ ମାଗେନା ରହିବା ପାଇଁ, ଟଙ୍କା ପକା ନହେଲେ ବେଡ଼ି ମୁଡ଼ା ବାହାରେ ମୋ ଘରୁ। ସାନ୍ତେ ଏଇ ପରିସ୍ଥିତିରେ ଆମେ ଘର ଛାଡ଼ିଥିଲେ ମା ଛେତିରେ ଯିବ କୁଆଡ଼େ, ରହିବ କେଉଁଠି? କାଇଁ ଷ୍ଟେସନକୁ ଚାଲି ଯାଉନ ଭାଇ? ଏହି ଲମ୍ବର ପ୍ଲାଟଫର୍ମ ପଡ଼ିକି ନିଜ ଘର ଭାବିକି ମାଛ ରହିଯିବ, ଘର ଭଡ଼ା ଦେବା ପାଇଁ ପଡ଼ିବ ନାହିଁ। ଫାଇନାଲ କଥା ଟଙ୍କା ପକା ନହେଲେ ଘରୁ ବା। ଲେଖା ତୁ ଏତେ ଶୀଘ୍ର କଲେଜରୁ ଚାଲି ଆସିଲୁ, ଦରମା ଟଙ୍କା ଦେଇପାରିଲିନି ବୋଲି କଲେଜରୁ ମୋ ନାଁ କଟିଗଲା, ମୋ ଓକିଲ ହବା ସ୍ୱପ୍ନ ଅଧା ରହିଗଲା। ସୁମିଲ ଇଏ ତ ଝିଅ କଲେଜରେ ପାଠ ପଢ଼ୁଛି, ଓକିଲ ହବା ପାଇଁ ସ୍ୱପ୍ନ ଦେଖୁଛି, ଦେଖୁ ସ୍ୱପ୍ନ ଦେଖିବା ପାଇଁ କେଉଁ ଟଙ୍କା ପଡ଼ୁଛି ନା GST ଲାଗୁଛି, ତାର ମାଗଣାରେ ଦେଖୁଛି, ଦେଖୁ ଦେଖୁ ଦେଖୁ। କିନ୍ତୁ ମୋ ଘରେ ମାଗଣାରେ ରହି ହବନି, ଟଙ୍କା ପକାଉ ନହେଲେ ବେଡ଼ି ଗୁଡ଼ା। ନାଇଁ ମୂଷା, ଆମେ ମା ଝିଅକୁ ଏ ଘରୁ ବାହାର କରିଦେଲେ ଆମେ ମା ଝିଅ ଯିବୁ କୁଆଡ଼େ, ରହିବୁ କେଉଁଠି? ମୋତେ ମୁଁ ତମ ହାତ ଯୋଡ଼ି ନେହୁରା ହେଉଛି, ମୋତେ ଆଉ କିଛି ଦିନ ସମୟ ଦିଅ, କିଛି ଗୋଟେ ବ୍ୟବସ୍ଥା କରି ମୁଁ ତମ ଟଙ୍କା ଦେଇଦେବି। ବ୍ୟବସ୍ଥା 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 ହେଇ ସୁମି, ମୋ ମୁଣ୍ଡକୁ ଗୋଟେ ଭଲ ଆଇଡ଼ିଆ ଜୁଟିଛି, ମୋ କଥାରେ ରାଜି ହେଇଗଲେ ମା ଝିଅ ଦୁଇ ଜଣ ରାଣୀ ହେଇକି ରହିବ,
बढ़िया व्यवस्था की व्यवस्था सांते कांथ बाडर कान जी पाखु गाजिल कोई ना ए झुमिल ए तो जीव को धंधा रे लगे दउ न मते जहा कहबा मु सहीबी हेले मो झियो नरे पद्धु के खराब कथा कहले कथा जम्मा भला होनी बौसा मु जदी तमो झियो हिथांती तल तमे गुडे एमिति गुडे कथा कहि परि थांतो आमे मा झियो करिवो बुली हमर कोन मान सम्मान किछि नै मान सम्मान को दे दे त भय मो घर भडा टंका दे दउ न काहि मो पाद कुआर जाय जे तार पत्ता मिलु नै टंका दे पालु नै कॉलेज रु ना कटियो एठे खाया पई दान ना पाउ न ए सुन ए मो प्रस्ताव रे राजी हे जा देखु मा झो दि जन रानी हे कि रही गला को मु जोगा पैसा तमे तमो छियो को भड़े रे लगे दे परि तमो छियो भाई तमे गोरा को चुकार कर दे परि कोन हला छी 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 ता माने मो प्रस्ताव रे राजी होबने कि टंका के सुनो साते साते ओ मो अपद्भुत अगस्ती हम जाने छ साते मो जहां को से आही करे गोरा को जोगाड़ सरी जे माने माल बिक्री हब ना हो बु हे पिंटो गंगा ए धाया छप ए उठा ए टोकी गाड़ी को उठा बुढ़ के पहली दियो मो पाकी भाई बु अबे तुम सब कौन भावुच भावुच ए देश झीव गुड़ा गोटे गोटे बजार सौदा जी ना से दाम दे किब छा तुम भाग्य भल बाबू तुम ठीक समय आम माँ झे इज्जत रक्षा कल मौसी तुम्हें जमा व्यस्त होनी मुसी मैंने तुम झीवर आज असुविधा होनी मौसी असल कथार कौन जानते काच कंडे को कमी जत्न सहकार टेकवाक हुए ये मैंने जानि ना जोटा मु जाने माने माने हैंडल होइत क्या ए गुणो चिन्हे गुणिया सुंदर चिन्हे बणिया मु परा खंती जहरी तम छोटा सुना हेले चिन्हे परिबिनी ता थोड़ा तम छोटा तो खाली सुना नु हो छोटे सुना खणी उठा को सबरे हरवे बुढ़े कथा चारे चतुर्थी चतुर्थी बाबू तो झील सांगे पप्पा देवा ऑटो बोला सोला तोर एत सास तु आम बस्ते बस आम सब इज्जत नबु माइके ना दीटा काठिए बल पाइज मत मटी कामुड़े सारे मुझे करें बुझे तु प्रवचन दे बड़ पंडित एथर किए ठू जीवन पड़े जीव एथर बुझी पालू तो अबे हट आइलो माइलो बे हो बे सला ऑटो वाला आज रे कथाटा मोर भी मन ने रहिला आ
तू कौन मन रखु ए देवास ट्रेनिंग बोला तुझे थे मार खाई से सारा जीवन पर मन रखी तमें किए पुओ एमती देवदत्त भसी आम माँ झी जीवन रक्षा कल देवदत्त नुह मौस देवव्रत मु साधारण ऑटोवाला टाइ समस्त मत देवा ऑटोवाला वाले देखती यपर दी जाऊली तुमन को पार्टी सुन चली आस मौसी एम तुम सहित एम व्यवहार कर कारण कौन से अनेक कथा पुओ कहले राति अंटबनी खाली एतिक कहे शुण भगवान आम माँ झीले गोटे निष्ठुर खेल खेल आज सीना तुम से मोर आमको बचेदेल हेल्ले पुणी आसबे मो बो को बेचित करे आते उठे नवा को चेष्टा करे पूर्व आम विष पी आत्महत्या करदे ए लेखा तुमको दाना गड़ी जोगाड़ करी पाले टंका जोगाड़ करी पाले बोली कॉलेज तो ना कटिगला हेले विष टिके निश्चय जोगाड़ कर हाँ बो तू से कर एमती बेचित ही बचा अपेक्षा बर विष पी मरी जा बहुत भल नाई तुम कई आत्महत्या करेचित हमने ये देवा तुम दीज को माँ भूणी स्नेह दे घर को नहीं देवा ए देवाटा अनाथटा है मौसी मार स्नेहता सत सपन भौणीर स्नेहता मरी चिका ए देवाटा कौन आपण को पुओ ही पारन ए देवाटा को पुओ बोल डाक आपण कौन ताक कोई ने डाको माँ डाको डाको माँ डाको देवा जाए स्नेहर गणा केवे हजाए कहार ठिकणा सुख सुख जो हुए दुखर किछ लुह पे जाए उठ किछ लुह माँ चली जाऊँ मिशंगा देवी मिशंगा देवी माँ चली जाऊँ कौन कहले सूर्य बाबू आप चली हाँ श्राद्ध शांति तो सरीगला चाहू चाह मसे दुई मस आई कहीं रही आज जाऊँ सूर्य बाबू आपड़ आमपाई जो उपकार करुण आम सात जन्म सुझी पार्बुनि ता छड़ा आपड़ चलीगले भी आप गटिके पर अधिकार मोर ना गला बेले मत खाली एति कही जातु मो बाप छेउंडा छुआटा को मुमि मनीष करी केमी मो माई पीपुति नहीं मुझे बड़े बिजनेस संभा जार कहीं ना तार ऊपरवाला अच्छे भगवान अच्छा भगवान अच्छा कि ना मुझे जानी आम विपद समय आप भगवान रूप से आम आगे ठिया नहीं नहीं सेमती कहीं मतलब छोट कर दिंतनी मुझे केवल मोर कर्तव्य करे सांग आज जो सांगर कर्तव्य मुझे आपण पर विषय में किसी भी जानी तथापि आपड़ी आम बिजनेस देखाशुना करते मुझक मोटा अंकर दरमा दिं कहतु सूर्य बाबू आपणकर कौन किसी आपत्ति अच्छी मोर कि आपत्ति अच्छी मौसी मिहिर तो आपत्तिर कारण शुणु मौसी ट्रेन आक्सीडेट मऊसा मरीगले रेलवे डिपार्टमेंट तरफ आमको किसी भी इनफर्मेशन मिललानी रेलवे डिपार्टमेंट पर सब इनफर्मेशन मो हाथ में पठे डेडबोर्ड पोस्टमार्टम रिपोर्ट भी आम पाइल अवस्था थी तो पोस्टमार्टम हम मुझे एटू सेठू मंस खंड सब गोटे आनी शबदाह कली डेडबडी को घर को नुआ स्वर्गद्वार शबदाह करदेटा डेडबडी टाक घर को आने अखा कि ब्याग पुरी आने सब देखला
ବହିତା ବିଶାଖା ଦେବୀଙ୍କର ମାନସିକ ଅବସ୍ଥା କ'ଣ ହେଇଥାନ୍ତା ଚିନ୍ତା କରିଛନ୍ତି? ତଥାପି କଥାଟା ମୋର କାହିଁକି ବିଶ୍ୱାସ ହେଉନି। ହେଇ ଆନା, ମୁଁ ଜାଣେ ପରା, ଆଜିକାଲି ଦୁନିଆରେ ମଣିଷ ଯଦି ମଣିଷ ପାଇଁ ଗୋଟେ ଭଲ କାମ କରିବ ତାହେଲେ ଅବିଶ୍ୱାସ, ସନ୍ଦେହ। ମୁଁ ଗୋଟେ ଅବିଶ୍ୱାସୀ ମଣିଷ। ନାଇଁ ସୂର୍ଯ୍ୟ ବାବୁ, ମୁଁ ଆପଣଙ୍କୁ ଅବିଶ୍ୱାସ କରୁନି। ଶୁଣ ମିହି, ଯେଉଁ ଲୋକ ମୋ ସ୍ୱାମୀଙ୍କର ଲକ୍ଷ ଲକ୍ଷ ଟଙ୍କା ପ୍ରତି ଆଟାଚ୍ ଫେରାଇ ଦେଲେ, ମୋ ସ୍ୱାମୀଙ୍କର ଶବ ସତ୍କାର କଲେ, ମୋ ଇତିରେ ହାତ ଧରି ସାଦ ସାଧି କଲେ, ମୁଁ ତାଙ୍କୁ ଅବିଶ୍ୱାସ କଲେ ମୋତେ ନର୍କରେ ବି ଜାଗା ମିଳିବନି। ଠିକ୍ ଅଛି ମାଉସୀ, ଆପଣଙ୍କ ବିଶ୍ୱାସକୁ ନେଇ ଆପଣ ରୁହନ୍ତୁ। ହେଲେ ମୋହିତର ବନ୍ଧୁ ହିସାବରେ ମୋର ବି କିଛି ଗୋଟେ ଡ୍ୟୁଟି ଅଛି। ମଉସାଙ୍କ ମୃତ୍ୟୁ ଯଦି ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥାଏ, ଓକେ, ଯଦି ୟା ପଛରେ ଅନ୍ୟ କିଛି କାରଣ ଥାଏ ତାହେଲେ ସତ୍ୟାସତ୍ୟକୁ ମୁଁ ଦିନେ ନା ଦିନେ ନିଶ୍ଚୟ ଖୋଜି ବାହାର କରିବି। ଆଣ୍ଡ ଦ୍ୟାଟ୍ ଇଜ୍ ମାଇ ଚ୍ୟାଲେଞ୍ଜ। ଆସୁଛି ମାଉସୀ, ନମସ୍କାର। ନାଇଁ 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 ଆଉ ନୁହଁ। କ'ଣ ହେଲା? ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ନାଇଁ ସୂର୍ଯ୍ୟ, ଆଉ ଯେଉଁଠି ସନ୍ଧ୍ୟାର କଳା ଧୂଆଁଟା କୋଳିବାର ଲାଗିଲାଣି ସେଠି ମୋ ଅଣନିଶ୍ୱାସ ହେଇଯାଉଛି ନା, ଆଉ ଗୋଟେ ମୁହୂର୍ତ୍ତ ମୁଁ ଏଠି ରହିବିନି, ଏବେ ଘର ଛାଡ଼ି ଯିବା କଥା ଯିବି। ସୂର୍ଯ୍ୟ ବାବୁ, ସୂର୍ଯ୍ୟ ବାବୁ ଶୁଣନ୍ତୁ, ଦୟାକରି ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ ସୂର୍ଯ୍ୟ ବାବୁ, ମିହିର ମୋ ପୁଅ ଭଳି, ତା ମଉସାଙ୍କ ମୃତ୍ୟୁକୁ ସେ ସହଜ ଭାବରେ ଗ୍ରହଣ କରିପାରିନି। ଯଦି ସେ ଆପଣଙ୍କୁ କିଛି କହିଦେଇଛି, ମୁଁ ତା ପାଇଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ଆଉ ଗୋଟେ ମୁହୂର୍ତ୍ତ ଏ ଘରେ ମୁଁ ରହିବିନି, ଏବେ ଯିବା କଥା ହିଁ ଯିବି। ଯିବେ ତ? ଯାଆନ୍ତୁ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ। ଆରେ ଆମେ ତ ପରଲୋକ, ଆମ ଭଳି ପରଲୋକମାନଙ୍କ ପାଇଁ ଆପଣ କାହିଁକି ଏତେ ଦୁଃଖ ସହିବେ? ଆମ ଦୁଃଖର ବୋଝକୁ ଆପଣ କାହିଁକି ନିଜ କାନ୍ଧରେ ବୋହି ନେବେ? ଯାଆନ୍ତୁ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ। ଚାଲି ଯିବି ଗୋଟାଏ ପାଦ ଭୂଇ ପାଇଁ, ବାମନ ବଳିକୁ ପାତାଳକୁ ପଠେଇ ଦେଲା। ମୋ ପରା ଠିଆ ହେବା ପାଇଁ ଦି ପାଦ ଭୂଇ ପାଇସାରିଛି। ଖାଲି ଠିଆ ହେବିନି, ବସିବି। ଖାଲି ବସିବିନି, ଗୋଡ଼ ମେଲେଇବି, ଆଉ ତାପରେ ଲମ୍ବ ହେଇ ଶୋଇଯିବି। ଏ ଘର ମୋ, ଏ ସମ୍ପତ୍ତି ମୋ, ଓ ୟାର ମାଲିକ। ସାମାନ୍ୟ ଟ୍ୟାକ୍ସି ଡ୍ରାଇଭରରୁ ମୁଁ ଆଜି କୋଟିପତି ସୂର୍ଯ୍ୟ ପ୍ରତାପ ସିହ୍ନା, ମଲ୍ଟିମିଲେନିୟମ, ଆଉ ଏ ମେଞ୍ଚଣ ଟୋକାଟା ମୋ ସହିତ ଚ୍ୟାଲେଞ୍ଜ ଦଉଛି। ନାମ ନବୁରେ ପୁଅ, ମୋ ସୂର୍ଯ୍ୟ ଆକାଶରେ ଥିଲେ ଜଗତର ମଙ୍ଗଳ, ଆଉ ତାକୁ ଛୁଇଁବା ପାଇଁ ଚେଷ୍ଟା କଲେ ଧ୍ୱଂସ ବିନା। ନମସ୍କାର। ନମସ୍କାର। ବେ ସୂର୍ଯ୍ୟ, ତୁ ସୂର୍ଯ୍ୟ? କୋଉ ସୂର୍ଯ୍ୟ? ଆ ବେହିପୁଅ, ନଚିଲା ଭଳିଆ କଥାବାର୍ତ୍ତା କରୁଛୁ। ବେ ପୁରୀରେ ମୋ ଘର ଭଡ଼ା ନେଇକି ରହୁନଥିଲୁ? ଘର ଭଡ଼ା ଦେଲୁ ନାହିଁ ଚାରି ମାସର, ତୁ କୁଆଡ଼େ ଲୁଚିକି ପଳେଇଲୁ। ତୋ ମାଇକେ ନା ଆଉ ଝିଅ, ସେ ବି ଖାଇବାକୁ ନ ପାଇ ଘର ଭଡ଼ା ନଦେଇ କୁଆଡ଼େ ପଳେଇଲେ। କ'ଣ କହିଲୁ? ମୋ ସ୍ତ୍ରୀ ଝିଅ କୁଆଡ଼େ ଗଲେ? କୁଆଡ଼େ ଆଉ ଯିବେ? ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେଖେଇ ଦେଇଛି, ନହେଲେ ଭୋକ ବିକଳରେ ଧନ୍ଦା କରୁଛି। ଆଉ ଥରେ ଯଦି ମୋ ସ୍ତ୍ରୀ ଝିଅ ନାଁରେ କିଛି କହିଛୁ, ତୋ ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି। ତୁ ପାଗଳ ହେଉ ନା କ'ଣ? ମୋତେ ମାରିଦେବା ପାଇଁ ଧମକ ଦେଉଛୁ, ମୁଁ ପରା ତୋ ଘର ମାଲିକ। ଚୁପ୍, ଆଜିଠୁ ମୋ ମାଲିକ ତମେ ସମସ୍ତେ ମୋ ଚାକର। ଗାନ୍ଧିଜୀଙ୍କ ତିନି ମାଙ୍କଡ କଥା ଜାଣିଛୁ? ଖରାପ ଦେଖିବିନି, ଖରାପ ଶୁଣିବିନି, ଖରାପ କହିବିନି। ସେଇ ନୀତିରେ ଏଠି ଯାହା ଘଟିବ ଆଉ ତୁ ଯାହା ଦେଖିବୁ ନିଜ ଭିତରେ ହଜମ କରି ରଖିବୁ, ତ ନହେଲେ ଦେଖୁଛୁ ଉଡ଼େଇ ଦେବି।
सार बोल डाक डाक सार बोली मु कोन मो मला बापा उठि गाथि डाकियो सार आज धारो मु आपन को पाखरे रहिबी सार मझेरे मझेरे मो पॉकेट गरम करिए सार सब धारो बड़ कथा मो भणजा को टिके कूलर लगेबे सार भणजा हां मल्हार राष्ट्रपति पुरस्कार प्राप्त आदर्श विज्ञान शिक्षक मधु मास्टर सान पुअ मल्हार तमने से टोकाटा से मिहिर सान भाई साबत भाई हेले आपन मिहिर को चिन्हला जमिला आया मिहिर मल्हार साबत भाई माने खेल जमिला म प्रश्न डाक दो मनोज डाक मुझे डाक दौ मल्हार मल्हार धसे भितर पछियाब भय करियार नाई पछिया सारे ठेडा हिजन सर नमस्कार नमस्कार खुंटटा भलिया सर नमस्कार सारे केत गोटे लोक जानी सारे चाहिए तो भाग्य परिवर्तन कर दे जा पाद धूल ना सर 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 अवधु तो ठीक कही सर तुम जो मो कथा मानी कम कर तुम कौटू नहीं कौटी पहुंचे जहाँ कह तुम पार सर निश्चय पारि बड़ लोक हाँ जहाँ करने को पड़ो सब कर सर मत कौन कर मनीष मारी पार सर आई मीन मर्डर डरे डरे डरी गल बोधे आज तो तुम्हें मो बटिका बॉडीगार्ड माने हूँ मालिक को सेव करने को जा शत्रु उपर को आखि बुझा गोली चल मनीष मारे से ही कथा मु तुम कौ मो भणजा सब पार बड़ लोक हाँपाई जहाँ सब दरकार मो भणजा कर मामू है माने भणजार सर्वनाश कर दे मामू ना तुर कमी पुषमास से चिंता कर आज ठार मो भणजा आपण को बॉडीगार्ड आमे तमे मो पिए पिए मोर चले दो ना दी मार दो पिए माने पर्सनल असिस्टेंट बड़लो आई मीन हाई प्रोफाइल लोक मान को पाखरे एम सो बॉडीगार्ड पिए थांती जा काले तो कामर जॉइन कर काली न ये बेटारु कामर लागी पड़ू मु मामू है जे माने भनजार कोन नै कोन कर दे मामू कोन उल्टा सीधा कहउछ तोर सब गेजी भलो सेटा मु चिंता करी ए ईश्वरिया तु आग मो चार मसर घर भड़ा दिलु तापर जो कथा मो घर भड़ा मो घर भड़ा छोट लोक कौटिका अरे सब कौन हो आपण को गुरु करी मोर जानबार जिज्ञासा मोर एक नंबर जिज्ञासा आपण किए मो सूर्य प्रताप सिन्हा मल्टीमिलेनियर मोर दुई नंबर जिज्ञासा आपण आगुरु कौन थिले से कथा जानवा तोर कौन दरकार ना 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 मोटे नुह मोर तीन नंबर जिज्ञासा आपण एमती कौ लीला घेला कले सामान्य टैक्सी ड्राइवर रु मल्टीमिलियन हो कैफत कौन मुझे देवी ना मोर चार नंबर जिज्ञासा आपण मो सूर्य आकाशर थी जगतर मंगल आउ छुईवा पाई चेष्टा कले ध्वंस बिना बेहब मारिब क्यों पड़े आबे जमी किना सरीला एबे मूल दुआ पड़ीब बड़लोक हबार मजबूत मूल दुआ खंडिये खंडिये इटा मुठाए मुठाए सीमे आंजुलाए आंजुलाए बाली दे तियारी हबो सुखर इमार और से इमारत छत पर सूर्य प्रताप सिंह खाली हसीब गोटे कहीं रही सत्यर डेड बॉडी सन्धान कि मिलानी तेल से चलता ट्रेन सामने पड़ी बंचीगला दिने से मोरी आगे आसी मत कह मु फेरी आसी yes.
ସତ୍ୟ ତୁ ସତ୍ୟ ତୁ କିଏ ବେ ନାଇଁ ମାନେ ମୁଁ ସୂର୍ଯ୍ୟ ବାପା ବୋ ମୁଁ ଏ କ'ଣ ଦେଖୁଛି ମୁଁ ଏସବୁ କ'ଣ ଦେଖୁଛି ରେ ବାବୁ ଏ କ'ଣ ଦେଖୁଛି ଏ ବା ମୁଁ ଏ କ'ଣ ଦେଖୁଛି ତୋ ହାତରେ ଶଙ୍ଖା ନାହିଁ ତୋ ମଥାରେ ସିନ୍ଦୁର ନାହିଁ କ'ଣ ହେଇଛି ରେ ବା କ'ଣ ହେଇଛି ମୋ ସତ୍ୟର ବାପା ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ କ'ଣ ହେଇଛି ମୋ ସତ୍ୟର ଆପଣଙ୍କ ପୁଅ ମରିଯାଇଛନ୍ତି କିଛି ତୁ ମିଛ କହୁଛୁ ରେ ବା ତୁ ମିଛ କହୁଛୁ ମିଛ କହୁଛୁ ତୁ ମୋ ପୁଅ ମୋତେ ସେଠି ସେ କୁଆଡ଼େ ଯାଇପାରିବନି ସେ କୁଆଡ଼େ ଯାଇପାରିବ ସେ କେବେ କୁଆଡ଼େ ଯାଇପାରିବନି ମୁଁ ଗଲାବେଳେ ସେ ମୋତେ କହିଥିଲା ବାପା ଲାଦାଖରୁ ଫେରିଲା ବେଳେ ମୋ ପାଇଁ ଗୋଟେ କାଶ୍ମୀରୀ ଶାଲ୍ ଆଣିବ ଏ ବୋହୁ ତୁ କହିଥିଲୁ ନା ଫେରିଲା ବେଳେ ଋଷିକେଶରୁ ମୋ ପାଇଁ ସିନ୍ଦୁର ଫରୁ ଆଣିବ ଆଣିଛି ରେ ବା ଏଇ ଦେଖ ମୋ ପୁଅ ପାଇଁ କାଶ୍ମୀରୀ ଶାଲ୍ ଆଣିଛି ଆଉ ତୋ ପାଇଁ ସିନ୍ଦୁର ଫରୁ ଆଣିଛି ସିନ୍ଦୁର ଫରୁ ଏ ବୋହୁ ଆରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା ଅଥଚ ଏ ବୁଢ଼ାଟା ଏତେ ବର ହେଇଗଲା ଯେ ତମେ କେହି ତାକୁ କିଛି ଟିକେ ଜଣେଇଲନି ସେବେଳେ ସେ ହତଭାଗାର ମୁହଁଟାକୁ ଟିକେ ମୋତେ ଦେଖିବାକୁ ସୁଯୋଗ ଦେଲନି ମୋ ବୋର ମୁହଁଟାକୁ ମୁଁ ଟିକେ ଦେଖିପାରିଲିନି ବାପା ଦେଖିପାରି ଆପଣ ତ ମୋବାଇଲ ୟୁଜ୍ କରନ୍ତିନି ରିଟାୟର୍ଡ ପରେ ଆପଣଙ୍କ କର୍ମକ୍ଷେତ୍ର ଲାଦାଖକୁ ଆପଣ 3 ମାସ ପାଇଁ ବୁଲିବାକୁ ଚାଲିଗଲେ ମୁଁ ଆପଣଙ୍କୁ କେମିତି ଜଣେଇଥାନ୍ତି କ'ଣ କରିଥାନ୍ତି ମୁଁ ହାରିଗଲି ବନ୍ଧୁକ ହାତରେ ଧରି ସେ ହାତରେ ଶହ ଶହ ଶତ୍ରୁ ସୈନ୍ୟକୁ ହରେଇ ଦଉଥିବା ଏଇ ମେଜର ଦର୍ପଦଳର ଚୌଧୁରୀ ଆଜି ନିଜ ପାଖରେ ହାରିଗଲା ସିଏ ଆପଣଙ୍କୁ ମୋର ଆଣ ଆପଣ ଧୈର୍ଯ୍ୟ ଧରନ୍ତୁ ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଆମକୁ ସାହସ ଦେବ କିଏ କେମିତି ଧୈର୍ଯ୍ୟ ଧରିବି ରେ ମା କେମିତି ଧୈର୍ଯ୍ୟ ଧରିବି ବାପା ବଞ୍ଚି ଥାଉଥାଉ ପୁଅର ଜୁଇ ଜଳିଲା ବାପା ଆଗରେ ପୁଅର ଶ୍ରାଦ୍ଧ ପଡ଼ିଲା ଏସବୁ ଦେଖି ସାରିବା ପରେ ମୁଁ କେମିତି ଧୈର୍ଯ୍ୟ ଧରିବି ରେ ବା କେମିତି ଧୈର୍ଯ୍ୟ ଧରିବି ଏ ସତ୍ୟ ତୋ ପାଇଁ ମୁଁ କାଶ୍ମୀରୀ ଶାଲ୍ ଆଣିଛି ଏଇଟା ତୋ ଦେହରେ ପକେଇଲେ ତୁ ଜମିଦାର ବୋଲି ଦିଶିବୁ ଡେରେ ସତ୍ୟ ଆରେ ତୁ ଆସି ତୋ ଶାଲ୍ ଡରେ ଯାରେ ସତ୍ୟ ତୁ ଆସି ତୋ ଶାଲ୍ ଡରେ ଯା ଭେଣ୍ଡିଆ ଟୋକା 25 ବର୍ଷର ଭେଣ୍ଡିଆ ଟୋକା ହେଇ 2 କିଲୋମିଟର ଦୌଡ଼ୁଛି କହୁଛି ହବନି ଦେଖ କେମିତି ସବୁ ବୁଢ଼ା ହେଇଗଲେଣି ଏ ନାତିଆ ଆରେ ମୁଁ ଯେତେବେଳେ ତୋ ବୟସରେ ହେଇଥିଲି ମେଲେରିଆ ଟ୍ରେନିଂ ନେଉଥିଲି କାନ୍ଦେରେ 40 କେଜି ଓଜନ ବହି 2500 ଫୁଟ ପାହାଡ଼ ଚଢ଼ୁଥିଲି 40 କେଜି କାନ୍ଦେରେ ବହି 2500 ଫୁଟ ପାହାଡ଼ ଚଢ଼ୁଥିଲି ବାପରେ ବାପ ଦି ହାତରେ 2 ବନ୍ଧୁକ ଧରି 8 କିଲୋମିଟର ଦୌଡ଼ୁଥିଲି ସକାଳେ ସଞ୍ଜେ 2 ଘଣ୍ଟା ଜଗିଂ କରୁଥିଲି ନାତିଆ ଏବେ ବି ଏ ବୟସରେ 10 କିଲୋମିଟର ଦୌଡ଼ିବା ଗୁଡ଼ା ମୋ ପାଇଁ କିଛି ନୁହେଁ କହୁଛୁ ହବନି ସକାଳୁ ସକାଳୁ ନିଦରୁ ଉଠେ ଗୋଟେ ବିଚ୍ରେ ରନିଂ କରାଉଛ ମୁଁ ଗୋଟେ ଏଇଥିପାଇଁ ତମକୁ ପୁରୀ ନେଇ ଆସିଥିଲି ଆଉ କେଉଁଥିପାଇଁ ତୁ ମୋତେ ପୁରୀ ନେଇ ଆସିଥିଲୁ କହ କହିବି ଜେଜେ କହ ମେନ୍ ଲୋକଟା ତ ଦେଖା ନାହିଁ କ'ଣ କରିବି ଭାବିଥିଲି ବୁଢ଼ାକୁ ଆଜି ଗୋଟେ ରୀତିମତ ସରପ୍ରାଇଜ୍ ଦେବି ହେଲେ କ'ଣ କରିବି ଅସଲ କଟା ତ ଏଯାଏ ଦେଖା ନାହିଁ କ'ଣ କରିବି ମୁଁ କୁଆଡ଼େ ଇଏ କ'ଣ କରୁଛୁ ଜେଜେ ପରା ଅଛନ୍ତି ଯାଉ ମୁଣ୍ଡିଆ ମାର ଆରେ ମୁଣ୍ଡିଆ ମାର ଯା ମୁଣ୍ଡିଆ ମାର ଯା
ଜେଜେ ଷ୍ଟାର୍ଟ କର ବସ ବସ କ'ଣ ମାରିଆଛୁ ପାଦ ଛୁଇଁବା ଦରକାର ନାହିଁ କାନ ଧର ଜେଜେ ଏମିତି କ'ଣ କହୁଛ ଚୁପଚାପ ଠିଅ କିଛି କହିବା ଦରକାର ନାହିଁ ଏ ଝିଅ କାନ ଧର କାନ ଧର କାନ ଧର ଧର ଶୀଘ୍ର ଧର କାନ ଧର କାନ ଧର କହୁଛି ଧରିଲି ହେଲେ ମୋର ଦୋଷ କ'ଣ ୟେସ୍ ଦୋଷ ତୋ ଦୋଷ ତୁ ଜାଣିନୁ ତୋ ଦୋଷ ହଉଛି ତୁ ସେ ଟୋକାର ଗୋଟାଏ ଗାଲୁ କ'ଣ କିସ୍ କଲୁ ଦିଟା ଗାଲୁ କାହିଁକି କିସ୍ ନ କଲୁ ଦେଖିବା ପାଇଁ ତୁ ମତେ ପୁରୀ ସି ବିଚିକି ନେଇଆସୁ ରେ ଏ ଝିଅଟା ମୋ ନାତୁଣୀ ବୋହି ହେବାକୁ ଯୋଗ୍ୟ କି ନୁହଁ ଦେଖିବା ପାଇଁ ତୁ ମତେ ପୁରୀ ନେଇ ହଁ ଜେଜେ ତମେ ଖାଲି ଥରୁ ଟିକେ ଗ୍ରୀନ ସିଗନାଲ ଦେଇଦିଅ ମୋ ଲେଖାକୁ ହ୍ୱାଟ ଲେଖା ତା ମାନେ ଜେଜେ ତା ନାଁଟା ହଉଛି ଚିତ୍ର ଲେଖା ଆଉ ତୁ ତାକୁ ଶ୍ରଦ୍ଧାରେ ଡାକୁଛୁ ଲେଖା ଜେଜେ ମୋହିତ ଜେଜେ ଏଠି ଯା କ'ଣ ହେଲା ଜେଜେ ଲେଖା କ'ଣ ମନକୁ ପାଉନି ଚୁପଚାପ ଠିଅ ଚୁପଚାପ ମାନୁଛି ଯୋଡ଼ିଟା ଜବରଦସ୍ତ ମାନୁଛି ମାନୁ ଏ ବୋଇ ତୋ ସିଲେକ୍ସନ କୁ ମାନିବାକୁ ପଡିବ ଏ ଝିଅଟା ମୋ ନାତୁଣୀ ବୋଉ ହେବାକୁ ଏକଦମ ଗଡ଼େଇ ଦିନ ଦିଅ ପୁରୀ ସି ବିଚ୍ରେ ତୋ ପ୍ରେମର ଗାଡ଼ିଟାକୁ 120 କିଲୋମିଟର ସ୍ପିଡ୍ରେ ଗଡ଼େଇ ଦେ ଜେଜେ ୟେସ୍ ଜେଜେ ଘର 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 ଘ
ମନ୍ଦିର ରନ ସାଜିବ ମୋର ବଢ଼ଣୀ ଆକାଶରେ ଚାନ୍ଦ ଥିବ ଯେତେ ଦିନ ଆମ ଏଇ ପ୍ରେମ ଥିବ ସେତେ ଦିନ ଆଜି କଥା ହେଲି ମୁଁ ଯେତେ ଭଲ ନମସ୍କାର ବାବୁ। ନମସ୍କାର। ଏଇଟା ମୋହିତ ବାବୁଙ୍କ ଘର? ହଁ। ଆପଣ ତାଙ୍କର କ'ଣ ହେବେ? ମୋହିତର ଡାଡ ବୋଲି ଭାବିପାରନ୍ତି। ଡାଡ ବୋଲି ଭାବି ନେବି ମାନେ କଥାଟା କ'ଣ ବୁଝିପାରିଲେନି? ସବୁ ପ୍ରଶ୍ନର ସିଧାସଳଖ ଉତ୍ତର ନଥାଏ କି ସବୁ କଥାକୁ ମଣିଷ ବେଳେବେଳେ ବୁଝିପାରେନି। ଛାଡ଼ ସେସବୁ, କୁଆଡ଼େ ଚକ ବାବୁ। ମୋହିତ ବାବୁ ମୋ ଝିଅକୁ ବହୁତ ଭଲ ପାଆନ୍ତି, ମୋ ଝିଅ ବି ମୋହିତକୁ ଛାଡ଼ି ବଞ୍ଚିପାରିବନି। ଆପଣ ଯଦି ସେମାନଙ୍କର ବାହାଘର କରିଦିଅନ୍ତେ। ହଁ, ପୁଅ ବଡ଼ ହେଇଛି ମାନେ ତ ବାହାଘର ନିଶ୍ଚୟ ହବ। ହେଲେ ତମ ଝିଅ କରୁଛି କ'ଣ? ସଫ୍ଟୱେର୍ ଇଞ୍ଜିନିୟର ନା ଏୟାର ହୋଷ୍ଟେସ୍? ଯୌତୁକ ବାବୁକୁ କେତେ ଭରି ସୁନା, କେତେଟା ଇମ୍ପୋର୍ଟାଣ୍ଟ ଗାଡ଼ି, କେତେ ନଗଦ ଟଙ୍କା ଦେଇପାରିବ? ଦେଖନ୍ତୁ ବାବୁ, ଆମେ ଭାରି ଗରିବ, ଢୋକେ ପିଇ ଦଣ୍ଡେ ଜିଇଲା ଭଳି ଅବସ୍ଥା। ଟଙ୍କା ସୁନା ଗାଡ଼ି ଏସବୁ ସିନା ମୁଁ ଦେଇପାରିବିନି, ହେଲେ ମୋ ଝିଅକୁ ମୁଁ ଓଡ଼ିଆ ଘର ସଂସ୍କୃତି ଶିଖେଇଛି। ଆପଣ ଦେଖିବେ ସେ ଶାଶୁ ଶ୍ୱଶୁରଙ୍କ ସେବା କରିବ, ଚଉରାମୂଳେ ସଞ୍ଜବତୀ ଜାଳିବ, ଗୁରୁବାରେ ମାଣ ବସେଇବ, ଆଉ ରୋଷେଇ କରି ଖାଇବାକୁ ଦେବ। ଏ ଘରେ ରୋଷେଇ କରିବା ପାଇଁ ଦୁଇ ଦୁଇଟା ପୂଜାରୀ ଅଛନ୍ତି, ତା ଛଡ଼ା ଆମ ଘର ଉପରେ ଲକ୍ଷ୍ମୀଙ୍କର ଏତେ ଦୟା ଯେ ଗୁରୁବାର ଦିନ ମାଣ ବସେଇବା ଦରକାର ପଡ଼େ। ମାନେ ସେଟା କଥା ହେଲା, ତମ ପରି ଗୋଟେ ଭିକାରୁଣୀ ଘରେ ମୈତ୍ର ବାହାଘର ହେଇପାରିବନି। ନାଇଁ ବାବୁ, ଆପଣ ମନା କରନ୍ତୁନି, ମୁଁ ଆପଣଙ୍କ ହାତ ଯୋଡ଼ୁଛି। ମୁଁ ଆପଣଙ୍କ ହାତ ଯୋଡ଼ି ନେହରାଉଛି, ଆପଣ ମନା କରନ୍ତୁନି। ମୋ ଝିଅକୁ ମୁଁ ବହୁତ ଭଲ ପାଏ, ମୁଁ ତାକୁ କଥା ଦେଇ ଆସିଛି, ସେ ଯେମିତି ହେଲେ ଏ ଘର ବହୁ ହବ। ଆପଣ ମନା କରନ୍ତୁନି ବାବୁ, ମୁଁ ଆପଣଙ୍କୁ ନେହରାଉଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି। ସୁମିତ୍ରା, ତମେ ସୁମିତ୍ରା? କୋଉ ସୁମିତ୍ରା? ଆପଣ କାହା କଥା କହୁଛନ୍ତି? ମୁଁ ସୁମିତ୍ରା ନୁହେଁ, ଆପଣ ଭୁଲ ଦେଖୁଛନ୍ତି। ଆରେ ତମେ କ'ଣ ମତେ ଚିହ୍ନି ପାରୁନ? ମୁଁ ସୂର୍ଯ୍ୟ, ତମ ସ୍ୱାମୀ।
ମଥାରେ ସିନ୍ଦୁର ଦେଇ ବେଦିରେ ବସି ବାହା ହେଇଛି, ଅଥବା ତମେ ମତେ ଚିହ୍ନି ପାରୁନ? କାହା ମଥାରେ ସିନ୍ଦୁର ଦେଇ ସିନ୍ଥିକି ରଙ୍ଗୀନ କରିବାର ଦାୟିତ୍ୱ ଅନେକ ପୁରୁଷଙ୍କ ଭାଗ୍ୟରେ ଥାଏ, ହେଲେ ଜୀବନ ଭିତରକୁ ପଶି ଆସି ଜୀବନକୁ ରଙ୍ଗୀନ କରିବାର ସକ୍ସେସ ବହୁତ କମ୍ ପୁରୁଷଙ୍କ ଭିତରେ ଥାଏ। ମାସି ବାବୁ ନମସ୍କାର। ଆରେ ସୁମିତ୍ରା, ଆରେ ତମେ ଚାଲି ଯାଉଛ କ'ଣ? ତମେ ଦେଖିବ ମୋ ଝିଅର ବାହାଘର ମୋ ସହିତ ମୁଁ କେମିତି ଧୁମଧାମରେ କରିବି। ବାଜା ବାଜିବ, ରୋଷଣୀ ଜଳିବ, ଆଉ ଏ ସହରର ସମସ୍ତ କହିବେ ଆର ଦେଖ କୋଟିପତି ସୂର୍ଯ୍ୟ ପ୍ରତାପ ସିହ୍ନାର ଝିଅ ଚିତ୍ରଲେଖାର ବାହାଘର ହଉଛି। ଚିତ୍ରଲେଖା କୋଉ ଶିଳ୍ପପତିର ଝିଅ ନୁହେଁ, ସେ ହଉଛି ମୋ ଭଳି ଗୋଟେ ହତଭାଗିନୀ ଗରିବ ମାଆର ଝିଅ। ମୋ ଭୁଲ ଠିକଣାରେ ଆସି ପହଞ୍ଚି ଯାଇଥିଲି ବାବୁ, ଏବେ ମୋ ଠିକଣା ମୁଁ ପାଇଯାଇଛି। ମୋ ଝିଅକୁ ଖାଇବାକୁ ପିନ୍ଧିବାକୁ ଦେଇ ନପାରେ ନଈକି ପୋଖରୀକି ଠେଲି ଦେବି, ନହେଲେ ବିଷ ଦେଇଦେବି, କେବେ ବି ଏ ଘରକୁ ବହୁ କରି ପଠେଇ ପାରିବିନି, କେବେ ନୁହଁ। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ମୁଁ ହିନ୍ଦୁ ନାରୀ, କୌଣସି ପୁରୁଷ ମୋ ନାଁ ଧରି ଡାକିଲେ ମୋତେ ପାପ ଲାଗିବ, ପାପ। ମୁଁ ଆପଣଙ୍କୁ କେତେ ଖୋଜିଲିଣି, ଗୋଟେ ଖୁସି ଖବର ଅଛି। କଥାଟା କ'ଣ କହୁନାହାନ୍ତି? ନା କହିବିନି, ଆଗେ ମିଠା ଖାଆନ୍ତୁ ତାପରେ କହିବି। ଆରେ ଦେଖ ତ ମତେ, ନା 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 କଥାଟା କ'ଣ ନ କହି ଏମିତି ଖୁସିରେ ଫାଟି ପଡ଼ୁଛନ୍ତି କ'ଣ ପାଇଁ? କହୁଛି ବାବା କହୁଛି, ଜାଣିଛନ୍ତି ସୂର୍ଯ୍ୟ ବାବୁ, ଆମ ମୋହିତ ନା, ମୋହିତ ପ୍ରେମରେ ପଡ଼ିଯାଇଛି, ଏଇ କଥାରେ ସେ ମୋତେ ଏବେ କହିଲା। ବିଶ୍ୱାସ କରିବେନି ସୂର୍ଯ୍ୟ ବାବୁ, ଆମ ଫ୍ୟାକ୍ଟ୍ରିରେ ଯଦି 5 କୋଟି ଟଙ୍କା ଲାଭ ହେଇଥାନ୍ତା ମୋତେ ଏତେ ଖୁସି ଲାଗିନଥାନ୍ତା, ହେଲେ ଏଇ କଥାଟା ମୋ ପୁଅ ପାଖରୁ ଶୁଣିସାରିବା ପରେ ମୋତେ ଯେତେ ଖୁସି ଲାଗୁଛି। ସୂର୍ଯ୍ୟ ବାବୁ ଆପଣ ଠିଆ ହେଲେ କାହିଁକି? ଡ୍ରାଇଭରକୁ କହିଲେ ସେ ଗାଡ଼ି ବାହାର କରିବ, ଆମେ ଏବେ ମୋହିତକି ନେଇ ସେ ଝିଅ ଘରକୁ ଯିବା। ମୋ ଭାବି ବୋହୂକୁ ଦେଖିବାକୁ ମୋ ମନ ଭାରି ଉଚ୍ଛନ୍ନ ହେଲାଣି। ମୋ ବୋହୁ ଏ ଘରକୁ ଆସିଗଲେ ମୋ ଝିଅର ଅଭାବ ସେ ପୂରଣ କରିଦେବ। ନାଇଁ ମ୍ୟାଡ଼ାମ, ଆପଣଙ୍କ ଭଳି ବଡ଼ ଲୋକଙ୍କର ପୁଣି ଅଭାବ କ'ଣ? ସୂର୍ଯ୍ୟ ବାବୁ ଏ ସ୍ତ୍ରୀ ଲୋକ ଜଣକ କିଏ? ସେ ହେଉଛି ଥାଉ ବାବୁ, ମୋ ପରିଚୟ ଦେବା ଦରକାର ନାହିଁ। ତା ଛଡ଼ା ମୋ ଭଳି ଗୋଟେ ଅପରିଚିତାର ପରିଚୟ ଆପଣ ବା ପାଇବେ କେଉଁଠୁ? ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅ ଯେଉଁ ଝିଅକୁ ଭଲ ପାଉଛି ଆପଣ ବରଂ ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ, ସେ ଝିଅକୁ ସେ ଭୁଲିଯିବ। କ'ଣ? ଯେଉଁଥିରେ କି ସମସ୍ତଙ୍କର ମଙ୍ଗଳ ହବ। କ'ଣ କହିଲ ତମେ? ମୋ ପୁଅ ଯେଉଁ ଝିଅକୁ ଭଲ ପାଉଛି ତାକୁ ସେ ଭୁଲିଯିବ, ଏକଥା କହିବାକୁ ତମେ କିଏ? ତା ଛଡ଼ା ମୋର କ'ଣ ଅଭାବ ଅଛି ଯେ ସେ ଝିଅ ଏ ଘରକୁ ବୋହୁ ହେଇ ଆସିଲେ ଚଳିପାରିବନି? ଆପଣଙ୍କର ସବୁ ଅଛି ମ୍ୟାଡ଼ାମ, ଟଙ୍କା ଗାଡ଼ି ବ୍ୟାଙ୍କ ବାଲାନ୍ସ ସବୁ ଅଛି, କିନ୍ତୁ ଗୋଟିଏ ଜିନିଷର ଅଭାବ ରହିଛି। କୋଉ ଜିନିଷ? ଯେଉଁ ଜିନିଷଟା ଗୋଟେ ନାରୀ ପାଇଁ କୋଟି କୋଟି ଟଙ୍କା ଠାରୁ ଆହୁରି ମୂଲ୍ୟବାନ, ସେ ହେଉଛି ଟୋପାଏ ସିନ୍ଦୁର ଆଉ ଦୀପଟ ଶଙ୍ଖା। ଆପଣଙ୍କ ଗୋରା ଦେହକୁ ଧଳା ଶାଢ଼ୀଟା ଜମା ମାନୁନି ମ୍ୟାଡ଼ାମ, ଫୁଙ୍ଗୁଳା ହାତ ଶୂନ୍ୟ ସିନ୍ଥିରେ ଆପଣ ଜମା ଭଲ ଦେଖାଯାଉନାହାନ୍ତି। ଆପଣ ବହୁତ ବଡ଼ ଲୋକ, ସ୍ୱାମୀ ମରିଗଲା ପରେ ଆପଣ ହୁଏତ ସ୍ୱାମୀ ଯୋଗାଡ଼ କରି ସାରିଛନ୍ତି, କିନ୍ତୁ ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା ଯୋଗାଡ଼ କରିପାରୁନାହାନ୍ତି, ସେଇଟା ମୁଁ ଆଜି ଆପଣଙ୍କୁ ଉପହାର ଦେଇଥିବି। ଆଉ ଆପଣ ଆପଣଙ୍କ ନୂଆ ସ୍ୱାମୀକୁ କହିବେ, ସେ ଯେମିତି ତାଙ୍କ ନିଜ ହାତରେ ଆପଣଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ। ସୂର୍ଯ୍ୟ ବାବୁ, ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଲୋକର ସ୍ତ୍ରୀ ମୋତେ ଏତେ କଥା କହିଯାଉଛି, ଆପଣ କିଛି ବି କହୁନାହାନ୍ତି, ଯେମିତି ସବୁ କଥା ଶୁଣୁଛନ୍ତି। ଠିକ କହିଛନ୍ତି ମ୍ୟାଡ଼ାମ, ଏ ବାବୁ ଜଣକ ମୋତେ ଏଠି ଧକ୍କା ମାରି ବାହାର କରିଦେଲେ ମୋତେ ଯାଇ ଉପଯୁକ୍ତ ପୁରସ୍କାର ମିଳିବ। ମାରନ୍ତୁ ବାବୁ, ମୋତେ ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତୁ। ମାରନ୍ତୁ ବାବୁ, କିଛି ଲୁହ ପେ
ମୋ କଥା ଟିକେ ଶୁଣ ବୋଉ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ନା ମୁଁ କିଛି ଶୁଣିବିନି, କିଛି ବୁଝିବିନି। ମୁଁ ଯାହା କହୁଛି ସେଇଟା ମୋର ଶେଷ କଥା। ତୁ ମୋହିତକୁ ଭୁଲି ଯା, ମୋହିତ ସହିତ ତୋ ବାହାଘର ହେଇପାରିବନି। କାହିଁକି ହେଇପାରିବନି ମାଉସୀ? କ'ଣ ପାଇଁ ହେଇପାରିବନି? ଲେଖା ମୁଁ ପରସ୍ପରକୁ ଭଲ ପାଉ, ଜୀବନର ଚଲବାଟରେ ହାତକୁ ହାତ ଛନ୍ଦି ଏକାଠି ବାଟ ଚାଲିବା ପାଇଁ ଶପଥ କରିଛୁ। ଭାଙ୍ଗି ଦିଅ ତମର ସେ ଶପଥ। ଆମେ ଦୁଇ ଗୋଟିଏ ନଦୀର ନାଉରି ସାଚି, ଜୀବନର ନଦୀ ପାରି ହବା ପାଇଁ ପରସ୍ପରକୁ କଥା ଦେଇ ସାରିଛୁ। ଫେରାଇ ଦିଅ ତମର ସେ କଥା। କିନ୍ତୁ କାହିଁକି ବୋଉ, କାହିଁକି ତୁ ଏମିତି ଜିଦ କରୁଛୁ? କାହିଁକି ଆମ ସମ୍ପର୍କକୁ ମାନିବା ପାଇଁ ଆପଣ ବାଧ୍ୟ ନୁହନ୍ତି? ଏହା କାରଣ କ'ଣ? ସବୁ କାହିଁକିର ଉତ୍ତର ନଥାଏ ମୋହିତ ବାବୁ। ତମେ ବହୁତ ଭଲ ଲୋକ, ତମକୁ ଝିଅର ଅଭାବ ରହିବେନି। ତମେ ତମେ ମୋ ଝିଅ ଲେଖାକୁ ଭୁଲି ଯାଅ। କ'ଣ କହିଲେ ମାଉସୀ? ମୁଁ ଲେଖାକୁ ଭୁଲିଯିବି? ଏଇ ସେଇ ଧୂସର ପାହାଡ଼କୁ ପଚାରିଲେ ସେ କ'ଣ ଝରଣାକୁ ଭୁଲି ଯାଇପାରିବ? ଆକାଶରେ ଭସା ବାଦଲକୁ ପଚାରିଲେ ସେ କ'ଣ ବର୍ଷାକୁ ଭୁଲି ଯାଇପାରିବ? ଗାଁ ମୁଣ୍ଡରେ କୁଳୁକୁଳୁ ହେଇ ବହିଯାଉଥିବା ନଈଟାକୁ ପଚାରିଲେ ସେ କ'ଣ ସାଗରକୁ ଭୁଲି ଯାଇପାରିବ? ମୋ ଦେହ ହେଲେ ଲେଖା ମୋ ଆତ୍ମା, ଆତ୍ମାକୁ ଛାଡ଼ି ଦେହଟା ବଞ୍ଚିବ କେମିତି? ମୋହିତକୁ ଛାଡ଼ି ମୁଁ ବି ବଞ୍ଚିପାରିବିନି ବୋଉ। ତୁ ଯଦି ଆମ ସମ୍ପର୍କକୁ ମାନି ନେଇପାରିବୁନି ତାହେଲେ ତାହେଲେ ତୁ ମୋ ତଣ୍ଟି ଚିପି ମୋତେ ମାରିଦେ ବୋଉ, ମାରିଦେ ମୋତେ। ବନ୍ଦ କର ସେ ପିଲାରେ। ଆମେ ଜୀବନଟା ଗୋଟିଏ ସିତୁଆ ସକାଳର କାକର ଭିଜା ଘାସର ଗାଲିଚା ନୁହେଁ। ଜୀବନଟା ହଉଛି ଭଙ୍ଗା ପଥରର ଆବୁଡ଼ା ଖାବୁଡ଼ା ପାହାଡ଼ିଆ ରାସ୍ତା। ସେଠି ଉଠାଣି ଅଛି ଆଉ ଗଡ଼ାଣି ବି ଅଛି। ସେ ଖଣ୍ଡିଆ ପଥରେ ଝୁଟି ପଡ଼ି ପ୍ରତି ମୁହୂର୍ତ୍ତରେ ରକ୍ତାକ୍ତ ହେବାର ଭୟ ବି ରହିଛି। ସେମିତି ଗୋଟିଏ ଖଣ୍ଡିଆ ପଥରେ ଝୁଟି ପଡ଼ି ତୁ ରକ୍ତାକ୍ତ ହ, ତୋ ମା ହିସାବରେ ମୁଁ ଚାହେଁ ନା। ଏ ବୋ ଆଲୋ, ତୋ ଉପରେ ନିଚେ ଉପାସ ରହି ମୋତେ ଖାଇବାକୁ ଦଉ। ତୋ ଉପରେ ନିଚେ ସାତସିଆ ଲୁଗା ପିନ୍ଧି ମୋ ପାଇଁ ନୂଆ ଶାଢ଼ୀ କିଣିଦେଉ। ତୁ ପରେ ସବୁବେଳେ କହୁ ମୋ ଝିଅର କୌଣସି ଇଚ୍ଛା ଅପୂରଣ ନ ରହୁ। ହେଲେ ଆଜି ଆଜି ତୋ ଝିଅ ଜୀବନର ସବୁଠୁ ବଡ଼ ଇଚ୍ଛା କରେ, ତୁ କାହିଁକି ଏମିତି ପାଚେରୀ ଠିଆ ହେଉଛୁ? ମାଉସୀ, ଆମକୁ କୋଉ ଜନ୍ମ ପାପର ଶାସ୍ତି ଦେଉଛନ୍ତି? କାହିଁକି ଆମକୁ ଦୁଇ ଜଣ ନିରୀହ କପତ କପତିକୁ ଯନ୍ତ୍ରଣାର ସରବିଦ୍ଧ କରି ହୃଦୟରୁ ଆଞ୍ଜଳ ଆଞ୍ଜଳ ରକ୍ତ ନିକାଳୁଛନ୍ତି? ମୁଁ ଆପଣଙ୍କୁ ହାତ ଧରୁଛି ମାଉସୀ, ମୋ ପ୍ରେମ ମୋତେ ଫେରାଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି। ମୋହିତକୁ ଛାଡ଼ି ମୁଁ ବି ବଞ୍ଚିପାରିବିନି ବୋଉ। ତୁ ଆମ ସମ୍ପର୍କକୁ ମାନିନେ ମୁଁ ମୁଁ ବି ତୋ ଗୋଡ଼ ଧରୁଛି। ମୋ ଗୋଡ଼ ଛାଡ଼, ଛାଡ଼ ମୋ ଗୋଡ଼, ଛାଡ଼ କହୁଛି। ଆପଣ ଆମ ସମ୍ପର୍କକୁ ମାନି ନନେଲେ ଆମେ କେବେ ବି ଗୋଡ଼ ଛାଡ଼ିବୁନି। ତମେ ମାନେ ଯଦି ମୋତେ ବାଧ୍ୟ କର ତାହେଲେ ତମେ ମୋ ମନ ମୁହଁ ଦେଖିବ। ଏତେ ବଡ଼ କଥା ତୁ କହିପାରିଲୁ କେମିତି? ଏମିତି କଥା ତୁ କହୁନା ଲୋ ବୋଉ, ମୁଁ ତତେ ଛାଡ଼ି ବଞ୍ଚିପାରିବିନି, ଜମା ବଞ୍ଚିପାରିବିନି। ଠିକ୍ ଅଛି ମାଉସୀ, ଆପଣ ଯେତେବେଳେ ମା ହେଇ ନିଜ ଝିଅର ମନ କଥା ବୁଝିପାରିଲେନି, ଆମ ସମ୍ପର୍କର କାଚ ଘରକୁ ଗୋଇଠା ମାରି ଭାଙ୍ଗିଦେଲେ, ମୁଁ ଲେଖା ଜୀବନ ପରିଧିରୁ ସବୁଦିନ ପାଇଁ ଚାଲିଛି। ମୋହିତ ବାବୁ, ହଁ ମାଉସୀ, ମୁଁ ଆପଣ କଥା ଦେଉଛି, ମୁଁ ଲେଖା ଜୀବନ ପରିଧିରୁ ସବୁଦିନ ପାଇଁ ଚାଲିଯିବି, ହେଲେ ଗୋଟେ ସର୍ତ୍ତରେ। ସର୍ତ୍ତ କି ସର୍ତ୍ତ? ଆପଣଙ୍କୁ ସତ କଥା କହିବାକୁ ପଡ଼ିବ, କାହିଁକି ଆପଣ ଆମ ସମ୍ପର୍କକୁ ମାନିବା ପାଇଁ ରାଜି ନୁହଁ? ଏହା କାରଣ କ'ଣ? ନା ମୁଁ କହିପାରିବିନି। ତତେ କହିବାକୁ ହବ ବୋଉ, ତତେ ତୋ ଝିଅର ରାଣ। ତେବେ ଶୁଣ, ତୁ ଯୋଉ ମୋହିତ କେତେ ଭଲ ପାଉଛୁ, ତାକୁ ବାହାହବାକୁ ଜି ଧରିଛୁ, ସେ ମୋହିତର ମା ତୋ ବୋଉର ସିନ୍ଦୁରରେ ଭାଗ ବସେଇଛି। ତମନେ ମାନେ ନା ମତ ନ ପଚାରି ତମ ବୋଉକୁ ପଚାରିବ ଯା, ଆଉ ଏକଥା ବି ପଚାରିବ ତମ ଘରେ ଯୋଉ ଲୋକଟା ଅଛି ସେ ଲୋକଟା ସହିତ ତମ ବୋଉଙ୍କର ସମ୍ପର୍କ କର। ଯାହାର ମା ଗୋଟେ ଚରିତ୍ରହୀନା ସେ ଘରକୁ ମୋ ଝିଅକୁ କେବେ ବୋହୁ କରି ପଠେଇ ପାରିବିନି। ସବୁ ଜାଣିସାରିଲା ପରେ ତୁ ଯଦି ମୋହିତକୁ ବାହାହବାକୁ ଜିଦ ଧରିବସୁ ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୋହିତର ହାତ ଧରି ଏ ଘର ଛାଡ଼ି ଚାଲିଯା। ନିଷ୍ପତ୍ତିଟା ତୋର। ବାସ୍ ବୋ, ମୋ କଥା ଟିକେ ଶୁଣିଛ ବୋ, ମୋ ଥରୁଟେ ପାଇଁ କହିଦେଇଛା, ତୁ ଯାହା ସବୁ କହିଲୁ ମିଛ କହିଲୁ। ମିଛ ସବୁ ମିଛ, ମନ ଗଡ଼ା କାହାଣୀ। ମୁଁ କ'ଣ ମୋ ମମିକୁ ଜାଣିନି? କେବଳ ମୋ ସହିତ ତମକୁ ବାହାନ ଦେବା ପାଇଁ ତମ ବୋଉଙ୍କର ଏଇଟା ଗୋଟେ ଚକ୍ରାନ୍ତ। ଏ ଲେଖା, ଚାଲ ଏଇ ମୁହୂର୍ତ୍ତରେ ଚାଲିଯିବା,
ବାଜା ବାଜିବନି, ରୋଷଣୀ ଜଳିବନି, ବ୍ରାହ୍ମଣ ବେଦମନ୍ତ୍ର ଉଚ୍ଚାରଣ କରିବେନି। ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ଆମେ ଜନ୍ମ ଜନ୍ମର ସାଥୀ ହେବା ପାଇଁ ଶପଥ ନେବା। ଆସ ଲେଖା, ଆସ। ନା ମୋହିତ, ମୁଁ ତମ ସହିତ ଯାଇପାରିବିନି। କ'ଣ କଲେ ଲେଖା, ତମେ ମୋ ସହିତ ଯାଇପାରିବନି? ତମେ ତମ ବଙ୍କରେ ପଦିଏ କଥା ଆମ ସମ୍ପର୍କ ଭିତରେ ଗୋଟେ ମେଘନାଦ ପାଚେରୀ ଠିଆ କରିଦେଲା। ଏ ଲେଖା, ତମେ କ'ଣ ମୋତେ ବିଶ୍ୱାସ କରନି? ତମେ କ'ଣ ମୋତେ ଭଲ ପାଉ? ଭଲ ପାଏ ମୋହିତ, ମୋ ଜୀବନଠୁ ବି ଅଧିକ ଭଲ ପାଏ। ହେଲେ ମୋହିତ, ତମେ ମୋ ପ୍ରେମିକ, ତମେ ମୋ ଜୀବନର ଗୋଟାଏ ବର୍ଷ ହେଲା ଆସିଛ। ହେଲେ ମୋ ବୋଉ, ମୋ ବୋଉ ମୋ ଜୀବନର ଅନେକ ବର୍ଷ ଆଗରୁ ଆସିଛି। ତମେ କହିଲ ମୋହିତ ଗୋଟାଏ ବର୍ଷର ପ୍ରେମ ପାଇ ଯେ ମୋତେ ଅନ୍ତ ପଡ଼ି ଜନ୍ମ ଦେଇଛି, ସେ ବୋଉ ସହିତ ମୋ ସମ୍ପର୍କ କାଟିଦେବି କେମିତି? ତମେ ତମେ କହୁଛ ମୋ ପ୍ରେମଠୁ ତମ ବୋଉ ବଡ଼? ହଜାରେ ଗୁଣରେ ବଡ଼। ଫେରିଯାଉ ମୋହିତ, ଫେରିଯାଉ। ତମେ ଆଜିଠୁ ଭାବି ନବ ତମ ଲେଖା ତମ ପାଇଁ ମରି ଯାଇଛି। ହେ ଲେଖା, ତମେ କଥା କହିପାରୁଛ? ଯେଉଁ ଲେଖା ଦିନେ କହୁଥିଲା ଏ ମନକୁ କଷ୍ଟ ହେଲେ ସେ ମନ କାନ୍ଦିବ, ଏ ଆଖିକୁ ଆଘାତ ହେଲେ ସେ ଆଖିରେ ଲୁହ ଝରିବ, ଆଜି ସେ ଆଖି ମୋତେ ଧୋକା ଦେଇଦେଲା, ଝରୁଛି, ଆଖିରେ ଲୁହ ଝରୁଛି, କିଛି ଲୁହ ଓଠ ପିଇ ଯାଉଛି, ଆଉ କିଛି ଲୁହ ଆଖି କୋଣରେ ଶୁଖି ଯାଉଛି, ଆଉ କିଛି ଲୁହ ଆଖିର କଜଳ ସହିତ ବହି ଆସି ଗାଲରେ ଶୁଖିଯାଇ କଳା ଦାଗ ହେଇ ରହିଯାଉଛି। ତମେ ମୋ ମନ କଥା ବୁଝିପାରିବନି ମୋହିତ, ତମେ ଜାଣିପାରିବନି ମୋ ଆଖିରୁ ଖାଲି ଲୁହ ନୁହଁ, ମୋ ଛାତିରୁ ରକ୍ତ ଚରୁଛି, ତମେ ବୁଝିପାରିବନି ମୋହିତ। ବୁଝିଛି ଲେଖା, ସବୁ ବୁଝିଛି। ଏତେ ଦିନର ଭଲ ପାଇବା, ସାଗର କୂଳରେ ବାଲି ଘର ତୁଳିବା, ଛୋଟ ଛୋଟ ନାଲି କଙ୍କଡ଼ା ଧରିବା, ହୋଲି ଡଙ୍ଗାରେ ବସିବା, ବର୍ଷାରେ ଭିଜି ଭିଜି ପ୍ରକୃତିର ସବୁ ଯିବାକୁ ଉପଭୋଗ କରିବା, ସବୁ ମନେ ଅଛି। ସେ ସାଗର ଅଛି, ବେଳାଭୂମି ଅଛି, ନାଲି କଙ୍କଡ଼ା ଅଛି, ହୋଲି ଡଙ୍ଗା ଅଛି। ହେଲେ ମୋ ଚିତ୍ରରେଖା ମୋ ପାଇଁ ଚିତ୍ର ହେଇ ରହିଯାଇଛି। ଅତୀତରେ ସେ ସ୍ମୃତିକୁ ମନେ ପକାଇବାକୁ କିଛି ଲାଭ ନାହିଁ ମୋହିତ, ଆମ ଭଲ ପାଇବାରେ କାହା ନଜର ଲାଗିଗଲା, ଆମ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ତମ ସ୍ୱପ୍ନର ନାଲି ଟୁକୁ ଟୁକୁ ସାଧବ ବୋଉଟା ଆଜି ଆଜି ବର୍ଷା ପାଣିରେ କୁଆଡ଼େ ଭାସିଗଲା। ମୁଁ ବି ମୋ ମନକୁ ବୁଝେଇ ଦେବି ଲେଖା, ବୁଝେଇ ଦେବି ଯେ ମୋ ନାଲି ଟୁକୁ ଟୁକୁ ସାଧବ ବୋଉଟା ଆଉ କୋଉ ସାଧବ ପୁଅର ହାତ ଧରି ସବୁଦିନ ପାଇଁ ଚାଲିଗଲା। ହେଲେ ଲେଖା, ତମକୁ ମୋର ଅନୁରୋଧ, ଆଉ କା ଘରେ ଘର କରଣା କଲାବେଳେ, ଚଉରାମୂଳେ ସଞ୍ଜବତୀ ଦେଲାବେଳେ, ଶାଶୁ ଶ୍ୱଶୁରଙ୍କ ସେବା କଲାବେଳେ, ଆଉ ପାଖରେ ବସି ନିଜ ସ୍ୱାମୀଙ୍କୁ ଖାଇବାକୁ ଦେଲା, ଭୁଲରେ ବି ଭୁଲରେ ବି ଏ ମୋହିତ ଚୌଧୁରୀ କଥା ମନେ ପକେଇବନି, ମୁଁ ବି ମୋ ମନକୁ ବୁଝେଇ ଦେବି, ମୋ ଚିତ୍ର ଲେଖା ମୋ ପାଇଁ ସବୁଦିନ ଲାଗି ଚିତ୍ର ହେଇ ରହି।
ଭଲ ପାଇବାକୁ ନିଜ ହାତରେ ତଣ୍ଟି ଚିପି ମାରିଦେଲି। ଆମ ପ୍ରେମକୁ ସମୁଦ୍ର ବେଳର ବାଲିଘର ଭାବି ମୁଁ ମୋ ନିଜ ପାଦରେ ଭାଙ୍ଗିଦେଲି। ହାରିଗଲି ମୁଁ, ହାରିଗଲି, ହାରିଗଲି ମୁଁ। କିଏ କହିଲା ତୁ ହାରିଯାଇଛୁ? ତୁ ହାରିନୁ ଭଉଣୀ, ତୁ ଜିତିଛୁ। ଆଜିକାଲି ଦୁନିଆରେ ଅଢ଼େଇ ଦିନର ପ୍ରେମ ପାଇଁ ପୁଅ ଝିଅମାନେ ତାଙ୍କ ବାପା ମାଆଙ୍କୁ କୋର୍ଟ କାଠଗଡ଼ା ଛିଡ଼ା କରିଦେବାକୁ ପଛେଇ ଯାଉନାହାନ୍ତି। ହେଲେ ସେମାନେ ଭୁଲି ଯାଉଛନ୍ତି ଯୋଉ ବାପା ମା ସେମାନଙ୍କୁ ଜନ୍ମ ଦେଇଛନ୍ତି, ସେମାନେ କେବେ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ହେଲେ ତୁ ତୁ ଆଜି ଅନ୍ଧ ପ୍ରେମିକ ପ୍ରେମିକାଙ୍କ ଆଖିରେ ଆଙ୍ଗୁଠି ଗୁଞ୍ଜି ଦେଖେଇ ଦେଇଛୁ ଯେ ତୋ ଆଖି ଆଗରେ ତୋ ପ୍ରେମ ବଡ଼ ନୁହଁ, ବଡ଼ ହଉଛି ତୋ ବୋଉ। ହେଲେ ଭାଇ, ମୁଁ ବୁଝିପାରୁନି, ମୋ ବୋଉ କାହିଁକି କହିଲା ମୋହିତଙ୍କ ମା ମୋ ବୋଉର ସିନ୍ଦୁରରେ ଭାଗ ବସିଛନ୍ତି? ଏ କଥାରେ ମୁଁ ଜମା ବୁଝିପାରୁନି ଭାଇ। ତୋ ବୋଉକୁ ତୁ ଟିକେ ଭଲ କରି ଦେଖ, ତ ପ୍ରଶ୍ନର ଉତ୍ତର ତୁ ପାଇଯିବୁ। ମୁଁ ଏକଣ ଦେଖୁଛି, ତୋ ମଥାରେ ସିନ୍ଦୁର ନାହିଁ, ତୋ ହାତରେ ଶଙ୍ଖା ନାହିଁ, ତୁ ଧଳା କୋଷ୍ଠା ଶାଢ଼ୀ ପିନ୍ଧିଛୁ, କ'ଣ ହେଇଛି ତୋର, କ'ଣ ହେଇଛି? ମୋ ସ୍ୱାମୀ ମରି ଯାଇଛି। ନାଇଁ ବୋଉ, ନାଇଁ। ଗୋଟେ ଅମଣିଷଟା ଜାଣିଲା ପରେ ବି କାଳେ ସେଦିନେ ଭଲ ବାଟକୁ ଫେରି ଆସିବେ, ସେଇ ଆଶାରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧୁଥିଲି, ସାବିତ୍ରୀ ବ୍ରତ କରୁଥିଲି। ଆଜି ଯେତେବେଳେ ସେ ମୋ ପବିତ୍ର ସିନ୍ଦୁରକୁ ଅବମାନନା କରିଛନ୍ତି, ମୁଁ ବଞ୍ଚିଥାଉ ଥାଉ ସେ ଆଉ କାହା ସହିତ ସଂସାର କରୁଛନ୍ତି, ମୁଁ ଆଉ କ'ଣ କରିଥାନ୍ତି, କ'ଣ କରିଥାନ୍ତି? ମୁଁ ନିଜ ହାତରେ ସିନ୍ଦୁର ପୋଛିଦେଲି, ଶଙ୍ଖା ଭାଙ୍ଗି ଦେଇ ମୁଣ୍ଡ ଧୋଇ ଗାଧେଇ ପଡ଼ିଲି, ଆଉ ଖଣ୍ଡେ ଧଳା ଶାଢ଼ୀ ବି ପିନ୍ଧି ପକେଇଛି। ତୋ ପାଇଁ ପିତା ପାଣି ବି ନେଇ ଆସିଛି, ନେଲ ଲେଖା। ନାଇଁ ବୋଉ, ଏ ପିତା ପାଣି ଟିକେ ପାଇଦିଏ। ନାଇଁ ବୋଉ, ନେଲ ଲେଖା, ଏ ପିତା ପାଣି ଟିକେ ପାଇଦିଏ। ନାଇଁ ବୋଉ, ତୋ ବାପା ପୁରା ମରି ଯାଇଛନ୍ତି। ସବୁ ଶେଷ ହେଇଗଲା, ସମ୍ପର୍କର ସୂତା କ୍ଷୋଟା ଲଟେରୁ ଲାଗିଥିବା ଗୁଡ଼ିରୁ ଛିଡ଼ି ଗଲା। ଯାଉ, ମୋର ସେଥିରେ ଦୁଃଖ ନାହିଁ, କେବଳ ଗୋଟିଏ ଦୁଃଖ, ମୋ ଝିଅର ପ୍ରେମଟା ବଳି ପଡ଼ିଗଲା, ସେ ଆଉ କେବେ ବି ସଂସାର କରିପାରିବନି। କିଏ କହିଲା ମୋ ଭଉଣୀ ସଂସାର କରିପାରିବନି? କେବେ ବି ସଂସାର କରିବନି। ସେ ସଂସାର କରିବ ବୋଉ, ମୋ ଭଉଣୀର ବାହାଘର ହବ, ବାଜା ବାଜିବ, ବାଣ ଫୁଟିବ, ରୋଷଣୀ ଜଳିବ, ମୋ ଭଉଣୀର ବାହାଘର ହବ, ମୁଁ ନିଜେ ତା ବାହାଘର କରିବି, ତା ସବାରିକି ମୋ ନିଜ କାନ୍ଦରେ କାନ୍ଦେଇ ମୁଁ ତାକୁ ନେଇ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି। ତୁ ଖାଲି ମୋତେ ଏତିକି ଆଶୀର୍ବାଦ କଲ ବୋ, ତୁ ଖାଲି ମୋତେ ଏତିକି ଆଶୀର୍ବାଦ କର। କିଛି ଲୁହ ପେ ଜୟ ଓଠ, କିଛି ଲୁହ ପେ ଜୟ ଓଠ, କିଛି ଲୁହ ପେ ଜୟ ଓଠ, କିଛି ଲୁହ ପେ ଜୟ ଓଠ। ଆରେ ବା ବିଶାଖା, ବା ବିଶାଖା, ଆରେ ବା କୁଆଡ଼େ ଗଲୁ? ସେକାଥରେ ପୂଜାରେ ବ୍ୟସ୍ତ ଅଛନ୍ତି, ଆଜି ବା ମାଣବସା ଗୁରୁବାର,
ମୁଁ ନିଜ ହାତରେ ଆପଣଙ୍କ ପାଇଁ ଜୁସ୍ ନେଇଆସିଛି। ଏ ଟର୍କିଚରେ ଝାଳଟାକୁ ପୋଛି ଦେଇ ଏ ଜୁସ୍ ତକ ପିଇ ଦିଅନ୍ତୁ ବାପା। ବାପା? ହଁ ବାପା। ଆପଣଙ୍କୁ ଦେଖିଲା ପରେ ମୋ ବାପାଙ୍କ କଥା ମୋର କାହିଁ ଭାରି ମନେ ପଡ଼ୁଛି। ଠିକ୍ ଆପଣଙ୍କ ଭଳି ଚେହେରା, ଆପଣଙ୍କ ଭଳି କଥାବାର୍ତ୍ତା। ଆଜିକି 15 ବର୍ଷ ହେଲାଣି ମୋ ବାପା ମୋତେ ଛାଡ଼ି ଚାଲିଯାଇଛନ୍ତି। ଆପଣଙ୍କ ଭିତରେ ମୁଁ ମୋ ମଲା ବାପାଙ୍କୁ ଦେଖିବାକୁ ପାଉଛି। ପୁଅ ଭାବି କୋଳେଇ ନେଲେ ନା ନାହିଁ, ହେଲେ ମୋ ମୁଣ୍ଡ ଉପରେ ହାତ ରଖି ଟିକିଏ ଆଶୀର୍ବାଦ କରିବେନି ବାପା? ବାପା ଟିକିଏ ଆଶୀର୍ବାଦ କଲେ ବାପା। ଏ ଫଳ ରସଟାକୁ ନ ପିଇ ଚାଲିଗଲେ କେତେ ବଡ଼ ବଡ଼ କମଳା ସେଉ ଅଙ୍ଗୁର ମିଶାଇ ମୁଁ ମିକ୍ସ ଫ୍ରୁଟ୍ ଜୁସ୍ ତିଆରି ଥିଲି, ପିଇଲେନି ଚାଲିଗଲେ। ନ୍ୟୁଟନଙ୍କର ଥାର୍ଡ ଲ, ଇଚ୍ ଆଣ୍ଡ ଏଭ୍ରି ଆକ୍ସନ ହାଜ୍ ବିନ୍ ଇକ୍ୱାଲ ଆଣ୍ଡ ଅପୋଜିଟ୍ ରିଆକ୍ସନ, ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ। ସତ୍ୟ ମରିଗଲା ପରେ ତା ସମ୍ପତ୍ତିର ମାଲିକାଣୀ ଏବେ ବିଶାଖା ଦେବୀ। ମୁଁ ଯଦି ସେ ମାଲିକାଣୀର ମାଲିକଟା ହେଇଯାଆନ୍ତି ନା, ତାହେଲେ ଅଧେ ସମ୍ପତ୍ତି ମୋ ହାତ ମୁଠାକୁ ଚାଲି ଆସନ୍ତା, ଆଉ କୌଶଳ କରି ବୁଢ଼ାଟାକୁ ମରିଦେଲେ ଆଉ ଅଧେ ସମ୍ପତ୍ତି ଏମିତି ଟୋଟାଲଟା ମୋର। ସୂର୍ଯ୍ୟ ବାବୁ କ'ଣ ହେଇଛି, ଆପଣ ଏମିତି ଖୁସିରେ ଫାଟି ପଡ଼ୁଛନ୍ତି ଯେ? ନାଇଁ ନାଇଁ ସେମିତି କିଛି ନାହିଁ, ମାନେ ଆପଣ ଆପଣଙ୍କ ଖୁସିର କାରଣଟା ଯେତେ ଲୁଚେଇଲେ ବି ମୁଁ କିନ୍ତୁ ସତ କଥାରେ ଜାଣିସାରିଛି। ସତ କଥା? କେଉଁ ସତ କଥା? ସତ କଥାରେ ଏଇଆ ଯେ ଆଜି ମୋହିତର ଜନ୍ମଦିନ, ସନ୍ଧ୍ୟାରେ ପାର୍ଟି, ସେଇ ଖୁସିରେ ତ ଆପଣ ଏମିତି। ଠିକ୍ କହିଛନ୍ତି ବିଶାଖା ଦେବୀ, ଯାହା ହଉ ମୁଁ କେତେବେଳେ କ'ଣ ଭାବୁଛି କ'ଣ କହିବାକୁ ଚାହୁଁଛି ମୁଁ କହିବା ଆଗରୁ ଆପଣ କହିପାରୁଛନ୍ତି? ନାଇଁ ନାଇଁ ସେମିତି ନାହିଁ, ନାଇଁ ମାନେ ମୁଁ କ'ଣ କହୁଥିଲି କି ଏତେ କଥା ଯେତେବେଳେ ଜାଣିପାରୁଛନ୍ତି, ମୁଁ କ'ଣ କହୁଥିଲି କ'ଣ କହିବେ? ନାଇଁ କଥାଟାକୁ ମୁଁ କେମିତି କହିବି ସେଇ ଅନୁସାରେ କହୁନାହାନ୍ତି, କେମିତି କ'ଣ କହିବେ ମାନେ ମାନେ ଏ କଥାଟାକୁ ନାଇଁ ଥାଉ। କ'ଣ? ହଁ ଥାଉ ଥାଉ ହଁ ଥାଉ, ଆପଣଙ୍କ କଥା ଆପଣଙ୍କ ପାଖରେ ଥାଉ। ଭୋଗ ନେଲେ? ଭୋଗ? ଆଜି ବା ମାଣବସା ଗୁରୁବାର, ମାଣଭୋଗ ବାହାର ଲୋକଙ୍କୁ ଦିଆଯାଏନି, ମୁଁ ତ ଗୋଟେ ପରଲୋକଟାଏ, ମୋତେ ଭୋଗ ଚାଚୁଛନ୍ତି କେମିତି? କ'ଣ କହିଲେ ସୂର୍ଯ୍ୟ ବାବୁ, ଆପଣ ବାହାର ଲୋକ ପୁଣି ପରଲୋକ, ଆପଣ ପର ନୁହନ୍ତି, ଆପଣ ତା ମାନେ ମୁଁ ନିଜର। ସତ କହୁଛନ୍ତି ବିଶାଖା ଦେବୀ? ମୋ ନିଜର? ସତରେ ମୁଁ ନିଜର? ହଁ ବାବା ନିଜର। କେତେ ନିଜର ମାନେ? ମୋ ସହିତ ସମ୍ପର୍କ କ'ଣ? ସମ୍ପର୍କ? ହଁ ସମ୍ପର୍କ। ମୋହିତ କୁହ ମମି, ଏ ଘର ସହିତ ଲୋକଟାର ସମ୍ପର୍କ କ'ଣ? ମୋହିତ ତୁ କ'ଣ କହିବାକୁ ଚାହୁଁଛୁ? କହିବାକୁ ତ ଅନେକ ଅଛି ମମି, ପ୍ରଥମ ମତେ କୁହ ଏ ଘର ସହିତ ତମ ସହିତ ଏଇ ଲୋକଟାର ସମ୍ପର୍କ କ'ଣ? ଏ ଘର ସହିତ ତାଙ୍କ ସମ୍ପର୍କ କ'ଣ ତୁ କ'ଣ ଏ ଯାଏ ଜାଣିନୁ? ହଁ ତୋ ଡାଡି ଚାଲିଗଲା ପରେ ତାଙ୍କ ଶବ ସତ୍କାରଠୁ ଆରମ୍ଭ କରି ତୋ ହାତ ଧରି ଶ୍ରାଦ୍ଧ ଶାନ୍ତି କରିବା ପର୍ଯ୍ୟନ୍ତ ଏତେ କାମ କିଏ କରିଛନ୍ତି? ତୋ ପାଠପଢ଼ା ଡିଷ୍ଟର୍ବ ନ କରି ଆମର ଏତେ ବଡ଼ ବିଜନେସ୍ କିଏ ସମ୍ଭାଳିଛନ୍ତି? ଏ ଘର ପାଇଁ ଯେ ଏତେ ତ୍ୟାଗ କରିଛନ୍ତି, ତୁ ତାଙ୍କୁ ଆଙ୍ଗୁଳି ଦେଖେଇ ପଚାରୁଛୁ ଏ ଘର ସହିତ ତାଙ୍କ ସମ୍ପର୍କ କ'ଣ? ଏଇ କଥାରେ ତୁ ବୁଝିପାରୁନୁ, ତୁ କ'ଣ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛୁ? ସେଇ ଆଇଥିଲେ ଭଲ ହେଇଥାନ୍ତା ମମି, ଏ ଦୁନିଆର ସମ୍ପର୍କର ଜଟିଳତାକୁ ମୁଁ ବୁଝିପାରୁନଥିଲି। ଠିକ୍ ଅଛି ମମି, ସେ ଲୋକଟା ଯଦି ଏ ଘର ପ୍ରତି ଏତେ ଅବଦାନ ଅଛି ଯାହା ସହିତ ତମ ସମ୍ପର୍କର ଜଟିଳତା ସିଧାସଳଖ ବ୍ୟାଖ୍ୟା କରିପାରୁନ, ସେ ଲୋକଟା ଘରେ ଥାଉ, ମୁଁ ଏ ଘର ଛାଡ଼ି ଚାଲିଯାଉ। ନାଇଁ ବହିତ ନାହିଁ, ଆରେ ତ ଗୋଟେ ବାହାର ଲୋକ ପାଇଁ ନିଜ ଘର କାହିଁ ଛାଡ଼ି ଚାଲିଯିବ, ବରଂ ମୁଁ ଏ ଘର ଛାଡ଼ି ଚାଲିଯାଉଛି। ଏ ବାବା ମୁଁ ଶୁଣା ପୁଅଟା, ପରା ତୁ ଏ ଘରୁ କୁଆଡ଼େ ଯାଆନା କୁଆଡ଼େ ଯାଆନା। ଠିକ୍ ଅଛି ମମି, ତମେ ଯଦି କହୁଛ ମୁଁ ଏ ଘର ଛାଡ଼ି ଯିବିନି, ହେଲେ ଗୋଟେ ସର୍ତ୍ତରେ। ସର୍ତ୍ତ? ହଁ ସର୍ତ୍ତ, ଏବେ ଏଇ ମୁହୂର୍ତ୍ତରେ ଏ ସୂର୍ଯ୍ୟ ପ୍ରତାପ ସିହ୍ନା ଏ ଘର ଛାଡ଼ି ଚାଲିଯିବ, ଆଉ ସିଏ ଘର ରହିବ ଆଉ ମୁଁ। କୁହ ମମି ତମ କିଏ ଦରକାର, ଏ ବାହାର ଲୋକଟା ଦରକାର ନା ତମ ପୁଅ ଦରକାର? କିଏ ଦରକାର? ବିଶାଖା ଦେବୀ ନାହିଁ, ଗୋଟେ ବାହାର ଲୋକ ପାଇଁ ଏମିତି ମା ପୁଅ ଭିତରେ ବାଦି ମରାମରି ହୁଅନ୍ତୁନି, ମୁଁ ତ ଗୋଟେ ବାହାର ଲୋକଟାଏ, ମୋ ପାଇଁ କେମିତି ମା ପୁଅ ଭିତରେ ବାଦି ମରାମରି କେହି ହେଉଛନ୍ତି, ବରଂ ମୁଁ ଏ ଘର ଛାଡ଼ି ଚାଲିଯାଉଛି। ସମ୍ପତ୍ତି କଥା ବୁଝନ୍ତୁ, ନାଇଁ ଆପଣ ଏ ଘର ଛାଡ଼ି କୁଆଡ଼େ ବି ଯିବେନି। ତା ମାନେ ଗୋଟେ ବାହାର ଲୋକ ପାଇଁ ତମେ ନିଜ ପୁଅକୁ ତଡ଼ିଦେବାକୁ ପଛଉନ? କାହିଁକି ବୋହୁ କାହିଁକି ବୋହୁ ଜେଜେ ପରା କ'ଣ ପଚାରୁଛନ୍ତି? ତାହେଲେ ମତେ କ'ଣ ବୁଝିଦେବାକୁ ହବ, ସେଇ କଥାଟା ସତ।
কোন কথা হ্যাঁ এই লোকটা সহিত তোমার পাপ সম্পর্ক আছে কই আরে তুই মতে এত বড় কথা কই দিলু তুই তো মমি কি সন্দেহ করি পারিলু মাড়া মারি তুমি সিনা তা মোড়া কো বন্ধ কর দাও বউ হেলে বাহারে বাহারে যে বার লোক বার কথাবার্তা হচ্ছে কেতে জন মাড়া মারি তুমি সেমানক মোহ বন্ধ করিব বাপা কেতে জন মুহরে তুমি মাড়া বতা দাও বাপা শুনা তো আও মমি থাও তোমার সে কুম্ভীর কান্দনা মো ঘর ছাড়ি চালি যাচ্ছি গলা বেলা গোটে কথা কই যাচ্ছি মমি মনিষ চিনিবার তোমা আখি দিটা থোকা খাই যাইছি আও গোটে কথা কই যাচ্ছি মমি উপরক চিক চিক দেখা যাওতবা সব জিনিস কিন্তু সোনা নো কর কইল মোহিত তুই ঘর ছাড়ি চল যাবু এ বুড়া জেজে বাপড়া ছাড়ি দি চল যাবু কোয়ার যাবু তা ছাড়া যাবু মো কাই কি এবে বি সম্পদর 50 বছর মো নারে সে সব মু তো নারে কর দে তুই এইটি রইব জেজে এ ঘরের প্রত্যেক টিটা পাথররে মো ডাডিং কো সুতি লেখা আছে এ ঘরে রইলে প্রত্যেক মুহূর্তের মো ডাডিং কো সুতি মতে প্রশ্ন করিব আরে এ মোহিত এতে সব অন্যায় কো তো বরদাস্ত করছু কিমিতি তত পর আমা বংশর কুল নন্দন বলি ভাবিতিলি তো গোটে কুল কলঙ্ক হই গলু কিমিতি সেতবেলে সেতবেলে মো ডাডিং কো সুতি কো মু কি উত্তর দেবি জেজে কি উত্তর দেবি এ মোহিত রাজিবরা তো জন্মদিন তো পাই মু গোটে 5 স্টার হোটেল বুক করছি নিজে যাই কে কিনি আনছি সব সব বেলুন বুকে তো ঘরটা সজাই দেইছি কাইকি না আজি তোর জন্মদিন আজি বলে দিন তো ঘর ছাড়ি চালি যাবু জেজে প্রত্যেক বর্ষ জন্মদিন মো মমি নিজ হাতের ক্ষীরি রাঁধতি বজার কো যাই বাছি বাছি দামি উপহার আনি মতে সারপ্রাইজ দিয়ন্তি এ বর্ষ জন্মদিন রে মো মমি গোটে বড় উপহার দেই দেলে আর সেটা হচ্ছে ছাপুড়া যাচ্ছ মমি পারিব তো এ কুল কলঙ্ক পুটা কু ক্ষমা করে দেব চালিগলে মো স্বপ্ন পুরা হব কেমিতি বড় লোক হবার স্বপ্ন দেখিবাটা অপরাধ নুহে কিন্তু সেই স্বপ্নক বাস্তবরে পরিণত করিবা পাই চেষ্টা ন করিবাটা হি অপরাধ নিজ বুদ্ধি কু কামরে ন লগাই ভাগ্য কু ভগবান কা হাতে ছাড়ি দেবাটাই অপরাধ সেইথিপাই ভারতর পূর্বতন রাষ্ট্রপতি ডক্টর এপিজে আব্দুল কালাম কর সে বিখ্যাত উক্তি ড্রিম ইজ নট দ্যাট হুইচ ইউ সিম স্লিপ ড্রিম ইজ দ্যাট হুইচ লেট ইউ নট টু স্লিপ স্বপ্ন সেইটা নুহে যা আমি শোই শোই দেখু স্বপ্ন সেইটা যা আমি শোবাকু দিয়েনি আমাকে নিদ হজাই দিয়ে মো সেই স্বপ্ন দেখুছি বড় লোক হবার স্বপ্ন সে স্বপ্ন মতে সেতদিন পর্যন্ত শোবাকু দেবনি যেতদিন পর্যন্ত মো বড় লোক নইছি টাটা বিরলা আম্বানি সহিত মো নাটা লেখা নইছি সূর্য প্রতাপ সিন্না মিলেনিয়াম নুয়ে
ମଲ୍ଟି ମିଲେନିୟନ ମଥାରେ ଦେଇ ଫଟାଓ ଢଣି ଆସିବୁ ଯେବେ ସାଜି ମରାରେ ରାତି ହେଇଯିବ ଦିନ ତୁ ପରା ମୋର ପୁନାଇ ଜହ୍ନ ତୁ ପରା ମୋର ପୁନାଇ ଜହ୍ନ ମୋ ଭଳି ହତାଶିଆ ପ୍ରେମିକର ଅନ୍ଧାରୁ ଆକାଶରେ ଉଇଁ ପାଇଁ ଲେଟ୍ କରିଦେଲ ଜହ୍ନ ଜହ୍ନବତୀ ମୋ ପୁନଃ ଜହ୍ନ ଜହ୍ନ ରାଣୀ ମୁଁ ଜହ୍ନ ନୁହେଁ ଶଳା ବାବୁ ଆଉ ମୁଁ ପରା ରଙ୍ଗୀ ହଁ ତୁ ତୁ ରଙ୍ଗୀ ମୁଁ ନୁଙ୍ଗି ତୁ ତୁ ଜହ୍ନ ତୁ ଜହ୍ନି ମୁଁ ଭେଣ୍ଡି ତୁ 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 ଗଞ୍ଜି ମୁଁ ଚଢ଼ି ତୁ ମୋ ଚୁନରୀ ତଳର ବ୍ଲାକ୍ ମନି ତୁ ମୋ ପାଟ ଓଢ଼ଣି ତୁ ମୋ ହଳଦୀ ଗିନା ଦେଖ ମୋ ଭଣଜା ବା ହେଇକି ଚତୁର୍ଥୀ ହନିମୁନ ସବୁ ସାରିଲାଣି ମୋର ଏପର୍ଯ୍ୟନ୍ତ କିଛି ହେଇନାହିଁ ଭେ ଆଜି ତୋତେ ବାହାହେବି ଏଇଠି ହନିମୁନ ହବ ଆଗ ନା ବେ ଲେଟ୍ ହେଇଯିବ ଆଗେ ହନିମୁନ ଷ୍ଟାର୍ଟ କରି ହନିମୁନ ସେଇଟା ପୁଣି କ'ଣ ବେ ତୁ ହନିମୁନ ଜାଣିନ ହନିମୁନ ହନିମୁନ ବେ ହନିମୁନ ଜାଣିନାଇ ଲ ହନିମୁନ ହରେ ହାଉଲେ ହାଉଲେ ନିରେ ନିକଟକୁ ଆସି ମୁହଁରେ ମୁହଁକୁ ମୁହଁ ଲଗେଇ ନରେ ନଟି ନଟି ହେଇଯିବା ହନିମୁନ ହେ ରଙ୍ଗୀ ତୁ ମୋତେ ଜାବୁଡ଼ିକି ଧରିଲ ତୋ ଝଡ଼ାଏ ଦୁନିଆରେ ମୋର ଆଉ କେହି ନାଇଁ ଲ ଆଜି ଆମ ଭିତରେ ଚାଲୁ ହନିମୁନ କେହି ନାହାନ୍ତି ପାଖରେ ଧର ମାଡ଼ି ବସ ହେ ଆଉ ଟିକେ ଜୋରରେ ଧରିଲ ବହୁ ଭଲ ନାଗୁଥିଲ ଧର ଧର ଓ ଶଳା ବାବୁ ଚାଲୁ ଓ ଶଳା ହନିମୁନ ଚାଲୁ ଇଏ ଶଳାଟାକୁ ହିଷ୍ଟ୍ରି ହେଇଗଲା କି କେହି ବାଧା ଦେବା ପାଇଁ ନାହାନ୍ତି ଆମେ ଓ ଟାଟର ବାବୁ ହଁ ଆମ ଭିତରେ ପ୍ରେମ ଗୋଡ଼ି ଶଳାକୁ ଚଟ ତୋର ମୋର କେହି ନଦୀ ସମୁଦ୍ର କ'ଣ ଘଟଣା କ'ଣ କ'ଣ କାହାକୁ ଜାବୁଡ଼ିକି ଧରତ କେହି ତ ନାହାନ୍ତି କ'ଣ କାହିଁ ବେ କିଏ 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 ମାଲ କାହିଁ ମାଲ କି ମାଲ ରଙ୍ଗୀ କାହିଁ ରଙ୍ଗୀ ତୋ ମାଲ ରଙ୍ଗୀ ହାତ କାମ କରୁଛୁ ହାତ କାମ ହସ୍ତକର୍ମ ହଁ ହାତ କାମ କିଛି ବୁଝିପାରୁଛ ନା ଝାଡୁ ଦଉଛି ତୁ ଯୋଉ ପ୍ରକାର କହୁଛୁ ମୁଁ ଓଲଟା ବୁଝୁଛି ତା ମାନେ ମୁଁ ଏଠି ସ୍ୱପ୍ନ ଦେଖୁଥିଲି କେଜାଣି ଏଇ ବାବୁଲା କଣ ମୋ ଭାଗ୍ୟରେ କ'ଣ ଆଉ ହୁଳହୁଳି ପଡ଼ିବ ନାଇଁ ଲା କାହିଁକି ନାଇଁ ତୋ ଭାଗ୍ୟରେ ହୁଳହୁଳି ଲାଇ କାହିଁକି ଲାଇ ଡାଇରେକ୍ଟ ଉପରକୁ ରାମ ନାମ ସତ୍ୟ ହେ ହରି ନାମ ଓ ଶଳା କ'ଣ ବେ କାହିଁକି ଘରକୁ ଯାଉନ ପଡ଼ିରେ ଖାଉଛ ତୋର କ'ଣ ଅଛି ବାହାରୁ ତ ଚିକେନ୍ ଖାଇଲ ଖାଇଛି ରିସର୍ଚ୍ଚ ଦିନ ମଟନ୍ ଖାଇଲ ହଁ ଆଉ କାହିଁକି ପଡ଼ି ରହିଛ ବାବୁ ବାବୁଙ୍କର ବାହାଘର ସରି ଅଷ୍ଟମ ଯାଇ ଚତୁର୍ଥ ଯାଇ ବୁଲାବୁଲି କରି ଫେରିଲେଣି ଫେରନ୍ତୁ ତମେ କ'ଣ ତମ ଘରକୁ ଯିବା କଥା ନା ଧରୁନ ମୁଁ ଯିବି ନାହିଁ ଆଉ କ'ଣ ବାକି ରହିଛି ଖାଇବ ବାକି ଅଛି କ'ଣ ମୁଁ ହରିଣ ମାଂସ ଖାଇ ନାହିଁ ହରିଣ ହଁ ପୃଥିବୀରୁ ଡେଞ୍ଜରସ ପ୍ରାଣୀ ହରିଣ ତେର ଜାଗାରେ ପ୍ରଭୁ ରାମଚନ୍ଦ୍ର ହରିଣ ପଛରେ ଦୌଡ଼ୁଥିଲେ ହଁ ସୀତାଙ୍କୁ ରାବଣ କିଡ୍ନାପ୍ କଲା କଳି ଯୁଗରେ ହରିଣ ପାଇଁ ସଲମାନ ଖାଁ ରହିଲା 5 ବର୍ଷ ଜେଲ୍ ତୁ ଶଳା ବାବୁ ଖାଇବୁ ହରିଣ ମାଂସ ତୁ ସକାଳୁ ପ୍ରବଚନ ଦେ ନା କାମ କରିବୁ ଯା ମୁଁ ଅଲଗା ମୁଡ଼ରେ ଅଛି ମୁଁ ବା ତମକୁ ତମ ଘରକୁ ଯିବା କଥା କହୁଛି ତୁ କିଏ ବେ ମୁଁ ବାବୁଲା ବେ ସାମାନ୍ୟ ଚାକର ବେ ଲଜ୍ଜା ବନ୍ଧୁ ଚାକର ତୁ ବେ ଘରର କେହି ନୁହେଁ ଚାଳରେ କୁଆ ବସେଇ ଦଉନୁ ବେ ଏଇଟା ମୋ ଭେଣେଇ ଘର ମୋ ଭଣଜାର ବାହାଘର ମାନେ ମାମୁଁର ବି ବାହାଘର ମୋ ଇଚ୍ଛା ଯେଉଁ ପର୍ଯ୍ୟନ୍ତ ହବ ରହିବି ଖାଇବି ଶୋଇବି ରଙ୍ଗୀ ସହିତ ହନିମୁନ କରି ତୁ କହିବା ପାଇଁ କିଏ ବାବୁଲ କିଛି ଭୁଲ କହିନି ଅବଧୁତ ଭାଇନା ଛଡ଼ା ତୁ ହଉଛୁ ଏ ଘରର କୁଣିଆ କୁଣିଆ ଯେତେ ବେଶୀ ଦିନ ରହିବ
ता सम्मान सेते कमी बो बाबू सम्मान थिले सिना कमी बो भाई टोटल नहीं तू मैं ट्रेनिंग दे या कु पढ़े ही जो अरे ता माने मत को जो एडू चली जा खाली तो न हो तो जो असीम को भी नहीं एडू चली जा ताको बोझे सुझे ता सासु घर को पढ़े दे जोटे बाहे गला परे ता पाई ता सासु घर उची स्वर्ग सेठी से चोरा मले संचो सलीता जाली बो खटोली रे मारो बो सही बो आउ दे पिंडी रे पाली दबो पुने ही परे परे पूजा सारी भोग थाली धरी आसी कहबो भोग नियंतु बापा अरे माँ ओ हेला माँ हेला हेला तू तू देख ए देख कहो कहो मो बहु आसी पहुंची गलानी हाँ बोतु तो मो चली परे तू तो ये चाहे मो बहु को मो चो बहु तेरे किसी दे नु मु तो मुह देख नहीं चुआ देबी को अच्छा ठीक अछि तू आज मो बहु तोर भोग पाइबो मुह देखिबो आउ मळासुर हिसाब रे मो चो मध्य दबो दे माँ मळासुर को भोग दे दे ना ना भाई हाँ भोग नियंतु मामू माँ मु कोन बात नाही बाबूले भाई जगन्नाथ को पाखरे भोग लागिले प्रथमे पर चराय पिचे को पाखरे भोग लागे बाबू बाबू हमर ए घरे श्रीमंदिर हेले तमे होच द्वारपाल नियो भोग नियो पदवे पाई गल रे ए बाबूला अरे मु तते कहू नथिले कथा रे तुम बहु को जमारु परिबुनी जम्मो परिबुनी बाबू मते लागु छ हमर घर को साक्षात लक्ष्मी ठाकुरणी आछंती हो ठीक अछि हाँ तमने सब कथा हुआ मोर गोटे अर्जेंट काम अच्छे मुझे आसला आसी रे माँ माँ मुझे चाकर तुमको मुह छुआ कौन देवी चकोलेट तुम भाई रखी प्रतिमा को मुझे मुंडिया मारि माँ मुंडिया मारि अरे बबला भाई तुम ये कौन कर घर चाकर हेले भी तुम्हें मोठ बयस बड़ मो बड़ भाई सामान बर मत बड़ भाई हिसाब से आशीर्वाद कर मुझे घर बहु हिसाब से मो कर्तव्य ठीक भाव पालन करें आम शखा सिंद्र वज्र हो वज्र हो माँ शखा सिंद्र तुम वज्र हो वज्र वज्र हो सला बाबू भोग नियंतु मामू हौ दे मामू कौन इति साप देखला बोली तमी की पड़छ कौन इति साप न महाबल बाघ ना बे बाघ न बागुनी ए भन तू तो 15 दिन ला घरे नथिलो आ भितरे तो भाईर बाघर सरि देख तो भाई कहा को बाहे के घरु कान के आछि के देख भाऊजो नमस्कार मुमल्लार तुम के अल्लाह दियोर भोगनियो तू तम भाउच भाउच मा समान भाउच को तू कौन बेसी डायलॉग न मारी बोलर बोलर रे टू पड़े तू एठी रहले प्रति मुहूर्त रे मोर गोटे गोटे एक्सीडेंट हो मु कौन नहीं कौन करबो छिबी आ से सब की चबा करू जा बोले जा तू मु एठो पड़े जबा को आसी ने मिस्टर मानसी बेतिर बसी अग्नि को साक्षी रखी मु ए घर को बहु ही आसी छी से दिन मुझे आसी बोली तुम्हें मत उठे नाक बस आज आज मोर संसार अच्छे मो स्वामी अच्छा मो हाथ में शखा मथारे सिंदूर अच्छी तुम्हें खाली देखी जाओ मिस्टर मल्हार मानसी गोटे हिंदू नारीर ता शखा सिंदूर ताकत के ऐसे चित्कार कले मो स्वामी ऐसे पचारी बे अरे कौन है जी ए पड़ सुजी कौन है बुझी पन्नु मको मल्हार हारे मल्हार तू के तुले आसिलु ए जस्ट पहुंचले मो बाहर को रहिलुनी रिसेप्शन को भी आसिलुनी 15 दिन ला घर छड़ जाई बाहर बोलचो अरे मुसना तो साबत भाई हेले बापा तोरे नुवा भौजो एमन कर तोर पर भौजो ये पुरी हो वो मो भाउजा भाउजा फुट रे भा
ନା ପର ମାନୁ ବୋମା ବେ ରବେ ଭନ ଯା ମୁଁ ଯାଉଛି ର ଏ ମାମୁ ମାମୁ ମୋ କଥା ଟିକେ ଶୁଣ ମାମୁ ଯେତେ କହିଲେ ଭାଗବତ ଦୋଷ ନହେଲା ମୋର ଚିତ ଏମାନଙ୍କୁ ଯେତେ ବୁଝେଇଲେ ବି ତାଙ୍କ ଚରିତ୍ର କେବେ ସୁଧାରିବନି ତମେ କାହିଁକି ବ୍ୟସ୍ତ ହଉଛ ମୁଁ ଏ ଘରକୁ ଆସିଲିଣି ମାନେ ମୁଁ ନିଶ୍ଚୟ ଧୀରେ ଧୀରେ ସମସ୍ତଙ୍କୁ ବଦଳେଇ ଦେବି ଆଚ୍ଛା ଖାଲି ତମ ଆଶୀର୍ବାଦ ଟିକେ ମୋ ମୁଣ୍ଡରେ ରହିଲେ ହେଲା ଆଚ୍ଛା ଏଲିଖା ଆରେ ଇଏ କ'ଣ କରୁଛ ତମ ସ୍ଥାନ ମୋ ପାଦ ତଳେ ନୁହଁ ତମ ସ୍ଥାନ ହଉଛି ଏଇଠି ମାନେ ମାନେ ମୋ ହୃଦୟରେ ଆରେ ଆସ ଆସ ନା ଆରେ ଆସ ହ୍ୟାଲୋ ମିହିର ଆରେ ମେରା ୟାର व्हाट ए प्लीजेंट सरप्राइज हां यार गले लग जा जा मेरे नाना तो से तुम कोनो कथा वार्ता नहीं कोनो से भी कथा वार्ता नहीं कोनो से भी कथा वार्ता नहीं काहे की मो दोष कोन हां भाई तुम संगटी हां मो आगर को आसिलु ना रिसेप्शन भी अटेंड करलुनी या पर और पचार जना मो दोष कोन मानुची भाई मानुची तो बाहर की रिसेप्शन अटेंड कर पाले पर बड़ प्रॉब्लम रे पड़ जाई थी और कुछ अरे ବାହାରକୁ ଆସିଥିଲେ ଲାଭ କ'ଣ ହେଇଥାନ୍ତା ମାନେ ବାହାଘରକୁ ଆସିଥିଲେ ହୋଟେଲ ଖାଦ୍ୟ ନହେଲେ କ୍ୟାଟରିଂ ଖାଦ୍ୟ ମିଳିଥାନ୍ତା ହେଲେ ଭାଉଜଙ୍କ ହାତ ରନ୍ଧା ରୋଷେଇ କ'ଣ ଖାଇବାକୁ ମିଳିଥାନ୍ତା ଆଜି ଦିଓଳି ଖାଇବି ଲଞ୍ଚରେ ବାହାଘର ଖାଦ୍ୟ ଆଉ ଡିନରରେ ରିସେପ୍ସନ ଖାଦ୍ୟ ଆଉ ଦିଓଳି ଯାକ ଭାଉଜ ନିଜ ହାତରେ ରୋଷେଇ କରିବେ ଓକେ ଓକେ ଆବେ ତୁ କ'ଣ ଭାଉଜ ମୋ ସ୍ତ୍ରୀକୁ ରୋଷେଇ ଆସେନି ଆବେ ତା ହାତ ରନ୍ଧା ଥରେ ଖାଇଲେ ପୁରା ତୋ ପାଟରୁ ଛାଡ଼ିବନି ସତରେ ଏମିର तो बाघर तो आसी पाली नहीं हेले भाउज को पाई छोटो पार्टी आज जाने ना भाउज को मन को पाइबो कि नहीं व्हाट अबे गोल्डन अबे कौन अबे ये पेदिनी बंधु ता भीतर मते कई उडे हाथ तोंडा दी पल्लुनी आ बंधु पत्नी पाई गोल्डन ओरे भाई आनी छो जते बेले कौन कौन दी बुझबन कौन बे आनी छो तले निज हाथ रे पिंदेई दे तो मुंडा फुन खला कई নিজ হাতের পিঁধেই দে আমি তোর কোন আমো ইউনিভার্সিটির কথা মনে নাই কো কথা মনে পড়লা কো কথা মনে পড়নি আমি তুই পরে মতে কেথর কইছু কোন আজকালি দুনিয়ারে ঝিয়ঙ্কর অভাব যা হেলানি আমি দুই বন্ধু মিশি গটিয়ে ঝকু বাহাই পড়িবা তো বুঝিলু কই দিল না নাই কই দিল বাস ভাবি না তো কথাটা সত কোন সত মানে কথা কোন কি মানে মো স্ত্রী তো অভদ্র অভদ্র কো ঠিক আছে ভাউজ এই ছোট অপারটে আনছি নিয় গ্রহণ কর পুণ্য যদি করিবি ধরিবি তো হাত তোতে নেই লিখিলি কেতে স্বপ্ন মোর ମୁଗାରେ ମୋତି ଥିବ ଯେତେ ଦିନ ଆମ ଏଇ ପ୍ରେମ ଥିବ ସେତେ ଦିନ ଆଜି କଥାରେ ଲେଖା ତମେ ଲେଖା ନୁହେଁ ଭାଉଚ ଓ ସରି ବନ୍ଧୁର ପତ୍ନୀକୁ ଭାଉଚ ବୋଲି ଡକାଯାଏ ମୋହିତ ବାବୁ ଭାଉଚ ବେ ମୋହିତ ବେ ତୁ ଆଗରୁ ମୁଁ ଲେଖାକୁ ଚିହ୍ନିଥିଲ ନାଇଁ କଥା କ'ଣ କି କ'ଣ କଥା ତ ରିସେପ୍ସନ କାର୍ଡ ଉପରେ ତାଙ୍କ ନାଁଟା ଲେଖା ଥିଲା ତ ବନ୍ଧୁ କଣ ଏତେ ଦିନ ଆଉ ତୁ ନ ଖାଇବି ଗାଡି ପାଖରୁ ଟିକେ ଆସେ କୁଆଡ଼େ ଯିବ ମୋହିତ ବାବୁ ଆଜି ହୋଲି ଆମ ଗାଁକୁ ଆସି ହୋଲିରେ ରଙ୍ଗ ନ ଖେଳି ଯିବ ବସ୍ ବିଲକୁଲ ଯାଇପାରିବନି ଗାଁ ଚାକ ଲୋକ ଦୋଳ ମୁଣ୍ଡ ପାଖରେ ଅଛନ୍ତି ବୁଢ଼ା ମୋତେ ପଠେଇଲେ ସମସ୍ତଙ୍କୁ ସାଙ୍ଗ ନେଇକି ଯିବି ମା ତମେ ଦେଖିବ ଆମ ଗାଁରେ କେମିତି ହୋଲି ଖେଳ ହୁଏ ମୋହିତ ବାବୁ ମୋ ଗାଲ ରଙ୍ଗ ବଢ଼ିଲ କୋଉଠି ମୋ ଗାଲ ଗାଲ ଅଛି Thank you.
ঘরে নাকি কথা আছে তুমি তোর মর তনে ¡Suscríbete al canal! ¡Suscríbete al canal!
कथा कह रे बाबा तो बाबा को एकुटिया करी तो चली जाई पारी बुनी उठ रे बाबा आसन सर आसन तू देखो सर देखो तू मो भाई की किए मर्डर कर दे छी ओके ओके ए देखो यस देखो मो भनजा उठु नहीं मर्डर माय गॉड खाली मर्डर नुए सर मर्डर करतिबा अपराधी रे भी एइट अछि अपन तक अरेस्ट करू तू अपराधी यस ए अपराधी ए के से अपराधी एई मोहित चौधरी एई सर एई मोहित चौधरी सर रंग खेल भितर मो भनजा को गुली कर छी एई मति सर मो निजा आखिर देखि एई गुली कर छी मिचा मीरबा सांगो मु ताको मो जीवन ठो अधिक भलो पाए मु ताको केमती गोली करी मारतेबी मिचा सब मिचा मिचो सत एपे ता अपर जीव था नै अपर ता उसार करू तू मो जा अनुमान मो भाई को मोर रे यूज हेतबा सेरी बोल बटा निश्चय या पाखर अछि नै सर मत विश्वास कर दे माने सर शट अप सर मो ओ पानी जमादार दंड पानी तुमको बड़ी मो विश्वास करबी सर संगे यार चल यार बोल दे यार भीतर रखी भल की चेक कर दो नाइ सर से मत विश्वास कर दो मो मीर को मर्डर करनी कि से रिवॉल्वर मो पॉकेट के मिति आसला से कथा मो जानि विश्वास हो आकाश रु खसी पल्ला होय मिचो आ वजना चावल भात खाउ जु कि त माने सर एई मो बन जा गुगुली करी मा एई मासी सर एई ता अंतर दौड़ी बांधी घोसारी घोसारी नै जान दो अरे कि मो पिसो जो दुर्दांत अपराधी मो भाई की मर्डर करची आपन तको अरेस्ट कर दो ओके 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 आपन बड़े व्यस्त हंतो ने ठीक समय आपन थाना को इन्फॉर्म करि दिबारो आपन को अनेक धन्यवाद मो फानी जमादार दंड पानी केस ता वर्तमान मो हाथ रे केस कला फंडी को खेला नबो यू आर अंडर अरेस्ट मौसा आपन मते विश्वास करंतु ए बोही तू सेसरे मो पोटा को मारी थेलो बोही नहीं मौसा मु अरे बंधु ए तू बंधु छतरे गोली चलाई देलो मौसा कहि के बुढ़ा कलर मते रीति पत्र सुख देलो आना परे की अपराध करी थेले मो तो बाजे बहुते मन मते केही चिन्ह नथिले भी तमे भलो भाव जानि छ तमे कोन विश्वास करू छ मु मो संग मीर को मर्डर करी छी तिने तमे मते भलो पाउतिलो तुम प्रेम को प्रत्याख्यान करी मु मीर को बाहरी थिले बोले तबे प्रतिशत परर हे मो स्वामी को मारी देलो मुजो मार देला तो सखा चंद्र मोटो छोड़े नेलो तमे प्रेमी को नुआ तमे प्रतारक तमे बंधु नुआ तमे विश्वासघातक तमे जो कुल रे जन्म नेचो से कुल रे तमे कुलानंदन नुआ तमे होचो जने कुल कलंक ले जाओ तो ऑफिसर ए जगन्य अपराधी ने कपड़ा पासी कुंड रे झुले दियो तो नहीं जा तो तको नहीं जा तो लेखा घोसाने भजा दे छेलो चाट के पहिलाने बाबूला शट अप नॉनसेंस विलन लेडी फेडी दिस इज फिसिस दैट अप नॉनसेंस फोलांड फोलांड मूर्ख गोडिया रेडी बसी पेपर पला पेपर कोनला देई टाइम एसी 8टा बजले ए जाय मनसे चाट के पहिलाना आसी कोजे कोनला देई चा पीबो चल तो रोसे घर को चा चेनी अमूल्य खीर सब थुआइची बाल्टी करबो पीबो आ तू कोन पे आछो के भाई
मुझे चा करी पी भी तू कौन बेचो जा बे चा करी केनी जा काई काई तमे काई चा करी पीवनी को गवर्नर झोटा की बाहाई थिलो कोटे वर्ष चली पाइलोनी शंका सिंदर पछि की चली आला छाड़री एटी पी सागर रन्न धंस करछ तो बप्पा सळाबु मासरे टी कोड़े दिन छाड़ा खाई करछ नकई नकई बहुत कथा कहलुनी बे बहुत कथा कहलुनी मु मो पी सागर अछि तो नाइटा काई देउछ बे काई नाइटा देउछ मिरी भाई मरि गेला कोन वासी होला सर लो देई तबले ए घर काई सरंदा अबनी आइस न होले भलो करी भात मुठाई खाइ परना तू जानती सुन बाबूला सुन भाई कोन सुन ए 100 टका धरि की बाजार को जेबू आ मो पई चिंगुडी माछ अध किले आनिबु जा जा 100 टका अध किले चिंगुडी माछ आनि ता खोळ आनिबी बाबू मुरेलन थरु माटबे पानी पाटी के लुन हाते बुढ़ा को पट्टे रुटी देला कांदी के उठि पळि जाउ छथि एक बोप्पा झो के पेट पड़ी जाउछि एत पेट पड़ी जाउछि जाउ न घर को बोप्पा को चिंगुडी माछ काई की हरुणा मा सानी खोइ बाबूला चाकराई बहु बड़ी बड़ी कथा कहुछबे आ पदे किछि कहिले ए जोता देखिछु मारि कि त मुआ फटाई देबी खबरदार देई होशियार रे कथा वार्ता करो तमे मालिक को मु चाकर मालिक होई कि चाकर पर जोता उठेले लोके कहिबे साधारण कथा आ चाकर जति मालिकानी गालर जोतार खाली पोटास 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 एगल सेगल खाली पोटास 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 सेकि दे जीवो पेपर फ्लास होबो लोके पढ़िबे पढ़ी की कहिबे चाकर मारची मालिकानी की एटा बड़ सांघातिक कथा नॉनसेंस कोडियर जुआर मैडम मैडम दोलो पुने चली गला दोलो बेभार नहीं आसी पाले कौन करी आज्ञा साधारण ऑटो वाला टाए के रोजगार दि पैसा रोजगार है सीना कौन गोटे नहीं कि भौनी घर को आसबि प्रथम करी भौनी घर को आसी केमी खाली हाथ आसता जे मैडम अनेक दिन मो भौणीटा को देखनी आपन ताकु टिके डाकी दियंते मैडम ओ मैडम कोडगर पागल उड़ा चली आसुछदी सिए गपी गपी मो मुंडो खराब कर दई गला एटा पुनी के चली आसिला के रे तो किछि लुहा पे जाए ओठो किछि लुहा पे जाए ओठो असीमा तमे हां मो कोन देखु जाबि दे देखुची तुम मथार सिंदूर ना तुम हाथ में शखा ना तुम बेक मंगलसूत्र ना हाथ को सुना शखा गढ़ी ना पांच सात बर मंगलसूत्र नहीं आज न देखिए चमकी पड़ुच मु मानुची सीमा मानुची तुमको सुना शखा गढ़ी देनी कि बेक को मंगलसूत्र किनी हेले भगवान को साखी रखी आम दुहे मंदिर बहुत करते धर्म को साखी रखी दुहे बाट चलिया शपथ नहीं मस्त बड़ भूल बड़ भूल तुमको भल पाइबा से जान नी हाथ में सरकार चंदा आण की धरई देवा जो प्रेमिका मैंने सपोर्ट करते स्वामी हिसाब से स्त्री बजार रूपा सिंदूर फरुआटे किनी आ सक्षम हो न था तुम भूल कहमा मुझक से दिन कही आज भी कह सत् पथे कुलिगिरी कर पछे असत् पथे मुझे बड़ लोक बार स्वप्न रखी से पाठ पढ़ी आज अटो चलो तो ए असीमा ए अरे एबे भी मो दांड द्वार तुम पाई खुला अच्छी तुम्हें फिर चल असीमा मु मानुची मु साधारण ऑटो वाला टाए तुमको रानी को रखी पारि नि सत हेले दिन को दिओली दि मुठा तो खाइबा को दे अरे मनुर पछि दियो एडा मो पी साखर अरे मु बहुत खुशी रह छी तमर से माटी का दियो लिपा घर को मोर केबे भी पाद पड़िबो नि केबे भी नो माय डेट बारे नारी बा धन्य तो रूप अरे निज विवेक सहित सालिश करी नेता मंत्री को पाखरे नेउरा है लांचो दे चाकरी खंडिया करी पालेनी बोली मो स्त्री टा आज मते छाड़ी चली गला भाभी दिन दिन से ता भूल बुझी पारी निश्चय मो पाखु फेरी आसी आ आज जेतबले ता मथरे सिंदूर नाही हाथ रे शंखा नाही से केबे भी मो पाखु फेरिबनी केबे फेरिबनी से तथापि तमे हताश हो पड़नी निज स्वार्थ को जलांजलि देई केबे भी भूल रास्ता रे पाद थापिबनी
ମଣିଷର ସବୁଠାରୁ ବଡ଼ ଜିନିଷ ହେଉଛି ତା ଆତ୍ମସମ୍ମାନ। ସେ ସମ୍ମାନକୁ ତମେ କେବେ ବି ଜଳାଞ୍ଜଳି ଦେବନି। ଦେଖିବ ଦିନେ ତମ ନିଶ୍ଚୟ ଜୟ ହବ। ମଉସା ହେଲା ବାବା ହେଲା ମଉସା, ଅନେକ ଦିନ ହେଲା ମୋ ଭଉଣୀ ତାକୁ ଦେଖିନି, ଆପଣ ଟିକେ ଡାକି ଦିଅନ୍ତିନି। ଜାଣିଛନ୍ତି ମଉସା, ମୋ ଭଉଣୀ ଯେତେବେଳେ ଅବାଡ଼ୁଥିଲା ସେ ଶାଢ଼ୀ ପିନ୍ଧିବାକୁ ଭାରି ଭଲ ପାଏ। ସବୁବେଳେ ମୋତେ କହେ, ଭାଇ ତୁ ମୋ ପାଇଁ ଜମା ଡ୍ରେସ୍ ଆଣିବୁନି, ଖାଲି ଶାଢ଼ୀ ଆଣିବୁ। ଜାଣିଛନ୍ତି ମଉସା, ଆମର ଯେତେ ବନ୍ଧୁବାନ୍ଧବ ଥିଲେ ମୁଁ ସମସ୍ତଙ୍କୁ ତା ବାହାଘରକୁ କହିଥିଲି ଶାଢ଼ୀ ଦେବା ପାଇଁ। 20 ଖଣ୍ଡ ଶାଢ଼ୀ ମିଳିଥିଲା ମଉସା, ଆଉ ସେ 20 ଖଣ୍ଡ ଶାଢ଼ୀ ଭିତରୁ ମୁଁ ବାଛି ବାଛି ତା ପାଇଁ ଏ ନାଲି ଶାଢ଼ୀ ଖଣ୍ଡ କରିଛି। ଏଇ ନାଲି ଶାଢ଼ୀଟା ପିନ୍ଧିଲେ ମୋ ଭଉଣୀ ପୁରା ନାଲି ଟୁକୁଟୁକୁ ସାଧା ବୋଉ ପରି ଦେଖାଯିବ। ଆଉ ଏଇଟା ଏଇଟା ମୋ ନିଜ ରୋଜଗାର ପଇସାରେ ଆଣିଛି ମଉସା, ଏ ହଳଦୀ ରଙ୍ଗର ଶାଢ଼ୀ। ଏ ହଳଦୀ ରଙ୍ଗର ଶାଢ଼ୀଟା ପିନ୍ଧିଲେ ମୋ ଭଉଣୀ ପୁରା ହଳଦୀ ବସନ୍ତ ପରି ଦେଖାଯିବ। ମଉସା ଆପଣ କିଛି କହୁନାହାନ୍ତି ଯେ ଆପଣ ଏମିତି ଚୁପ୍ ହୋଇ ଠିଆ ହେଇଛନ୍ତି, ମୋ ଭଉଣୀ ପୁରା ହଳଦୀ ବସନ୍ତ ପରି ଦେଖାଯିବ ନା? ଭାଇ ମୁଁ ଶାଢ଼ୀ ପିନ୍ଧିବାକୁ ଭଲ ପାଏ ବୋଲି ତୁ ପରା ମୋ ପାଇଁ ସବୁ ରଙ୍ଗ ବେରଙ୍ଗର ଶାଢ଼ୀ କିଣିଦେଉ। ସବୁ ରଙ୍ଗ ମିଶିଲେ କୋଉ ରଙ୍ଗ ହୁଏ ଜାଣିଛୁ ଭାଇ? ଏଇ ଧଳା ରଙ୍ଗ ଲେଖା, ମୋର ଏଇ ଧଳା ରଙ୍ଗର ଶାଢ଼ୀ ଭିତରେ ତୋର ସବୁ ରଙ୍ଗ ମିଶି ଯାଇଥିଲା ଭାଇ। ମୋ ମଥାରେ ନାଲି ସିନ୍ଦୁର ବି ଏଇ ଧଳା ଶାଢ଼ୀରେ ମିଶି ଯାଇଛି। ଚୁପ୍ ହେଇଛ ରେ ମା, ଚୁପ୍ ହେଇଛ ତୁ। ଏମିତି ଖାଦି ଖାଦି ମୋଟ ବାଡ଼େଇ ଦେଲେ ବି ମୋ ପୁଅ ମିହିର କ'ଣ ଆଉ ଫେରିବ ବାପା? ଏଇ ଦେଖୁନୁ, ଆରେ ମତେ ଦେଖ, ମୋ ବାପା ହିଁ କେମିତି ଅଚଳ ମହାମେରୁ ଭଳି ଧୈର୍ଯ୍ୟ ଧରି ଠିଆ ହେଇ। ବାପା ମଉସା, ପିଲାଦିନେ ବୁଢ଼ା ଶଙ୍ଖାରୀ ଗପ ପଢ଼ିଥିଲି, ବୁଢ଼ା ଶଙ୍ଖାରୀଟା ଗାଁ ଭୁଆସୁଣୀଟାକୁ ନିଜ ଝିଅଠାରୁ ଅଧିକ ଭଲ ପାଉଥିଲା। ସବୁଦିନ ବଜାର ସାରା ବୁଲି ବୁଲି ତା ପାଇଁ ଆସମାନ ତାର ଶଙ୍ଖା କିଣିକି ଆଣେ। ହେଲେ ଦିନେ ଆସି ଦେଖିଲା ବେଳକୁ ତା ଝିଅ ହାତରେ ଆଉ ଶଙ୍ଖା ନାହିଁ, ଗପଟା ପଡ଼ି ଛାତିଟା ଫାଟି ଯାଇଥିଲା ମଉସା। ମୁଁ କେବେ ବି ଭାବିନଥିଲି ମୋ ଜୀବନରେ ବି ଗୋଟେ ଏମିତି ଦିନ ଆସିବ, ମୁଁ ବି ଠିକ ସେମିତି ବୁଢ଼ା ଶଙ୍ଖାରୀ ହେଇଯିବି। ଦେବା ତମେ ଆସିଛ, ଭଲ କରିଛ, ତମ ସାଙ୍ଗରେ ତମ ଭଉଣୀକୁ ନେଇଛ। ନାଇଁ ବାପା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି। ତତେ ଯିବାକୁ ହବ ରେ ମା, ତୋର ଏମିତି ବେଶ ମୁଁ ଆଉ ଦେଖିପାରୁନି। ବରଂ ତୋ ଭାଇ ସାଙ୍ଗରେ ତୋ ଘରକୁ ଚାଲିଛା, ସେଠି କିଛି ଦିନ ରହିଲା ପରେ ତୋ ମନ ପରିବର୍ତ୍ତନ ହେଇଗଲେ ମୁଁ ତତେ ନିଜେ ଯାଇ ନେଇ ଆସିବି। ଠିକ ଅଛି ବାପା, ଏ ଘର ଛାଡ଼ି ଆପଣଙ୍କୁ ଛାଡ଼ି ମୁଁ ଯିବିନି ବୋଲି ଭାବୁଥିଲି, ହେଲେ ମୋତେ ମୋ କର୍ତ୍ତବ୍ୟ ପଥରେ ଚାଲିବାକୁ ହେଲେ ମୋତେ ଏ ଘର ଛାଡ଼ିବାକୁ ହବ। ମୁଁ ପୁଣି ଏ ଘରକୁ ଆସିବି ବାପା, ଆପଣ ନିଜେ ଯାଇ ମୋତେ ଏ ଘରକୁ ନେଇ ଆସିବେ। ସେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମନେ କରି ଆପଣ ଔଷଧ ଖାଇବେ, ଖରାରେ ଜମା ବାହାରକୁ ବାହାରିବେନି, ଆପଣଙ୍କୁ ବା ବ୍ଲଡ୍ ପ୍ରେସର ଅଛି। ଆସୁଛି ବାପା, ପାରିବେ ତ ଏ କଳଙ୍କିନୀ ବୋହୁଟାକୁ ଆପଣ କ୍ଷମା କରିଦେବେ? ଏମିତି ଦନ ବଞ୍ଚି ହୁଏ ନା, ଏମିତି ଜୀବନ ଆଖି ପାଲ ମାରେ ଭାଙ୍ଗେ ହଜାର କିଛି ଲୁହ ପି ଯାଏ ଓଠ, କିଛି ଲୁହ ପି ଯାଏ ଓଠ, କିଛି ଲୁହ କିରେ ବାବୁରା ରଙ୍ଗି। ଆରେ ତମମାନେ ସବୁ ବ୍ୟାଗ୍ ପଟ ଧରି କୁଆଡ଼େ ବାହାରିଲ ବାବୁ? ଆମେ ଘର ଛାଡ଼ି ଚାଲି ଯାଉଛୁ ବାବୁ। କ'ଣ ଘର ଛାଡ଼ି ଚାଲିଯିବ? ଆରେ କ'ଣ ପାଇଁ ଘର ଛାଡ଼ି ଚାଲିଯିବ?
बाबू मरीगले माँ घर छाड़ी चलीगले चाकर चाकर रही करेंगे कौन बाबू बाबूला बाबू बड़ देवलू लक्ष्मी सायंताणी चलीगला द्वारपाड़ा मानक कम कौन बाबू अरे ना बुढ़ा बाबू चाकर चाकर हतादार करना पु झी स्नेह करदी कि भूल था क्षमा कर दे बाबू हे बाबूला क्षमा कर दे मो कथाटे बुझापा चेस्टा कर तुम विषय कौन बुझी कौन शुणी मो पु के बेल आसपा से भल आडभकेट व्यवस्था नक आप कौन कौन ना मुझे आईन कौच भारतीय पिंगल कोर्ट दफा 302 हत्या 120 ए षड़ बिना लाइसेंस रे बंदूक रखा अस्त्र आईन एमती केते कौन दफा मोहित ना लगे मोहित की फासी सुनिश्चित अजथाटा खाली वकिल दवा मान वेस्ट ऑफ मनी अर्थर अपव्यवहार सूर्य बाबू मो पुअर जीवन ठार् अर्थटा कौन एत बड़ ता छा अर्थ मोर संपत्ति मोर तार अपव्यवहार हम कि सदव्यवहार हम से कथा चिंता करने को आपण किए भूल कहले मिसेस चौधरी सूर्य बाबू एवं संपत्ति तुम नुहे ए सब संपत्ति मोर कौन तुम स्वामी मरीगला मुंड झाला तुंड मारी ए संपत्ति रक्षणाबेक्षण दायित्व ते मुझे ए सब संपत्ति बर्तमान मोर बुझीगली सब बुझीगली से दरदी बंधुर अभिनय कर तुम घर को आसी सिंचे भितर भितर चेर काटुल यही तुम असल रूप असल रूपटा जाए कौटी देख ली मिसेस चौधरी से दिन कुरुक्षेत्र युद्ध श्रीकृष्ण अर्जुन को विश्व रूप देखते मोर भी सेमती गोटे विश्व रूप अच्छे ये मुझे कुरुक्षेत्र आरंभ कर कृष्ण मु अर्जुन कृष्ण तमे कृष्ण नुह कंस रावण तमे मु तुमको छाड़बिनी एवं तुमको पुलिस दे देबी बेईमान विश्वासघात चली जाऊ मिसेस चौधरी आज पूरा कुरुक्षेत्र प्रथम युद्ध आहरी 17 दिन बाकी अच्छी एवं युद्धटा सारीदे कौन चल तोर एत सास चंडाल घर लक्ष्मी ठाकुर को छुआ को सास कल हस्ते आज तो केवल तो लक्ष्मी प्रतिमा को छुई मो कथा न मानिले यही घरे ता वस्त्र हरण आउ अंध धृतराष्ट्र भाई आखि मेला करू सत कि देखिपार कौन है कि अच मो बंधु गुड नहीं आस तो नाती तते तो बो को मु मारदेव रे बुरा थाना भितर मो लोक मो कथा एपट सेपट हेल्ले तो नातीटा को एनकाउंटर कर मारी दि मत धमक दौचु तू मत धमक दौचु बंदूक हाथ में धरी शह शह शत्रु सैन्य को आखि बुझा गुड़ चला मेजर दर्पदलन चौधरी को तू धमक दौचु रिटायर हो गले भी एबे भी हाथ ताकत कमी जाए तो भली बेई मान को पागल कुकुर को गुड़ कला भाई गुड़ कर साहस मोर अच्छे बाबा आप चुप हो जातु मो स्वामी की हरई मो पुओर किसी मुझे बची पारि बापा आप चुप हो जातु समझदार के लिए इशारा काफी बुझा रे बुढ़ा तो बो गोटे भल कि बुझा मो कथा जमी ठीक ठीक पालन कर खूब शीघ्र मुझे वैधव्य जंत्रणा को दूर कर दे हाथ में शंखा मतरे सिंदूर पिंधि से पुणी सतवा हम मिसेस चौधरी रु मिसेस सिन्नाई तू भी मन रख बुढ़ा दी दिन रे मटन प्रतिदिन फरेन निकर पीवा ए जमींदारिया हबिटे को छा बुढ़ा हेलु अरुआ डालमा खा स्वास्थ्य भल रजार एक गोटाए टा खर्च करने को तार हिसाब ए सूर्य सिन्हा को दबा को पड़ो आकाशे थिले जगतर मंगल आउ छुई चेष्टा कले ध्वंस बिना बापा बापा
ସବୁ କ'ଣ ହେଇଗଲା? ଗୋଟେ ସାଙ୍ଘାତିକ ଶତ୍ରୁ ବନ୍ଧୁର ଖୋଳପା ଭିତରେ ମୋ ପରିବାରଟାକୁ ମୁଠାଏ ପାଉଁଶରେ ପରିଣତ କରିଦେଲା। ମୋ ପୁଅ ମୋତେ ଠିକ୍ କହୁଥିଲା, ସବୁ ଭୁଲ ମୋର, ମୁଁ ମଣିଷ ଚିହ୍ନିବାରେ ଭୁଲ କରିଛି। ଏ ମୋହିତ, ତୁ ମୋତେ କ୍ଷମା କରିଦେବୁ ରେ, ମୋତେ ତୁ କ୍ଷମା କରିଦେବୁ। ବହୁ ତୁ ଆସିଲୁଣି? ତୁ ପରା ମୋ ଝିଅ ଘରକୁ ଯାଇଥିଲୁ, ସେ କେମିତି ଅଛି? ଭଲରେ ଅଛି ନା? ଖୁସିରେ ଅଛି ନା? ହଁ, ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆମ ଲେଖାଟା ଏତେ କପାଳିଆଟା ଯେ ମତେ କହିଲା, ଭାଇ ତୁ ମତେ ଏତେ ବଡ ଘର ଦେଖି ବାହା ଦେଇଛୁ ଯେ ଖୁସିରେ ମୋ ପାଦ ଆଉ ତଳେ ଲାଗୁନି। ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଦେବା, ତୁ ସତ କହୁଛୁ? ମୋ ଝିଅ ସେଠି ଭଲରେ ଅଛି, ଖୁସିରେ ଅଛି? ମୁଁ ମିଛ କାଇଁ କହିବି? ତୋର ଯଦି ଅବିଶ୍ୱାସ ହଉଛି ତାହେଲେ ତୁ ତାକୁ ନିଜେ ପଚାରୁନୁ। ତାମାନେ ମୋ ଝିଅ ଆସିଛି? ହଁ, ମୁଁ ତାକୁ ସାଙ୍ଗରେ ନେଇ କାଇଁ ସେ ଲେଖା ଲେଖା ପ୍ରଭୁ ତୁ ଏଠି ଆ, ମୁଁ ତାକୁ ଡାକି ଦଉଛି। ଏତେ ଦିନ ପରେ ଠାକୁର ମୋ ଡାକ ଶୁଣିଛନ୍ତି, ମୋ ଝିଅ ଭଲରେ ଅଛି, ଖୁସିରେ ଅଛି। ଏ କଥା ଜାଣିଲା ପରେ ଖୁସିରେ ମୋ ଛାତିଟା ଫାଟି ଯାଉଛି। ହେ ଠାକୁରେ, ମୋ ଝିଅର ଶଙ୍ଖା ସିନ୍ଦୁରକୁ ତମେ ବଜ୍ର କର। ଠାକୁରେ, ମୋ ଝିଅର ଶଙ୍ଖା ସିନ୍ଦୁରକୁ ତମେ ବଜ୍ର କର। ବୋଉ, ଖବରଦାର, ତୁ ମୋତେ ବୋଉ ବୋଲି ଡାକି ପାରିବୁନି। ଆରେ ଏ ଦେବା, ତୁ ପରା ମୋତେ ଟିକେ ଆଗରୁ କହୁଥିଲୁ ମୋ ଝିଅ ସେଠି ଭଲରେ ଅଛି, ଖୁସିରେ ଅଛି। ଏଇ ଭଲରେ ଅଛି ସେ, ଏଇଆ ଦେଖିବାକୁ ତୁ ତାକୁ ମୋ ପାଖରେ ନେଇ ଆସିଛୁ? କ'ଣ ଭାବିଛୁ ତୁ? ଆମେ ମା ଝିଅ ଦୁଇଟା ନିଆଶ୍ରିକି ଆଶ୍ରୟ ଦେଇଛୁ ବୋଲି ତୁ ଆମ ଭାଗ୍ୟ ସହିତ ଥଟ୍ଟା କରିବୁ, ଥଟ୍ଟା କରିବୁ ତୁ? ତୁ କାହିଁକି ଭାଇ ଉପରେ ରାଗୁଛୁ? ଏଥିରେ ଭାଇର ବା ଦୋଷ କ'ଣ? ସବୁ ଦୋଷ ତମ ଭାଗ୍ୟର। ତୋ ସ୍ୱାମୀ ବଞ୍ଚିଥାଉ ଥାଉ ତୁ ବିଧବା ହେଇଗଲୁ, ଆଉ ମୋ ସ୍ୱାମୀ ମରିଗଲା ପରେ ମୁଁ ବିଧବା ହେଇଗଲି। ଏ ବୋଉ, ଆଲୋ ଭଉଣୀଟା ମୋର ସୁଖରେ ରହିବ ବୋଲି ମୁଁ ତାକୁ ବଡ଼ ଘର ଦେଖି ବାହା ଦେଇଥିଲି। ମୁଁ କ'ଣ ଜାଣିଥିଲି ଭାଗ୍ୟଟା ମୋ ସହିତ ଏମିତି ଭଗାରେ ସାଜିବ? ସବୁ ଦୋଷ ମୋର ଲୋ ବୋଉ, ପାରୁଛୁ ତୋ ତଣ୍ଟି ଯିବି ଶେଷ କଟେ, ମାରିଦେ ମୋତେ, ମାରିଦେ ତୁ, ମାରିଦେ, ମାରିଦେ। ମୋ ଝିଅର ଏ ଅବସ୍ଥା ଦେଖି ମୋ ମୁଣ୍ଡ କିଛି କାମ କଲାନି, ମୁଁ ତୋତେ ଆଡ଼ୁ ସାଡ଼ୁ କ'ଣ କହିଦେଲି? ତୁ ମୋତେ କ୍ଷମା କରିଦେବୁ, ତୁ ମୋତେ କ୍ଷମା କର। ଏ ବୋଉ, ଆରେ ତୁ ପୁରା ମୋ ମା, ତୁ ସିନା ମୋତେ ଜନ୍ମ ଦେଇନୁ, ହେଲେ ସ୍ନେହ ମମତା ଦେଇଛୁ, ତୁ କାହିଁକି ମୋତେ କ୍ଷମା ମାଗୁଛୁ? ପାରୁଛୁ ତ ତୁ ମୋତେ କ୍ଷମା କରିଦେଲ ବୋଉ? ଦେବା, ତୁ ମୋତେ କ୍ଷମା କରିଦେ। ବୋଉଙ୍କୁ ନୁହଁ, ପାରୁଛ ଯେ ତମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମୋତେ। ତମେ ତମେ ଏଠି କାହିଁକି ଆସ? ଅସୀମା, ତମେ ଆମ ଘରେ? ଏ ଝିଅ କିଏ ରେ ମା? ମୁଁ ଝିଅ ନୁହଁ, ଆଉ ମୁଁ ଆପଣଙ୍କ ଘରର ବୋହୁ। ବୋହୁ? ହଁ, ମୁଁ ତାଙ୍କ ସ୍ତ୍ରୀ। ଆଜି ପର୍ଯ୍ୟନ୍ତ ତୁ କୋଉଠି ଯାଇଥିଲୁ ନ ମା? ତମେ ମୋ ଭାଇ, ମୁଁ ମାନୁଛି, ମୁଁ ମାନୁଛି ମୋ ସ୍ୱାମୀଙ୍କ ଆଦର୍ଶ ସହିତ କମ୍ପ୍ରମାଇଜ୍ ନକରି ମୁଁ ଏ ଘର ଛାଡ଼ି ଚାଲି ଯାଇଥିଲି, ହେଲେ ଆଜି ମୋ ଭୁଲ ବୁଝିପାରି ଠିକ୍ ଅନୁଭବ କରିଛି। ଗୋଟେ ବିବାହିତା ଝିଅ ପାଇଁ ତା ଶାଶୁଘର ହିଁ ସ୍ୱର୍ଗ। ଏଇ ଦେବା, ତମ ପରା କହିଥିଲ ତମ ଘରର ଦାଣ୍ଡ ଦରଜା ସବୁଦିନ ପାଇଁ ଖୋଲା ଅଛି, ମୁଁ ଆସିଛି ଦେବା, ମୋ ଦୋଷକୁ କ୍ଷମା କରି ତମେ କ'ଣ ମୋତେ ଆପଣେଇ ନେବନି? କେବେ ନୁହଁ, ଯେଉଁ ସ୍ତ୍ରୀ ସ୍ୱାମୀ ବଞ୍ଚିଥାଉ ତମ ମଥାରୁ ସିନ୍ଦୁର ପଚିଦିଏ, ହାତରୁ ଶଙ୍ଖା ଓହ୍ଲାଇ ଦିଏ, ସୁଖରେ ରହିବା ଆଳରେ ସ୍ୱାମୀର ଆଦର୍ଶକୁ ଗୋଇଠା ମାରି ଏ ଘରର ଏରୁଣି ବନ୍ଧ ନେଇ ଚାଲିଯାଏ, ତା ପାଇଁ ଏ ଦେବାର ଭଙ୍ଗା କୁଡ଼ିଆ ସବୁଦିନ ପାଇଁ ବନ୍ଦ। ଆରେ ଯାଅ, ଯେଉଁଠି ସୁଖରେ ରହିବ ସେଇଠିକି ଯାଅ, ଯାଅ ତମେ। କାହିଁକି ଚାଲିଯିବ? ଚାଲିଗଲେ ସେ ରହିବ କୋଉଠି? ଏଇ ଦେବା, ତତେ ତ ବୋଉର ନିୟମ, ତୁ ଏ ଝିଅକୁ ଗ୍ରହଣ କର। ବୋଉ? ହଁ ଦେବା, ତୁ ମୋ ବୋହୁକୁ ଘର ଭିତରକୁ ନେଇଯା। କିଛି ଲୁହ ପି ଜୟ ଓଠ, କିଛି ଲୁହ ପି ଜୟ ଓଠ। ହେ ଠାକୁରେ, ଜଣଙ୍କର ସଂସାର ସଜାଡ଼ିଲା ବେଳକୁ
आउ जणकर तमे उचाडी दोचो काहे की उचाडी दोचो काहे की संसार ए संसार गोटे बढ़ला नई जीवन गोटे दतरा ना ताको कूल लगे जाए नाउरिया कात भिड़ी भिड़ी हालिया हो जाए सीना तथापि ना कूल लगे पूर्व मछी नई बुड़ी जाए ठीक जमी आज मो संसार मछी नई बुड़ी जाए तम ना चित्रलेखा हाँ हेले आपण किए मु जने हतभागिनी माँ मधुबाबू को घर को जाइली से सब कथा शुणी बहुत आशा नहीं मु तुम पाखक आसी कहतु मु शुणी तुम वकिलाती कर तुम पाखे लाइसेंस भी अच्छे ठीक शुणु आप खूब शीघ्र मो वकिल जीवन प्रथम केसटा टेकओवरी करने को जासटा हूँ मो स्वामी मर्डर केस मु मो जीवन को बाचि लगे केस लड़बी जमीती हेले मते केस जितेबाकु हम कारण ये केस पर निर्भर करुची मु मो स्वामी स्त्री ना प्रेमिकर प्रेमिका ता माने मो स्वामी हत्याकारी को फांसी खुंड न झुलेबा पर्यंत मो संग्राम जारी रहिब हाँ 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 मु तो सेइति पई तुम पाखक आसी किछि बुझि पालिनी मु तुम गोटे जिनिस मागिबी मते दबो कौ जिनिस मो पुअर जीवन माने माने रहउची तू जहाँ को भल पाथिलु से मोहित हूँ विशाखार पुओ माँ मो कथा टी शुण विश्वास कर मो पु के मनीष मारी पारे से माने मो पु को भसई दे तुम्हें मो पुटा को बचे दि तुम कह तुम पु को मुझे क्षमा करदे कोर्ट रु केस उड्र कर तुम्हें भी तो जड़े स्त्री तुम स्वामी को जी किए मारी था तुम्हें कौन तक क्षमा करदे आम तो मन कथा बुझीपार तथापि दिने मो नाती की तू भल पाथिलु तू कौन ताको चिन्हिनु तू कौन विश्वास करछु मोहित स्वामी मर्डर करछु सब विश्वास साक्षी प्रमाण मिल साला परे आ अविश्वास रो प्रश्न उठुछि कोठु जानतु निजो पपाय वकील जुगाड़ करंतु मोर जा कहबा कथा मो कोर्ट रे कहबी मां सुनि जाओ मां तुम एमते मो फेरै चली जाओनी आज गोटे हत भागिनी मां ता पुअर जीवन तुमको कानी पते भिक्को मागुछि दियो मां अधिक धारणा थी आपण मत कहतु चेचे मुझे कौन करी आपण मत आशीर्वाद करी कहतु चेचे मुझे कौन करी कौन करी से दिन कुरुक्षेत्र युद्ध पूर्व महामानी दुर्योधन गांधारी को पाखे राज्य जयर आशीर्वाद भिक्षा करते से दिन गांधारी कही गुरुपति घेर आशीष मोहर जननी मरा भय अक्षय हो पुण्य जगते धर्म हो जय आज मुझे से आशीर्वाद अक्षय हो पुण्य जगते धर्म आजा बाबूला सर खोइनी दलदली में हाथ बिंधिलानी ओ एटा थाना अच्छा एठारे धूमपान करिबा मन्ना आमे पुलिस वाला नियम भांगिले साधारण लोक आमे कोन कहिबा बाबूला सर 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 ओ मोना बाबूलाल नुहे ओ बाबूला बारबूला अच्छा बाबूला सर तुमको थाना रे कनेस्टेबल चाकरी देछि किए आपण ये रंगी को टेम्पररी भाबरे डी होमगार्ड रखिछि किए आपण इबे मु किए थाना जमादार हां थाना जमादार नाही बे नाही बाबूलाल सर ओ वर्तमान आउ से फांडी जमादार दंड पड़े न है आउ ओ वर्तमान ए टाउन थाना ए एसआई दंड पड़े केस गले फंडी को
କିଡ଼ା ନବ ଧୂମପାନ ନିଷେଧ ସାର ଧୂମପାନ ମାନେ ଯୋଉଥିରୁ ଧୂଆଁ ବାହାରେ ଏଇ ଯେମିତି ବିଡ଼ି ସିଗରେଟ ଗଞ୍ଜେଇ ଏଗୁଡା ସବୁ ଥାନା ଭିତରେ ନିଷେଧ ଆମେ କହିନୁ କଣ ଧୂଆଁ ବାହାରେ ଏଇ ଯେମିତି କହିନି ମଦ ଭାଙ୍ଗ ଅଫିମ ଘଟୁକା ଫଟୁକା ଯାହା ସବୁ ଏସବୁ ଅଛି ସେଗୁଡ଼ା ସବୁ ଥାନା ଭିତରେ ଆଲାଉ ତା ଛଡ଼ା ଥାନା ଗୋଟେ ଏମିତି ଜାଗା ସେଠି କ'ଣ ନ ହୁଏ କହିଲ ତେଣୁ ଭିଡ଼ ଭିଡ଼ ମନ ଇଚ୍ଛା ଯେତେ ପାରୁଛ ସେତେ କହିନି ଭିଡ଼ ନୋ ପ୍ରୋବ୍ଲେମ୍ ଭିଡ଼ ଭିଡ଼ ଇଏ ରଙ୍ଗି ସାର୍ ରଙ୍ଗବତୀ ସାର୍ ତମେ ଟିକେ ନାଚିକିରି ଅମ୍ଭର ମନୋରଞ୍ଜନ କର କ'ଣ ହେଲା ସାର୍ ମୁଁ ଏ ଥାନାରେ ନାଚିବି ଅସୁବିଧା କ'ଣ ନାଇଁ ଅସୁବିଧା କ'ଣ ରଙ୍ଗି ଏଇ ପୋଲିସ ବାଲା ସବୁବେଳେ ପବ୍ଲିକକୁ ନଚଉଛନ୍ତି ନଚ ତମେ ଟିକେ ନାଚିବ ଅସୁବିଧା କ ନାଚ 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 ସାର ଏ ଥାନାରେ ଜଏନ କଲା ଦିନ ଠାରୁ ମୁଁ ନାଚି ନାଚିକି ମୋ ନଟ ବୋଲ୍ଟ ସବୁ ଢିଲା ହେଇଗଲା ମୁଁ ଆଉ ନାଚି ପାରିବିନି ଷ୍ଟପ୍ ରଙ୍ଗି ଚାକିରି ବଞ୍ଚା ଷ୍ଟପ୍ ମାନେ ଯିବା କୁଆଡ଼େ ଖାଇଦେବି ସାର ସାର ବଢ଼ିଆ ଲାଗୁଛି ପରମାନେଣ୍ଟ ରହିଯିବ ବୁଝିଲୁ ପରମାନେଣ୍ଟ ହେଇପାରିବ ସାର ଆପଣ ମୋବାଇଲ ଲଗାଉନାହାନ୍ତି ମୋବାଇଲ ଷ୍ଟାର୍ଟ କରନ୍ତୁ ଠିକ ଅଛି ଆଚ୍ଛା ଗୀତ ବଜେଇ ଦେଉଛି ଦେଖିଲୁ ନାଚେଇ ଦେଲୁ ନାଇଁ ୱାନ୍ ଟୁ ଥ୍ରୀ ଷ୍ଟାର୍ଟ ମଝି ଦରିଆରେ ସଲ ବୋଲ ଖଲ ବୋଲ ରେ ଜଲ ମଲ ରୋହି ସାଙ୍ଗେ ଇଲିଶିର ବାହାଘର ଔଷଧ ପାଇଲୁ ନା ପ୍ରୋଟିନ ପାଇଲି ପାଇଲି ପୋଷାକ ପାଇଲୁ ରେ ତୋ ବୋପା ଦେଇଯିବେ ଚିତ୍ରାଳୟରୁ ଆଣିଛୁ ଏବେ ତ ମାରିଛି ଆଉ ଆଗକୁ ଆଗେ ହେଲେ ଦୁଷ୍କର୍ମ କେସରେ ଭିତରେ ପଶିବୁ ରଙ୍ଗି ଆଉ ସେ ଟେମ୍ପରାରୀ ହୋମଗାର୍ଡ ନୁହେଁ ବର୍ତ୍ତମାନ ସେ ଟାଉନ ଥାନାର ପରମାନେଣ୍ଟ କନେଷ୍ଟବଲ ରଙ୍ଗି ନାନି ତା ପଛରେ ଲାଗୁଛୁ ପୋଲିସ କେସ୍ କେତେ ସାଙ୍ଘାତିକ ପୁଅ ତୁ ଜାଣିନୁ ଏଇଠି ନାନି ଥରେ ତୋ କେସ୍ ଗଲେ ଫାଣ୍ଡିକୁ କିଳ ନବୁ ଏକୁଟିଆ ପାଇ ମତେ ଥାନା ଭିତରେ ଟିଉସନ କରୁଛ ଆସିକି ଆଜି ପହଞ୍ଚୁଛି
ତୁମ ଉପର ଅଫିସର ଆଜି ଜଏନ କରିବାର ଅଛନ୍ତି, ଖାଲି ଜଏନ କରି ସାରନ୍ତୁ, ତାପରେ ଦେଖିବ ମୋ କରାମତି କେମିତି। ଦେଖିଲୁ ଏ ମହାର ମରିନି। ରିପୋର୍ଟିଂ ଆଟ୍ ଡ୍ୟୁଟି। ୟେସ୍ ସାର୍, ୟେସ୍ ସାର୍। ଏ ନିଅନ୍ତୁ ମୋ ଜଏନିଂ ଲେଟର। ସାର୍, ସାର୍, ଭଲ କି ଦେଖନ୍ତୁ ସାର୍। ସାର୍ ମୋ ସାଇ ଦଣ୍ଡପାଣି, ଆଉ ଏ କନଷ୍ଟେବଲ ବାବୁଲାଲ। ନାଇଁ ନାଇଁ ଆଜ୍ଞା, ବାବୁଲା, ବାବୁଲା, ବାବୁଲା। ତୁ ପୁଣି ଏ ପୋଲିସ ଡ୍ରେସ୍ରେ ଏ ଭଣଜା ନେତାଙ୍କୁ ଧରାଧରି କରି ପାଇଯାଇଛି ବୋଧେ। ଠିକ୍ କହିଛ ମାମୁଁ। ଏ କହନା, ଟିଉସନ କରି ମୋ ବ୍ରେନ୍ ଆଉଟ୍ କରିସାରିଲାଣି। ହଁ, ଏ ଏବେ ଦେଖ କେମିତି ଦେଉଳ ବିଲେଇ ଭଳିଆ ଜାଳୁ ଜାଳୁକି ଚାହିଁଛି। ଦେଖ ଥାନା ଭିତରେ କି ଖେଳ ଖେଳୁଛି ଦେଖ। ବାବୁଲା ଗଲୁ, ଦୁଇ କପ୍ ଚା ନେଇ ଆସିବ, ଯା ମଲେଇ ମାରିକି। ସାର୍, ମୁଁ ଆପଣଙ୍କର ଚାକର ନୁହଁ। ବାବୁଲା, ଆପଣ ଇନ୍ସପେକ୍ଟର ହେଲେ ମୁଁ କନେଷ୍ଟବଳ। ମୁଁ ତ ସିନିୟର ଅଫିସର, ମୋ କଥା ଅପମାନ କରୁଛୁ, ତ ଚାକିରି ଖାଇଦେବି। କିଏ କାର ଚାକିରି ଖାଇବ ସମୟ କହିବ। ବାବୁଲା ଚୁପ୍, ନମସ୍କାର କର ଭାଇ, ପକା ନମସ୍କାର। ଏ ବାବୁଲା ଦେଖ ତା ଛାଣିକି ଦେଖ, ମଣିଷ ଜଏନ କରୁ କରୁ ଏମାନେ ଟେନସନ ବଢ଼େଇ ଦେଇ ସାରିଲେଣି ନା, ଆଉ ଚାରେ ହବନି। ଆଚ୍ଛା ଦଣ୍ଡପାଣି ଗଲ ଗୋଟେ ହ୍ୱିସ୍କି ନେଇ ଆସିବ, ଦୁଇ ପ୍ୟାକ୍ ମାରିଦେଲେ ମୁଣ୍ଡରୁ ପୁରା ଟେନସନ ଯିବ। ସାର୍, ସାର୍, ଆପଣ ଡେଜିଗ୍ନେସନରେ ଟୁ ଷ୍ଟାର ହେଲେ ବି ଏକ୍ସପିରିଏନ୍ସରେ ମୁଁ ଫୋର୍ ଷ୍ଟାର। ସାର୍, ନାଇଁ ନାଇଁ ଆପଣଙ୍କ ଭଲ ପାଇଁ କହୁଛି, ଆପଣ ଏସବୁ ବଦଭ୍ୟାସ ଛାଡ଼ନ୍ତୁ, ନଚେତ ଏମିତି ସମୟ ଆସିବ ଆପଣ ପାୱାରରେ ଥିଲେ ବି ଆପଣଙ୍କ କେସ୍ ଯିବ ଫାଣ୍ଡିକୁ କିଳା ନେବେ। ଇଡିଓଟ କୋଉଠିକାର, ଏମାନଙ୍କୁ ପୋଲିସ ଚାକିରି ଦେଲା କି ଏବେ? ଏଟା ବାଜେ ଥାନା ତାପରେ ଷ୍ଟାଫ ମାନେ ଭଦ୍ରାମି ଶିଖିନା। ତମେ ଜମା ଟେନସନ ନିଅନି ମାମୁଁ, ଏ ନନ୍ସେନ୍ସ ଗୁଡାକୁ କେମିତି ଟାଇଟ୍ କରି ହବ ସେ ଟେକ୍ନିକଟା ଏ ସବ୍ ଇନ୍ସପେକ୍ଟର ମଲ୍ଲାର ମାନସିଂଙ୍କୁ ବେଶ ଭଲ ଭାବେ ଜଣା। ଘାଣ୍ଟି ଯୋଉ ଧରି ଦେଖିବ ମୁଁ କେମିତି ଘାଣ୍ଟୁଛି। ଏକ୍ସାକ୍ଟଲି ସାର୍, ନମସ୍କାର, ନମସ୍କାର। ହାୟର ଅଫିସର ହେଇ ଯଦି ଲୋୟର ଅଫିସର ମାନଙ୍କୁ କଣ୍ଟ୍ରୋଲ ନ କରିପାରିଲ ତାହେଲେ ତମେ କିଏ ଅଫିସର? ସାର୍, ଆପଣ ଚାକିରିର ପ୍ରଥମ ଦିନ ଦେଖିବାକୁ ଆସିଲି ତମ ଦେହକୁ ଏ ଖାକି ଡ୍ରେସ୍ଟା କେମିତି ଲାଗୁଛି। ସବୁ ଆପଣଙ୍କ ଦେଲ ସାର୍, ହୋମ୍ ମିନିଷ୍ଟରଙ୍କ ପାଖରେ ଆପଣ ଲବି କରିନଥିଲେ ମୁଁ କଣ ଚାକିରିଟା ପାଇଥାନ୍ତି। ଗୋଟେ ପୋଲିସ ଚାକିରି, ଆ ପୋଲିସ କିଏ ନା ମୋ ଭଣଜା କିଏ? ହଁ, ଗୁଣ୍ଡା ଫୁଣ୍ଡା ହେଇଥିଲେ ମୁଁ ତାକୁ ଏଇ ଥାନା କାହିଁକି ପଠେଇ ତମେ ଜାଣିଛ? ନାଇଁ ସାର୍, ସେ କଥାଟା ଜାଣିପାରି, କାରଣ ଏଇ ଥାନା ଅଣ୍ଡରେ ମୋହିତ ଚୌଧୁରୀର କେସ୍, ଏମିତି ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦବ ସେଇଟାକୁ ଯେମିତି ଫାଶୀ ହେଇଛି। ସାର୍, ସେଇଟା ଫାଶୀ ପାଇବାଟା ସୁନିଶ୍ଚିତ। ଆପଣ ଏତ ଗୋଟେ କଥା ଜାଣିନାହାନ୍ତି ସାର୍, ମୋର ରହିଥିବା ମିହିର ମାନସିଂର ସ୍ତ୍ରୀ, ଆଇ ମିନ୍ ମୋ ଭାଉଜ, ସେ ଲ ପାସ୍ କରିଛନ୍ତି ଏବଂ ତାଙ୍କ ସ୍ୱାମୀର କେସ୍ଟା ନିଜେ ଲଢୁଛନ୍ତି। ମାନେ ତମ ଭାଉଜ ବି ଆମ ଦଳ ଲୋକ? ନା, ପୁରାପୁରି ଓଲଟା ସାର୍। ମାନେ ସାର୍, କଥା କ'ଣ କି, ସେ ଟୋକିଟା ଉପରେ ମୋ ଭଣଜାର ନଜର ଥିଲା, ସେ ତ ମିହିର କି ବାହା ହେଇଗଲା, ମିହିର ଏବେ ମରିଯାଇଛି, ତେଣୁ ମୋ ଭଣଜା ଚାହୁଁଛି ଭାଉଜକୁ ବାହା ହବ। ହଁ ସାର୍, ମୋ ଭାଉଜଙ୍କ ବିଷୟରେ ଟିକନିକ ଖବର ରଖିବା ପାଇଁ ମୁଁ ଲୋକ ଫିଟ୍ କରି ରଖିଛି। ସେ ହେଉଛି ମୋ ଭଉଣୀ ଅସୀମା, ମୋ ଝିଅ। ଅସୀମା ଖବର ପଠେଇଛି ମୋ ଭାଇଙ୍କ ମର୍ଡର କେସ୍ର ପ୍ରୋଗ୍ରେସ ରିପୋର୍ଟଟା ଜାଣିବା ପାଇଁ ମୋ ଭାଉଜ ଏବେ ଥାନାକୁ ଆସୁଛନ୍ତି, ତେଣୁ ଥାନା ଭିତରେ ବାହାଘରଟା ହେଇଗଲେ ଭଲ ହୁଅନ୍ତା। ୟେସ୍ ସାର୍, ହବ ଆଜି ଏଇ ଥାନା ଭିତରେ ତମ ଭାଉଜ ସହିତ ତମର ବାହାଘର ହବ। କହୁଛନ୍ତି ସାର୍, ଭଣଜା ତୋ ଭାଗ୍ୟ ବଦଳି ଗଲା, ପୋଲିସ ଚାକିରି ବାହାଘର, ମୁଁ ଚାଲିଲି, ଫୁଲମାଳ ଶଙ୍କା ସିନ୍ଦୁର ଯାହା ସବୁ ଦରକାର ମୁଁ ନେଇ ଆସିଲି, ସେଗୁଡ଼ା ଥାନାରେ ମିଳିବ ନାହିଁ ମୁଁ ନେଇ ଆସିଲି। ମୁଁ ଜାଣିଥିଲି ସାର୍, ଆପଣ ମୋ ମନ କେବେ ଭାଙ୍ଗିବେନି, ମୁଁ ବି ଆପଣଙ୍କ ମନ କଥା ବୁଝିଦେବି ସାର୍। ମାନେ ମୋ ଭାଉଜ
ମୋ ଭାଉଜ ପୁରା କାଚ ମାର୍କା। ଆପଣ ଦେଖିଲେ ପୁରା ତା ପ୍ରେମରେ ପଡ଼ିଛି। ଆପଣ ଖାଲି ଥରେ ତା ସହିତ ମୋ ବାହାଘରଟେ କରିଦିଅନ୍ତୁ। ଯୋଉଠି ପୂର୍ବରୁ ମୁଁ ନିଜେ ପୋଲିସ ଗାଡ଼ିରେ ନେଇ ଆପଣଙ୍କ ଫାର୍ମ ହାଉସରେ ଆପଣଙ୍କୁ ଭେଟି ଦିଏ। ଆପଣଙ୍କର ଯେତେ ଦିନ ଇଚ୍ଛା ରଖିବେ ତାପରେ ମୋତେ ଦେଲେ ସାର୍ ମୁଁ ଟିକେ ଭୋଗ ଭାବି ପାଇନେବି। ଆଉ ସାର୍ ମୋ ଭାଉଜ ମୋତେ ଥାନା ଭିତରକୁ ଆସୁଛନ୍ତି। ଆପଣ ତାକୁ ଟିକେ କନଭିନ୍ସ କରନ୍ତୁ ମୁଁ ଭିତରେ ୱେଟ୍ କରୁଛି। ବାସ୍ ଅଫିସର, ଆରେ ଏ ଥାନା ଭିତରେ କେହି ନାହାନ୍ତି ନା କ'ଣ? ଅଛନ୍ତି, ଅଫିସର ଭିତରେ ଅଛନ୍ତି। ଶୁଣିବାକୁ ପାଇଲି ତମ ସ୍ୱାମୀଙ୍କର ମର୍ଡର ହେଇଯାଇଛି ଆଉ ତମେ ତମ ସ୍ୱାମୀଙ୍କ କେସ୍ ଲଢୁଛ। ଭଲ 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 ଭଲ, ହେଲେ ଏତେ କମ୍ ବୟସରେ ବିଧବା ହେଇ ତମେ ବଞ୍ଚିବ କେମିତି? ଏ ସମାଜରେ ମଣିଷ ମୁଖା ଭିତରେ ଘୁରି ବୁଲୁଥିବା ଡାହାଳ କୁକୁର ଗୁଡ଼ାକ ସୁଯୋଗ ପାଇଲେ ତମ ମାଂସକୁ ଝୁଣି ଝୁଣି ଖାଇଯିବେ। ତେଣୁ ମୁଁ କ'ଣ କହୁଥିଲି କି ତମେ ଆଉ ଥରେ ବାହା ହେଇ ପଡ଼ିଲେ। ମୁଁ ଆପଣଙ୍କୁ ଚିହ୍ନେନି କି ଜାଣେନି, ମୋ ପର୍ସନାଲ ଲାଇଫ ବିଷୟରେ ମୁଣ୍ଡ ଖେଳିବାକୁ ଆପଣ କିଏ? ନାଇଁ ମାନେ ମୁଁ ତମର ଲେଖା। ତୁ ଲେଖା? କୋଉ ଲେଖା କଥା ଆପଣ କହୁଛନ୍ତି? ମୁଁ ଲେଖା ନୁହେଁ, ମୁଁ ଆଡ଼ଭୋକେଟ ଚିତ୍ର ଲେଖା ମାନୁଛି। ବାପା, ବାପା ଶବ୍ଦର ଅର୍ଥ କ'ଣ ଆପଣ ଜାଣିଛନ୍ତି? ବାପା ତାକୁ କହନ୍ତି ଯେ ସନ୍ତାନର ହାତ ଧରି ଏ ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖାଏ। ବାପା ତାକୁ କହନ୍ତି ଯେ ମଜବୁତ ଛାତଟି ହେଇ ସନ୍ତାନକୁ ସାହାରା ଦିଏ। ବାପା ତାକୁ କହନ୍ତି ଯେ ନିଜ ଜୀବନକୁ ବାଜି ଲଗାଇ ନିଜ ସନ୍ତାନକୁ ବଞ୍ଚାଏ। ହେଲେ ଆପଣ, ଆପଣ ତ ଟଙ୍କା ପାଇଁ ନିଜ ସନ୍ତାନକୁ ବଳି ଚଢ଼ି ଦେଇଛନ୍ତି, ନିଜ ସ୍ତ୍ରୀକୁ ବିଧବା ସଜେଇ ଦେଇଛନ୍ତି। ଆପଣ ମୋ ବାପା ହେଲେ କେମିତି? ଆରେ ମୁଁ ମାନୁଛି, ମୁଁ ଭୁଲ କରିଛି, ପାପ କରିଛି ମୁଁ। ତୁ ମୋତେ ଗାଳି ଦେ, ଅଭିଶାପ ଦେ ମା, ହେଲେ ଯାହା କରିଛି ସବୁ ତମରି ମାନଙ୍କ ପାଇଁ କରିଛି। ତମମାନେ କେମିତି ଟିକେ ଭଲରେ ରହିବ, ଖୁସିରେ ରହିବ, ବାପ ହିସାବରେ ଏଇଟା ଚିନ୍ତା କରିବା କ'ଣ ଭୁଲ? ଭୁଲ ହୁଏ, ମହା ଭୁଲ। ମୁଁ ସେଇ ମାର ଝିଅ ଯିଏ ମୋତେ ଶିଖେଇଛି ପର ସଂସାର ଉଜାଡ଼ି କେବେ ନିଜ ସଂସାର ସଜାଡ଼ି ହୁଏ ନା। ଦେଖ ମୋତେ ଭଲ କରି ଦେଖ, ମିଷ୍ଟର ସୂର୍ଯ୍ୟ ପ୍ରତାପ ସିହ୍ନା, ତମେ ଦିନେ ତମ ବନ୍ଧୁକୁ ମାରି ତାଙ୍କ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ପୋଛି ଦେଇଥିଲ। ହେଲେ ଆଜି ଆଜି ତମ ଝିଅ ମୁଣ୍ଡରେ ବି ସିନ୍ଦୁର ପୋଛି ଯାଇଛ, ତମ ଝିଅଟା ବିଧବା ହେଇଯାଇଛି। କାହିଁକି ଶୁଣିପାରିବି? ପର ଝିଅ ମୁଣ୍ଡରେ ସିନ୍ଦୁର ପୋଛିଗଲେ କଷ୍ଟ ହୁଏ, ହେଲେ ନିଜ ଝିଅ ମୁଣ୍ଡରେ ସିନ୍ଦୁର ପୋଛିଗଲେ ଭାରି କଷ୍ଟ ହୁଏ। ପର ଝିଅଟା ବିଧବା ହେଇଗଲେ କିଛି ଫରକ ପଡ଼େ ନା, ହେଲେ ନିଜ ଝିଅଟା ବିଧବା ହେଇଗଲେ ବହୁତ ମହଙ୍ଗା ପଡ଼େ। ସାର୍ ସେ କ'ଣ ତାହେଲେ ରାଜି? ମୁଁ ଫୁଲମାଳ ନେଇ ଆସିଛି। ଓ ଆପଣ ତାହେଲେ ୟାଙ୍କ ସହିତ ମୋ ବାହାଘର କରିଦେବା କଥା କହୁଛନ୍ତି? ଆଉ ଡେରି କରୁଛନ୍ତି କାହିଁକି? ନିଜ ହାତରେ କନ୍ୟା ସମ୍ପ୍ରଦାନ କରନ୍ତୁ। ସାର୍ ସେ ରାଜି, ପୁରା ଲେଟ୍ କରନ୍ତୁ, ଯେତେ ଶୀଘ୍ର ବାହାଘର କାମଟା ସାରି ଦିଅନ୍ତୁ, ତାପରେ ମୁଁ ନିଜେ ନେଇ ଆପଣଙ୍କ ଫାର୍ମ ହାଉସରେ ଆପଣଙ୍କୁ ଭେଟି ଦେଇଦେବି। ଖବରଦାର ମୋଲାର ମାନସି, ସେ ଝିଅକୁ ବାହା ହେବା ତ ଦୂରର କଥା, ତାକୁ ଛୁଇଁବାକୁ ବି ଚେଷ୍ଟା କରିବୁନି। ମାଇଣ୍ଡ ମାନେ କ'ଣ ଏଇଆ? ମାମୁ କଥାଟା କ'ଣ ବୁଝି ହେଲାନି? ଏ ଦୁନିଆରେ ଏମିତି ବହୁତ କଥା ଅଛି ଅଫିସର, ଯାହାକୁ ଏତେ ସହଜରେ ବୁଝି ହୁଏ ନା। ଏନିୱେ ମୁଁ ଜାଣିବାକୁ ପାଇଲି ମୋ ସ୍ୱାମୀର ହତ୍ୟାକାରୀ ଏଇ ଥାନାରେ ଅଛି, ତାକୁ ଟିକେ ଡାକିଦିଅ, ମୋର ତା ପାଖରେ କିଛି ଷ୍ଟେଟମେଣ୍ଟ ନେବାର ଅଛି। ଷ୍ଟେଟମେଣ୍ଟ ନବ ନା ଷ୍ଟେଟମେଣ୍ଟ ନା ରେ, ନିଜ ପୁରୁଣା ପ୍ରେମିକକୁ ଦେଖା କରିବ। ଇନ୍ସପେକ୍ଟର, ମାଇଣ୍ଡ ୟୋର ଓନ୍ ଲାଙ୍ଗୁଏଜ, ଆପଣ ଭୁଲି ଯାଉଛନ୍ତି ଆପଣ ଜଣେ ଆଡଭୋକେଟଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଓ ସରି ସରି, ମୁଁ ତ ପୁରା ଭୁଲି ଯାଇଥିଲି। ଆଉ ଠିକ ଅଛି, ଡାକି ଦଉଛି। କନେଷ୍ଟବଳ, ଆସାମୀକୁ ଲୋକ ଭିତରେ ନେଇ ଆସ।
ନାଇଁ ବାବଲା ଭାଇ, ଏଇଟା ହେଉଛି ଥାନା। ଏଠି ତମ ପରିଚୟ, ତମେ ଜଣେ ପୋଲିସ ଆଉ ମୁଁ ଜଣେ ଆଡ଼ଭୋକେଟ। କୁହମୁ ଚୌଧୁରୀ, ମିହିର ମାନସିଂହଙ୍କୁ ତମେ କାହିଁକି ମର୍ଡର କଲ? ମୋତେ ବିଶ୍ୱାସ କରନ୍ତୁ ଆଡ଼ଭୋକେଟ ସାହେବ, ମୁଁ ମିହିରକୁ ମର୍ଡର କରିନି। କି ସେ ରିଭଲଭର ମୋ ପକେଟକୁ କେମିତି ଆସିଲା ସେ କଥା ମୁଁ ଜାଣିନି। ଜାଣିନୁ? ନା ନା, କିଛି ଜାଣିନୁ। ମୋ ଭାଇ କୁମାରୀ, ମୋ ଭାଉଜକୁ ବିଧବା କରି କହୁଛୁ, କିଛି ଜାଣିନୁ? ମୋତେ ବିଶ୍ୱାସ କରନ୍ତୁ, ମୁଁ ଯାହା ସତ କହୁଛି। ଭଲରେ ଭଲରେ ମାନିଯା, ଏ ମର୍ଡରରେ ତୋ ସହିତ ଆଉ କିଏ କିଏ ଅଛି? ନାଇଁ, ମୁଁ ସତ। ଚୌଧୁରୀ, ମୋ ସ୍ୱାମୀଙ୍କୁ ତମେ କାହିଁକି ହତ୍ୟା କଲ? ତମେ କଣ ଭାବିଥିଲ ମୋ ସ୍ୱାମୀଙ୍କୁ ମାରିଦେଲେ ତମେ ମତେ ପାଇଯିବ? ତମେ କଥା କହିପାରୁଛ? ମୁଁ ମୋ ସାଙ୍ଗ ମିହିରକୁ ମର୍ଡର କରିବି ଏମିତି କୁଶ୍ଚିତ ଚିନ୍ତାଧାରା ମୋ ମନକୁ ଆସିବ, ଏ କଥା କହିପାରୁଛ କେମିତି? କୁଶ୍ଚିତ ଶଳା, ତୁ ତ ଗୋଟେ ମହାପୁରୁଷଟା ବେ। ମୋ ପୁଅକୁ ଏମିତି ମାରନ୍ତୁନି, ମାରନ୍ତୁନି ତାକୁ, ନହେଲେ ମୋ ପୁଅ ମରିଯିବ। ମରିଯିବ କଣ? ଅସଲ କଥାଟା ମନେ ରଖ, ଫାଶୀ ଖୁଣ୍ଟକୁ ଯିବା ଆଗରୁ ମୁଁ ଏଇଟାକୁ ଥାନାରେ ପିଟି ପିଟି ମାରିବି। ନାଇଁ ନାଇଁ ନାଇଁ। ୟେସ୍, ଆଇ ମଷ୍ଟ କିଲ୍ ଦିସ୍ ମାଷ୍ଟର। ମୋହିତ, ଏ ମୋହିତ, ଆରେ ତୋର ଏ କି ଅବସ୍ଥା ହେଇଛି? ଝିଅ, ତମେ ପରା ଦିନେ ମୋ ପୁଅକୁ ଭଲ ପାଉଥିଲ, ତମରି ଆଖି ଆଗରେ ସେମାନେ ଗୋରୁ ଗାଈକି ପିଟିଲା ଭଳି ମୋ ପୁଅକୁ ପିଟୁଛନ୍ତି, ତମେ କିଛି ବି କହୁନ। ତାଙ୍କର ଦୋଷ କ'ଣ ମମି? ମଣିଷ ମର୍ଡର କରିଥିବା କେସ୍ରେ ପୋଲିସ ଯେତେ ମମତେ ଆରେଷ୍ଟ କରିଛି, ମୁଁ ମୋର ସତ କଥା ଆଦାୟ କରିବା ପାଇଁ ତ ଟର୍ଚର କରିବ। ହେଲେ ବିଶ୍ୱାସ କର ମମି, ମୁଁ ମୋ ସାଙ୍ଗ ମିହିରକୁ ମର୍ଡର କରିବି। ହଁ ମୁଁ ଜାଣେ, ମୋ ନାତି କେବେ ତା ସାଙ୍ଗକୁ ମର୍ଡର କରିନଥିବ, ଏହା ପଛରେ ନିଶ୍ଚୟ କିଛି ଅକ୍ରାନ୍ତ ଲୁଚି ରହିଛି। ମୋର ମନେ ହୁଏ ଏସବୁ ହେଉଛି ସେଇ ସୂର୍ଯ୍ୟ ପ୍ରତାପ ସିହ୍ନାର ଖେଳ। କ'ଣ କହିଲେ ଆପଣ? ସୂର୍ଯ୍ୟ ପ୍ରତାପ ସିହ୍ନା? ସେ ନନ୍ସେନ୍ସ ଆମ ପରିବାରଟାକୁ ଛାରଖାର କରିଦେଇଛି, ସମ୍ପତ୍ତି ଲୋଭରେ ନିଜେ ମର୍ଡର କରି ମୋ ନାତିକି ପଶେଇ ଦେଇଛି। ମା, ବିଶ୍ୱାସ କର, ମୋ ପୁଅ କେବେ ବି ମଣିଷ ମାରି ପାରିବନି, ସେଇ ମୋ ପୁଅକୁ ଫସେଇ ଦେଇଛି। ହେଇଗଲାଣି, ଆଜତ କୁତଲ ଯାଉଛି ମମି। ମଣିଷ ମର୍ଡର କରିଥିବା କେସ୍ରେ ମତେ ତ ଫାଶୀ ହେଇଯିବାଟା ସୁନିଶ୍ଚିତ। ନାଇଁ ନାଇଁ ନାଇଁ, ମରିବାକୁ ମୋର ଟିକେ ବି ଦୁଃଖ ନାହିଁ ମମି। ମୋହିତ, ଠାକୁରଙ୍କ ପାଖରେ ପ୍ରାର୍ଥନା କର, ଯଦି ଆଗ ଜନ୍ମକୁ ମୁଁ ମଣିଷ ଜନ୍ମ ପାଏ ତାହେଲେ ତମରି କୂଳରେ ତମରି ପୁଅ ହିଁ ମୁଁ ଜନ୍ମ ନିଏ। ମୁଁ କଥା ଦଉଛି ମମି, ଆଗ ଜନ୍ମକୁ ମୁଁ କିନ୍ତୁ କୂଳ କଳଙ୍କ ହେବି। ସେ କାନି ସ୍ନେହ ସରିଲି ଦୁନିଆରେ ତୋତେ ଭୁଲିବ ମୋ ପରି ମୋ ପରି ମୋ ପରି କିଏ ସେ ଆଜି ମୋ ଝିଅ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ମୁଁ ମୋ ଝିଅକୁ ବିଧବା କରିଦେଇଛି। ମୋ ଝିଅ ଆଜି ବାପା ଡାକିବା ପାଇଁ ମୋତେ ଘୃଣା କଲା, ମୋତେ ଗୋଟେ କୂଳ କଳଙ୍କ ବୋଲି କହିଲା। ସତରେ ମୁଁ ଗୋଟେ କୂଳ କଳଙ୍କ। ମନି ମନି ମନି, ବ୍ରାଇଟର ଦ୍ୟାନ୍ ସନ୍ସାଇନ୍, ସୁଇଟର ଦ୍ୟାନ୍ ହନି। ମୋର କେବଳ ଟଙ୍କା ଦରକାର, ଟଙ୍କା ମୋର ଦରକାର, ସତ୍ୟ ଚୌଧୁରୀର ସମସ୍ତ ପ୍ରପର୍ଟି। ତା ସ୍ତ୍ରୀଟାକୁ ବାହା ହେଇପଡ଼ିଲେ ଅଧେ ପ୍ରପର୍ଟି ମିଳିଯିବ, ବୁଢ଼ାଟାକୁ ମର୍ଡର କଲେ ଆଉ ଅଧେ। ଆଜି ଆଜି ଯେମିତି ହଉ ମୁଁ ତା ସ୍ତ୍ରୀଟାକୁ ବାହା ଭିତରକୁ ଚାଲ। ବାପା, ବାପା ସେଇଠି ରହିଯାଆନ୍ତୁ, ମୁଁ ଆଗେ ବନ୍ଦାପନା ସାରିଦିଏ, ତାପରେ ନୂଆ ବୋହୂ ଘର ଭିତରକୁ। ନୂଆ ବୋହୂ? ହଁ। କା ବୋହୂ ସେ?
କାହାକୁ ବାହାହେଇଛି? କାହା ସ୍ତ୍ରୀ? ମୋତେ ବାହାହେଇଛି, ମୋ ସ୍ତ୍ରୀ। ହଁ, ତମେ ବାହାହେଇଛ, ତମେ ପୁଣି ଏ ବୟସରେ ବାହା ହେଇ ଚାଲିଯାଇଛ, ଆଉ କିଛି ଦିନ ପରେ ସ୍ୱର୍ଗକୁ ଟିକେଟ୍ କାଟିବ ତମେ ପୁଣି। ଆଉ ବିଶାଖା ଦେବୀ, କଥାଟାକୁ ଏତେ ସହଜ ଭାବେ କେମିତି ମାନି ନେଇଛନ୍ତି? କ'ଣ ଅସୁବିଧା ହେଲା? ମୁଁ ତ କିଛି ବୁଝିପାରୁନି। ମଣିଷ ବୁଢ଼ା ହେଇଗଲେ ପୁଅ ଝିଅ ନାତିନାତୁଣୀ କେହି ତାଙ୍କ ସେବା କରନ୍ତିନି କି ଭଲ ମନ୍ଦ ବୁଝନ୍ତିନି, ସେଇଥିପାଇଁ ଯଦି ବାପା ଆଉ ଥରେ ବାହା ହେଇଛନ୍ତି ବରଂ ଭଲ କରିଛନ୍ତି। ତାମାନେ ତମେ ଏବେ ବନ୍ଦାପନା କରି ବାପା ବୋଉଙ୍କୁ ଘର ଭିତରକୁ ନେଇଛନ୍ତି। ତୁ ପୁରା ସେଦିନ କହୁଥିଲୁ ସତ୍ୟ ମରିଗଲା ପରେ ମୁଁ କ'ଣ ଆପଣଙ୍କର ପୁଅ ହେଇପାରିବିନି ବାପା? ହଁ, ପୁଅ ବୋଲି ଗ୍ରହଣ ନକଲେ ନାହିଁ, ମୋ ମୁଣ୍ଡ ଉପରେ ହାତ ରଖି ମୋତେ ଟିକେ ଆଶୀର୍ବାଦ କରିବେନି ବାପା? ମନେ ଅଛି ନା, ସେଇଦିନରୁ ମନେ ମନେ ମୁଁ ତୋତେ ପୁଅ ବୋଲି ଭାବି ନେଇଥିଲି। ତା ଛଡ଼ା ନାତିଟାକୁ ତୁମର ଫାଶୀ ହେଇଯିବ, ମୁଁ ତ ଫାଶିଲା ପତର, କେତେବେଳେ ଘସି ପଡ଼ିବି କିଏ ଜାଣେ। ଏଦେ ସବୁ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ହେଉଛୁ ତୁ। ଆଜିଠୁ ମୁଁ ତୋତେ ପୁଅ ବୋଲି ଗ୍ରହଣ କରିନେଲି, ତୁ ତାକୁ ବୋଉ ବୋଲି ଗ୍ରହଣ କରିନେ, ଡାକ ତାକୁ ବୋଉ ବୋଲି ଡାକ। ସବୁ କାମ ଯଦି ସହଜରେ ହେଇଯାଉଛି ତାହେଲେ ହଣା କଟା କ'ଣ ପାଇଁ? ବାପା, ପୁଅ, ଆପଣ ମୋ ବାପା ଗ୍ରହଣ କଲି, ଆଉ ସେ ବି ମୋ ବୋଉ, ଡାକ ବୋଉ ବୋଲି ଡାକ। ତୁ ମୋତେ ଆଶୀର୍ବାଦ କର ବୋଉ, ମୁଁ ଯେମିତି ପୁଅର କର୍ତ୍ତବ୍ୟ ଠିକ ଭାବରେ ପାଳନ କରେ। ବୋଉ ବୋଉ ଟିକେ ଆଶୀର୍ବାଦ କରେ ବୋଉ, ହେ ବୋଉ, ତୁ ମୋତେ ଟିକେ ଆଶୀର୍ବାଦ କରିବୁ ନୁହେଁ ବୋଉ, ଟିକେ ବୋକାଡ଼ା, ଆଗ ବୋଉର ମୁହଁ ଖୋଲିଥାଏ ତାପରେ ଆଶୀର୍ବାଦ ନେବୁ। ହଁ, ମୁଁ ଆଗ ମୋ ବୋଉର ମୁହଁ ଦେଖିବି, ବୋଉ ଟିକେ ମୁହଁ ଦେଖି ବୋଉ। ଲେଖା ନୁହେଁ, ମିସେସ୍ ଚୌଧୁରୀ, ମିଷ୍ଟର ଦର୍ପଦରଣ ଚୌଧୁରୀଙ୍କର ଧର୍ମ ପତ୍ନୀ। ଏଇ ଗେଲୁ, ମୋତେ ଭାରି ଟାୟାର୍ ଲାଗିଲାଣି, ଚାଲ ନା ଗେଲୁ ଆମେ ଟିକେ ରେଷ୍ଟ ନବା, ଏଇ ଗୁଣ୍ଠୁ ଚାଲ ନା, ଚାଲ ଗେଲୁ। ମୁଁ ଗେଲୁ, ତମେ ମୋ ଗେଲି, ତମ ପାଇଁ ମୁଁ ସବୁ ଭୁଲିଲି, ଚାଲ ମାଇ ଡାଲି। କିଛି ଆଉ ଏମିତି ଅନେଇଲେ କ'ଣ ହବ ମିଷ୍ଟର ସୂର୍ଯ୍ୟ ପ୍ରତାପ ସିହ୍ନା? ଆରେ ପୁଅ ହେଇଛ ଯେତେବେଳେ ବାପାଙ୍କର ରିସେପ୍ସନ ଭୋଜିର ଆୟୋଜନ କର, ଯାଅ। ଲେଖା ଏ ବୁଢ଼ାଟାକୁ ବାହା ଆସିଲା କାହିଁକି, ଘଟଣା କିଛି ଜଣା ପଡ଼ୁନି। ତା ମାନେ କ'ଣ ମୋର ଏତେ ଦିନର ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଇଯିବ? ନାଇଁ, ମୋ ସୂର୍ଯ୍ୟ ଆକାଶରେ ଥିଲେ ଜଗତର ମଙ୍ଗଳ, ଆଉ ତାକୁ ଛୁଇଁବା ପାଇଁ ଚେଷ୍ଟା କଲେ ଧ୍ୱଂସ ବିନା। ଆଜି ମୋ ରିମାଣ୍ଡର ଶେଷ ତାରିଖ, କାଲି ସକାଳେ ଏମାନେ ମୋତେ କୋର୍ଟ ଫରୱାର୍ଡ କରିଦେବେ। ମଣିଷ ମର୍ଡର କରିଥିବା କେସ୍ରେ ଫାଶୀ ହେଇଯିବାଟା ସୁନିଶ୍ଚିତ, ମରିବାକୁ ମୋ ଟିକେ ବି ଦୁଃଖ ନାହିଁ। ଦୁଃଖ ରହିଗଲା ମୋ ମମିଙ୍କ ମୁହଁରେ ମୁଁ ହସ ଫୁଟେଇ ପାରିଲିନି, ମୋ ପ୍ରେମର ମୁଁ ପ୍ରତିଦାନ ଦେଇପାରିଲିନି କି ମୋ ବନ୍ଧୁର ବିଶ୍ୱସ୍ତ ହୋଇପାରିଲିନି। ହେ ଈଶ୍ୱର, କାହିଁକି ମୋ ପରି ଗୋଟେ ଅଭିଶପ୍ତ ଚରିତ୍ରକୁ ସୃଷ୍ଟି କଲ ଠାକୁରେ, କାହିଁକି ସୃଷ୍ଟି କଲ? ମଉସା, ଆପଣ ଠିକ୍ ସମୟରେ ଆସି ପହଞ୍ଚନ୍ତି, ଫାଶୀ ଫୁଣ୍ଡକୁ ଯିବା ପୂର୍ବରୁ ମୁଁ ଆପଣଙ୍କ ସହିତ ଦୀପଦ କଥା ହେବାକୁ ଚାହୁଁଥିଲି। କି କଥା ମୁହି? ମଉସା, ଦିନେ ମୁଁ ଆମ ବଗିଚାରେ ବୁଲୁଥିଲି, ଏଣ୍ଡୁଟେ ଦେଖିଲି ଯେ ଟେକାଟେ ଫୋପାଡ଼ିଦେଲି, ସେ ସେଇଠି ଗଡ଼ି ପଡ଼ିଲା। ସେଇ ଦୁଃଖରେ ମୁଁ ଦୁଇ ଦିନ ଯାହା କିଛି ଖାଇନଥିଲି। ଏ ଦୁନିଆରେ ମୋତେ କେହି ନ ଜାଣିଲେ ଆପଣ ମୋତେ ପିଲାଟି ଦିନରୁ ଦେଖି ଆସିଛନ୍ତି। ଆପଣ କ'ଣ ବିଶ୍ୱାସ କରୁଛନ୍ତି ମୁଁ ମୋ ସାଙ୍ଗ ମିହିରକୁ ମର୍ଡର କରିଛି? ଦେଖ ମୁହି, ସମସ୍ତେ ସିନା ତୋତେ ଅପରାଧୀ ବୋଲି ଭାବୁଛନ୍ତି, କିନ୍ତୁ ମୁଁ ବୁଝିଛି ଏହା ଭିତରେ ନିଶ୍ଚିତ କିଛି ଗୋଟେ ଷଡ଼ଯନ୍ତ୍ର ଲୁଚି ରହିଛି। ମଉସା, ମୋ ଜାଣିବାରେ
ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆରେ ହଁ, ସେଇଥିପାଇଁ ନିଜ ହାତରେ ମୁଁ ତୋ ବେଲ୍ ଅର୍ଡର ନେଇ ଆସିଛି। ହ୍ୱାଟ କିଛି ଲୁହ ପେ ଯାଏ ଓଠ, କିଛି ଲୁହ ପେ ଯାଏ ଓଠ। ଏଇ ଦେଖ କୋର୍ଟର ବେଲ୍ ଅର୍ଡର ମୂଷା। କିଛି ଲୁହ ପେ ଯାଏ ଓଠ, କିଛି ଲୁହ ପେ ଯାଏ ଓଠ। ବାପା ତମ ମୁଣ୍ଡ ଠିକ ଅଛ? ଏଇ ଲୋକଟା ତମ ପୁଅକୁ ମର୍ଡର କଲା, ଏଇ ଲୋକଟା ତମ ବୋଉକୁ ବିଧବା କଲା, ଅଥଚ ତମେ ତା ନାଁରେ ବେଲ୍ ଅର୍ଡର ନେଇ ଆସିପାରିଲ। ଛି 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 ଛି, ତମେ ବାପ ନା ଗୋଟେ କଂସାଇ। ଶୁଭକର ଶୁଭକର କୁଳଙ୍ଗର, ତୋ ଭଳି ପୁଅର ବାପା ହବା ଅପେକ୍ଷା ମୋହିତ ଭଳି ଗୋଟେ ମର୍ଡରର ବାପା ହବା ଅନେକ ଗୁଣରେ ଭଲ। ତା ଛଡ଼ା ମୋହିତ ଯେ ମିହିରକୁ ମର୍ଡର କରିଛି ତା ଏବେ ତଦନ୍ତ ସାପେକ୍ଷ, ତେଣୁ ମୁଁ କହୁଛି ତୁ ମୋହିତକୁ ଛାଡ଼ିଦେ। ଛାଡ଼ିଦେବି ପୁଣି ଏଇଟାକୁ? କେବେ ନୁହେଁ ବାପା, କେବେ ନୁହେଁ। ତମେ ତ ବାପ ହିସାବରେ ତମ ପୁଅର ହତ୍ୟାକାରୀକୁ ଛାଡ଼ି ଦେଇପାର, ହେଲେ ମୁଁ ଏଇଟାକୁ କେବେ ଛାଡ଼ିବିନି। ଏଇଟାକୁ ମୁଁ ନିଶ୍ଚୟ ଫାଶୀ ଖୁଣ୍ଟ ଝୁଲେଇବି। ଜଣପାଳି ଏଇଟାକୁ ନେଇ ଲୋକ ପ୍ରବନ୍ଧ କର, ନେଇଯାଉ ଏଇଟାକୁ। ହଁ ଶୁଣ, ଆଉ ଗୋଟେ ଏଫ୍ଆଇଆର୍ ଲେଖ। ଅନ୍ ଡ୍ୟୁଟି ଅଫିସରକୁ ଧମକ ଦେବା ଅପରାଧରେ ମଧୁ ମାନସିଂଙ୍କୁ ଆରେଷ୍ଟ କରାଗଲା। ବା ସାର୍ ବା, ହଁ ମୋ ଚାକିରି ଜୀବନରେ ମୁଁ ଅନେକ ଅଫିସରଙ୍କୁ ଦେଖିଥିଲି, କିନ୍ତୁ ଆପଣଙ୍କୁ ଆଜି ପ୍ରଥମେ ଦେଖୁଛି। ବନ୍ଧ ପାଣି, ଯିଏକି ନିଜର ସ୍ୱାର୍ଥ ପାଇଁ ଗୋଟେ ମିଛ ମର୍ଡର କେସ୍ ଦେଇ ନିଜ ବାପାଙ୍କୁ ବି ଆରେଷ୍ଟ କରିବେ। ମୋ ଟେନସନ୍ ବଢ଼ାରେ କହୁଛି ସାର୍, ଏଭଳି ଅନ୍ୟ କାମ ମୋ ଦ୍ୱାରା ହେଇପାରିବନି। ମୁଁ ତ ସିନିୟର ଅଫିସର, ମୋ କଥା ଅପମାନ କଲେ ତତେ ସସ୍ପେଣ୍ଡ କି ଡିସମିସ୍ କରିବିନି, ସିଧା ଏନକାଉଣ୍ଟର କରିଦେବି। ଆଉ ସେ ବେଲ୍ ଅର୍ଡରକୁ ଦିଅ, ସେ ବେଲ୍ ଅର୍ଡର। ସାର୍ ସାର୍ ସାର୍, ସେ ଭୁଲ କରନ୍ତୁନି, ଫୁଲ୍ କିଳା ନେବେ। ବାବୁଲା କୋର୍ଟ ଉପରେ ସମ୍ମାନ ଦେଇ ମୋହିତଙ୍କୁ ଛାଡ଼ିଦିଅନ୍ତୁ, ବଞ୍ଚିଯିବେ। କଣ ଦେଖୁଛି ତୁ? ପୋଲିସ ହେଇଛୁ? ଯାଉ, ତତେ ଏ ପୋଷାକରେ ଦେଖି ଗର୍ଭରେ ମୋ ଛାତିଟା ଫୁଲି ଉଠୁଛି, ଆଉ ଏ ଗର୍ଭରେ ମୋ ଛାତିଟା ଫୁଲି ଉଠୁଛି। ମୁଁ ମେଟ୍ରିକଟା ପାସ୍ କରିଥିଲେ ଏସ୍ପି କି ଡିଏସ୍ପି ହେଇଥାନ୍ତି। ସବୁ ଆପଣଙ୍କ ଆଶୀର୍ବାଦ ବାବୁ, ମୋହିତଙ୍କୁ ନେଇଯାଆନ୍ତୁ, ରାକ୍ଷସଟା ମରୁ ମରୁ ମାରିଦେବ। ଏ ବାବୁଲା, ତୁ ଜମାରୁ ବ୍ୟସ୍ତ ହନି, ମୁଁ ତାକୁ ମୋ ସାଙ୍ଗରେ ନେଇଯିବି। ଚାଲ ମୋହିତ, ଚାଲ ମୋ ସହିତ, ମୁଁ ଦେଖିବି ତୋର କିଏ କ'ଣ କରିବ। ନିଅନ୍ତୁ ଅଫିସର, କୋର୍ଟର ବେଲ୍ ଅର୍ଡର। ଏମିତି ଦହନ ବଞ୍ଚି ହୁଏ ନା, ଏମିତି ଜୀବନ ଆଖି ପରେ କିଛି ଲୁହ ବି ଗାଏ ଓଠ, କିଛି ଲୁହ ବି ଗାଏ ଓଠ। ଟେନସନ୍ ଟେନସନ୍ ଟେନସନ୍, ମୋହିତ ଚୌଧୁରୀଟା ବେଲ୍ ପାଇଗଲା। ସୂର୍ଯ୍ୟ ସାରକୁ ମୁଁ କି ଉତ୍ତର ଦେବି? ଏପରେ ପୁଣି ମୋ ଭାଉଜଙ୍କୁ ବାହାନ ହୋଇପାରିଲେ ବାପା ତାଙ୍କ ନାଁରେ କରିଥିବା ସମ୍ପତ୍ତିଟା ମୋର ହାତ ଛଡ଼ା ହେଇଯିବ। କଣ କରିବି ମୁଁ? ହ୍ୱାଟ କ୍ୟାନ୍ ଆଇ ଡୁ ନାଉ, ହ୍ୱାଟ କ୍ୟାନ୍ ଆଇ ଡୁ ନାଉ। ସାର୍, ଆପଣଙ୍କ ଟେନସନ୍ କମେଇବାର ଔଷଧ ମୋ ପାଖରେ ଅଛି ସାର୍। ରଙ୍ଗି, ତୁ ମୋ ପାଇଁ ମୋତେ ନେଇ ଆସିଛୁ? ଦେ ପୁରା ବୋତଲଟା ର ଚଢ଼ି ଦେବି ଦେ। ଠିକ ଅଛି, ଖାଲି କଣ ପିଇଲେ ଟେନସନ୍ ଯିବ ସାର୍? ଆଉ କଣ ବୁଝିପାରୁନାହାନ୍ତି ମ? ସେଇ ତମ ଘରେ ଚାକିରି କରିବା ଦିନ ଠାରୁ ମୋର ପରା ତମ ଉପରେ ନଜର ଥିଲା। ସତା କହୁଛୁ ରଙ୍ଗି, ହେଲେ ତମେ ତ କିଛି ବୁଝୁନ। ଆଉ ସାର୍, ଏ ଥାନାଟା ପୁରା ଶୂନଶାନ, ଆସ ନା ମୋ ପାଖକୁ ଆସ, ମୋ ଦେହ କ'ଣ ହେଇଯାଉଛି, ପ୍ଲିଜ ଆସ ନା।
ଇଏ କଣ? ଇଏ କି ପ୍ରକାର କାର୍ଯ୍ୟ? ଥାନାରେ ଦୁଷ୍କର୍ମ? ଇଲେ ରଙ୍ଗି କାନ୍ଦୁଛୁ କାହିଁକି? ରଙ୍ଗି ରଙ୍ଗି କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି କହ? ସାରେ ସବ୍ ଇନ୍ସପେକ୍ଟର ସାରେ ମଦ ପିଇକି ମୋ ସାଙ୍ଗରେ ଦୁଷ୍କର୍ମ କରୁଥିଲେ। ଦୁଷ୍କର୍ମ ତାମାନେ ଆଟେମ୍ପ୍ଟ ଟୁ ରେପ୍ ବୁଲା ଦଫା 377 ସାର ସାର ଲାଗୁ ହେଇଗଲା 377 ସାର ଓ ଆଟେମ୍ପ୍ଟ ଟୁ ରେପ୍ ରେ ଆମ ପାଖରେ କିଛି ପ୍ରମାଣ ନାହିଁ। ପ୍ରମାଣ? ହଁ ହବେ ପ୍ରମାଣ ନବ। ହଁ ପ୍ରମାଣ ଦେ ଦିଅ ପ୍ରମାଣ ଦେ ଦିଅ ଦିଅ। ହଁ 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 ମିଳିଗଲା। ଚିରି ଦେଲୁ ଫାଡ଼ି ଦେଲୁ ଲୋ ତ ଡ୍ରେସ୍ ପତର ମିଳି ମିଳିଗଲା ପ୍ରମାଣ। ଏ ନନ ଭାଇ ଏ ସାର କଣ ହେଇଛି? କିଛି ନାହିଁ। ଏଇ ନେଇ ହବ ଏ କଣ ହେଇଛି? କିଛି ନାହିଁ ସାର। ଇଆଡ଼େ ଦେଖନ୍ତୁ ରଙ୍ଗିକି ଦେଖନ୍ତୁ ଆଜ୍ଞା। ସାର୍ ମୁଁ ଆପଣଙ୍କୁ ଅଧିକା କ'ଣ ବୁଝେଇବି ସାର୍? ମୁଁ ବର୍ତ୍ତମାନ ରଙ୍ଗି ହାତରେ ଗୋଟେ ଏଫ୍ଆଇଆର୍ ଲେଖି ଏସ୍ପି ସାହିଙ୍କ ପାଖକୁ ପଠେଇ ଦେଉଛି। ଆଉ ରଙ୍ଗିର ଯାହା ସବୁ କହିବା କଥା ସେ ଏସ୍ପି ସାହିଙ୍କୁ କହିବ ଆଉ କ'ଣ ନା କ'ଣ ବାବୁଲା ତାମାନେ ତମେ ସମସ୍ତେ ମିଶି ମୋତେ ଫସେଇ ଦେବାକୁ ଚେଷ୍ଟା କରୁଛ ନା? ହାଡ଼ିବିନି ତମମାନଙ୍କୁ ଗୋଟି ଗୋଟି ମାରିବି। ମାରିବ ମାରିବ ନା ମରିବ? ଦେଖ ୟା ପରେ ଖେଳ କ'ଣ ହଉଛି। ମୋ ଏସଆଇ ଦଣ୍ଡ ପାଣି ଏଥର ଆପଣଙ୍କ କେସ୍ ଗଲା ଫାଣ୍ଡିକୁ କିଳା ନେବେ। ସାର୍ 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 କେସ୍ ଫାଣ୍ଡିକି ନୁହଁ ଏସ୍ପି ଅଫିସକୁ। ମମି ଜେଜେ ମମି ତମେ ମୋତେ କ୍ଷମା କରିଦେବ ମମି। ପୁଅ ହିଁ ମାଆର ଚରିତ୍ରକୁ ସନ୍ଦେହ କରିବା ଫଳ ମୁଁ ପାଇସାରି। ନାଇଁ ବାବା ସେମିତି କହ ନା। ଦେଖ ବାବା ଯାହା ଆମ ଭାଗ୍ୟରେ ଥିଲା ତା ଘଟିଗଲା। ତୁ ଜମା ମନ ବୋହୁ କିଏ ଆସିଛନ୍ତି କି? ବୋଉ ବୋଉ ତମ ନାତି ଆସିଛି। ବୋଉ? ହଁ। ତମେ କାହାକୁ ବୋଉ ଡାକୁଛ? ତାଙ୍କୁ ବୋଉ ଡାକୁଛି ପରା। ସେ କିଏ? ତୋ ଜେଜେମା। ଜେଜେମା? ହଁ। ତମାନେ ଜେଜେ କ'ଣ ଆଉ ଥରେ ବାହା ହେଇଛନ୍ତି? ଆଉ ସିଏ ତ ନୂଆ ଜେଜେମା, ମୋ ଶାଶୁମା। ସିଏ ଜାଣିଛୁ ନା ଭାରି ବଢ଼ିଆ ଲୋକ। ଏ ଘରକୁ ଆସିବା ଦିନ ଠାରୁ ଏ ଘରର ମାନଚିତ୍ର ପୁରା ବଦଳେଇ ସାରିଲେଣି। ସତରେ? ହଁ। ଠିକ୍ ଅଛି, ମୁଁ ବି ଦେଖିବି କିଏ ସେ ମୟୂସୀ ନାରୀ ଯେ ମୋ 70 ବର୍ଷର ଜେଜେକୁ ବିବାହ କରିଛନ୍ତି। ଜେଜେମା ଓଡ଼ଣା ଖୋଲ। ଜେଜେମା ମୁଁ ପୁରା ନାତି ଟୋକା, ମୋତେ ଲାଜ କ'ଣ କରୁଛ? ଓଡ଼ଣା ଖୋଲ, କି ଆଶ୍ଚର୍ଯ୍ୟ କଥା! ମୁଁ ପୁରା ନାତି ଟୋକା, ମୋତେ କ'ଣ ଲାଜ କରୁଛ? ଓଡ଼ଣା ଖୋଲ ମାଇ ସୁଇଟ୍ ହାର୍ଟ ମାଇ ଲଭ। ସାମୁକାରେ ମନି ଥିବ ଯେତେ ଦିନ ଆମ ଏଇ ପ୍ରେମ ଥିବ ସେତେ ଦିନ ଅଧିକ କରିଲି ତୋତେ। ଲେଖା ଲେଖା, ତମ ସହିତ ମୋ ଜେଜେକୁ ବିବାହ କରିଛ? ଲେଖା, ତତେ ନିଜ ବହୁ ନୁହଁ ନିଜ ଝିଅ ଭଳି ମୁଁ ଦେଖୁଥିଲି, ହେଲେ ତୁମ ପୁଅର ସ୍ତୁତିକୁ ଏତେ ଶୀଘ୍ର ଭୁଲି ଯାଇ ଗୋଟେ ବୟସ୍କ ଲୋକ ସ୍ତ୍ରୀ ହେଇପାରିଲୁ କେମିତି? ହେ ଲେଖା, ଏମିତି ଗୋଟେ କାମ କରିବା ପୂର୍ବରୁ ତମେ ବିଷ ପିଇ ଆତ୍ମହତ୍ୟା କରିଦେଇପାରିବ। ଖବରଦାର ଖବରଦାର କରିଦେଉଛି ଲେଖା, ବର୍ତ୍ତମାନ ମୋ ସ୍ତ୍ରୀ, ମୋ ସ୍ତ୍ରୀ କେହି ଅସମାନ କଲେ ମୁଁ କାହାରିକୁ କ୍ଷମା ଦେବିନି, କେବେ କ୍ଷମା ଦେବିନି। ଏମେଜର ଦର୍ପଦଳନ ଚୌଧୁରୀ କେତେ ଫିର୍ ହେଇପାରେ ସେଇଟା ତମେ କେବେ କେହି କଳ୍ପନା କରିନଥିବ। ଅଣ୍ଡରଷ୍ଟାଣ୍ଡ? ମେଜର କି ମେଜର ହୋ ତମେ ଯେ 70 ବର୍ଷ ବୟସରେ ନିଜ ନାତୁଣୀ ବର୍ଷ ଝିଅକୁ ବିବାହ କରିପାରେ? ସେ ଆମ ଦେଶର ସେନାବାହିନୀର ପ୍ରାକ୍ତନ ଅଫିସର କହି ନିଜକୁ ଗର୍ବ ମନେ କରିବା ନିହାତି ଲଜ୍ଜାଜନକ କଥା। ତମେ ବିବାହ କରୁନ ଜେଜେ, ବ୍ୟଭିଚାର କରିଛ, ତମ ଚରିତ୍ର ସ୍କଳନ ହେଇଛି। ଏ ମୋହିତ ମୋହିତ ଚୁପ୍ ହେଇଯାଉ, ପଦେ କିଛି କହନା। ବାପା ବାପା କାହିଁକି ବିଛଣାରେ ଏତେ କଥା ଶୁଣୁଛନ୍ତି? ସତ କଥାରେ ଖୋଲି କହିଦେଉ ନାହାନ୍ତି କାହିଁକି? ସତ କଥା? ହଁ ସତ କଥା, ସତ କଥା ହଉଛି ଲେଖା, ମୋର ସତ ସତିକା ସ୍ତ୍ରୀ ନୁହଁ, ଆମେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛୁ। ହଁ ମୋହିତ, ତୁ ଜେଲ୍ ଚାଲିଯିବା ପରେ ସେ ସୂର୍ଯ୍ୟ ପ୍ରତାପ ସିନା ଆମ ଘରଟାକୁ ନଷ୍ଟ କରିଦେଇଛି। ଜୋର ଜବରଦସ୍ତ ତୋ ମମିକି ବିବାହ କରିବାକୁ ଚାହୁଁଥିଲା, ମୋତେ ମର୍ଡର କରି ମୋ ନାଁରେ ଥିବା ସବୁ ସମ୍ପତ୍ତିକି ଦଖଲ କରିବାକୁ ଚାହୁଁଥିଲା। ଆଉ ସବୁ କଥା ଶୁଣିସାରିଲା ପରେ ମୁଁ ମୋ ନିଜ ଇଚ୍ଛାରେ ଏ ଘରକୁ ବହୁର ଅଭିନୟ କରିବା ପାଇଁ ଚାଲି ଆସିଲି। ବାପା ତମେ କେମିତି ଭାବିପାରିଲା ଯେ ଏଇ ବୟସରେ ମୁଁ ଆଉ ଥରେ ବିବାହ କରିବି? ଜେଜେ ଏ ନାତିଆ, ଏ କେବେ ଚିନ୍ତା କରିପାରିଲୁ ତୋର ଜେଜେର ଚରିତ୍ର ସ୍କଳନ ହେଇଛି ବୋଲି? ଦର୍ପଦଳନ ଚୌଧୁରୀ ବା ସୁନ୍ଦର ପ୍ଲାନ୍ଟେ କରିଦେଇଛ। ଭାବିଛ ସୂର୍ଯ୍ୟ ସିନା ଏତେ ଶୀଘ୍ର ହାରିଯିବ,
और जे बड़ हवा पाई जाई निजर स्त्री झियो परिवार समस्त को हरई दे तारा खोरिया पाई कोन हकि अछि तू एबे तो जीवन को हरेबो सूर्य सिना नाही मोहित तमे आइन करी जहा तो मटे को नबा को चेष्टा करनी मु ताको अगेंस्ट सब प्रमाण जुगाड़ करि सकै छी ताको एमिति सजा हबो ताको देखे कोन से अपराध एमिति अपराध करबा पूर्वरु सहे थोर चिंता करबो तमे खाली सेई दिन को अपेक्षा करो मो आसी कुआरे चलिल मु भाउजरानी तुमको पूरा वातावरण करिनवा को मु आसीची माने माने न होची तमे ठीक काम सहित बहावे देखुचिबो ए मनमना आउ थोरे बो बहु कुछ होइबा को चेष्टा करले मु नीच हतरे तते खून कर देबे ए ए मनर बची करबे चुपचाप घर बाहर जा तो पत्थर बाहर जा कुछ ए बुरा चुपचाप जो पबुना सब जाक गुली तो भेजर पुरे ए मोला मन से जी बड़ बड़ कथा को ए ए बैठो ए चल ए ए ए बोलर ए अरे बो एते छुरे उठे ए बोलर ए अरे जाक उठे बोलर अरे एते बड़ भूल करनी तू आइन रक्षक है हम रक्षक लुए रक्षक लुए मो तमने समस्त मेसी मते फसेई देछो तमने माने को पाई मो चक्री गला हेले चक्री ता छी बोलर अरे भाभी दिलो थप्पड़ मार देले तो जोकुम थारी देबी एन्ना आगो इटा को भाभी ता परे तुम माने कोता ए चल म सहित आबो ओला सूर्य प्रताप सिन्हा साइलेंट हो जा वरना मैं वायलेंट हो जाऊंगा तोरी आगरे तो जोकुम नहीं गले तुमर कोन करिवो वो भी देखिबी ए ए मोला काटे लाउ जु कोन तमे मते छाड़ दियो मु तम भाउचो भाउचो थिलो एणी के भारी जाओ प्लीज मु सुविधा कर केते गपो जो शुभच्छ शीघ्र ने सिंदूरम पिंधै दे नहीं भाई तू भाउजू छाड़ी दे लो हेबा हो तो मोरे पुनि राम नाम मामू वे एटा कोले एमिति कथा वार्ता करछि तू दल बदले देलो ना कोन तमो दल भलो लागिला ने सेई दे पकि पाटन पावा केते पावर अछि मु जानि छ तुम पार्टी एमिति कोन कह ठीक कहछि बाबा हां मो सासू घर छाड़ी आसला पर मो आखी दिरा खोली जाई छी मो सासू ससुर स्वामी ननद नै सेर जो साग बगर शांति अछि ए बाप घर दूध बातर शांति ए चुप कर रे प्रवचन रे बेसी कथा कहू छी ए बीचे गुटे थप्पड़ तो गालोटा को बेलो कर देबी ए भन तते फोन करि राखि दिली हुड़ो हुड़ी पकिया पाई तो उपदे सुनिया पाई मे मामू जे से सिंदूर असीमा पकाउलो ए तू से बाप काम करि बे असीमा पकाउलो रे भनजा टेंशन लेने का नहीं जन का है ये न पका तो मामू हुलौली सिख पका मामू ता मुआ बाघर रे मु निजे हुलौली पकेई दिली ए जल्दी पकाओ आगुरु ढोनो मुठी बिनी मु हुलौली ता बेटा मुह देखा जाउ ने देखा जाउ बे उडू को लगाओ ताको पारे हुलौली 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 अरे कुछ मो फोन को छाड़ दे हारी देवी अरे कुछ एक को छाड़ दे जाग है समस्त आसी गलो प्रेमी को भाई भाऊजो समस्त आसी गलो ए तर बाहा करना पूरा जम्मी बोलो भन सिंह ए यू बास्टर्ड ओए बोला मासी को को मार देलु ए कुछ मो पापा रे मु प्रायश्चित करि छी देवा परिबो जो तमे मते ए असीमा मरियाला मधे मलोर मानसे ए एठिया मधिया मरी जे आगेले मरिबो ए मोहित ए भनजा फुटे ए ए गाड़ी ड्राइवर रु
ଗୋଟେ ଖାଇଲା ବାଘ ମୋ ଭଣଜା ବାଘ ମୁଁ ବିଲୁଆ ବୋଲେ ତା ଶିକାର ଛଡ଼ିବାକୁ ଚେଷ୍ଟା କଲେ ମରିବ ସମସ୍ତେ ମରିବ ମନୋହର ଆରେ ଏତେ ବଡ ପାପ କରନି ସେ ବ୍ରତ ଭାଉଛ ମା ସମାନ ଏତେ ବଡ ପାପ ଭଗବାନ ସମ୍ପତ୍ତି ପାଇଁ ଏସବୁ କରୁଛୁ ନା ମାରିଦେବି ମୁଁ ତତେ କଥା ଦଉଛି ମୋର ସବୁ ସମ୍ପତ୍ତି ମୁଁ ତୋ ନାଁରେ ଲେଖିଦେବି ହେଲେ ମୋ ବୋହୁକୁ ଛାଡ଼ିଦେ ମୁଁ ତତେ ହାତ ଯୋଡ଼ି ନେଉଡ଼ା ହଉଛି ଆରେ ତୋ ଗୋଟଳେ ପଡୁଛି ପ୍ରକୃତି ବନ୍ଧୁ ପ୍ରକୃତି ସେବା କରିବ ତୋର ଏତେ ସସ୍ ତୁ ପୁଣି ମୋ ଝିଅକୁ ବାହାବ ବେ ମୁଁ ସୂର୍ଯ୍ୟ ଆକାଶରେ ଥିଲେ ଜଗତର ମଙ୍ଗ ଆଉ ତାକୁ ଛୁଇଁବା ପାଇଁ ଚେଷ୍ଟା କଲେ ଧ୍ୱଂସ ପାପର ପ୍ରାୟ କରିଚାଲିଛି ହେଲେ ଯିବା ଆଗରୁ ଗୋଟେ କଥା କହିଯାଉଛୁ ବାପା ଆମ୍ବୁଲାନ୍ସ ଭାଇକି ଏଇ ସୂର୍ଯ୍ୟ ଚିହ୍ନା ବର୍ଡର କରୁ ଏତେ ଶୀଘ୍ର ଯାଇପାରିବୁ ସୂର୍ଯ୍ୟ ପ୍ରତାପ ଚିହ୍ନା ଛାଡ଼ିବି ମୁଁ ତତେ କଥାବାର୍ତ୍ତା ନାହିଁ କଣ ପିଟୁଛନ୍ତି କେବଳ ସେ ସୂର୍ଯ୍ୟ ପ୍ରତାପ ସିହ୍ନା ଏକା ନୁହଁ ଇଏ ଏବେ ଟାଉଟର ତା ସହିତ ମିଶି ଅନେକ ଚକ୍ରାନ୍ତ କରୁଛି ଲୋକ ମାନଙ୍କର ମୁଁ ଭତ୍ତା କରିଛି ଇନ୍ଦିରା ଆବାସ ଦେଇଛି ଭଲ ଏବେ ଏଲ୍ଇଡି ବଲ୍ବ ପାଇଛନ୍ତି ବାସ୍ ବାସ୍ ପରସେଣ୍ଟ କେତେ ନଉଛୁ ସାର୍ ସେ କଥାଟା କହିହବନି କହିହବନି ତାହେଲେ ଟୋଟାଲ ଏପିସିରେ ଚାଲିଛି ତୋ କେସ୍ ଗଲା ଫାଣ୍ଡିକୁ କିଣା ନବୁ ସାର୍ ଆଉ ଦୁଇ ଚାରି ବାହାରେ ପିଟନ୍ତୁ ପଛେ ସେ ପିତଳ ଗିଏ ବାର ଗିଏ ବନ୍ଧୁ ନାହିଁ ମୋ ନିଶ୍ୱାସକୁ ହର ଧରୁ ନାହିଁ ମୁଁ ନିରୀହ ଗ୍ରାମବାସୀ ସୂର୍ଯ୍ୟ ଜେନା ମୋତେ ଲୋଭ ଦେଖେଇ ତା ପାପ ବିଜୁଳିରେ ପୁରେଇ ଦେଇଛି ମୁଁ ବୁଲି ବୁଲି ଲୋକମାନଙ୍କୁ ଜ୍ଞାନ ଦାନ କରେ ଆଜି ବି ଦେବି ଯେ ପାଞ୍ଚ ପରର ମନ୍ଦ ହରି ବୋଲ ହରି ବୋଲ ହରି ବୋଲ ନା ବେ ଡିଜେ ଡିଜେ ଯେ ପାଞ୍ଚ ପର ମନ୍ଦ ମା ପଛରେ ପୋଲିସ କୁଆଡ଼େ ଯିବି କ'ଣ କରିବି କିଛି ବୁଦ୍ଧି ଦେଖାଯାଉନି ବାବୁ ମୋତେ 10-20 ଟଙ୍କା ସାହାଯ୍ୟ କରନ୍ତୁ ବାବୁ ଆପଣଙ୍କର ଧର୍ମ ହବ ମୁଁ ସତ କହୁଛି ଭିକାରୁଣୀ ନୁହେଁ ଭିକ ମାଗିବାକୁ ମୋତେ ଭାରି ଲାଜ ଲାଗୁଛି ହେଲେ ଉପାୟ ନାହିଁ ବାବୁ ଅଭିମାନରେ ଘର ଛାଡ଼ି ଚାଲି ଆସିଲି ସିନା ହେଲେ ଝିଅଟାକୁ ଖୋଜି ଖୋଜି କେଉଁଠି ପାଉନି ଓ 2 ଦିନ ହେଲା କିଛି ଖାଇନି ବାବୁ ମୋତେ 10-20 ଟଙ୍କା ସାହାଯ୍ୟ କରନ୍ତୁ ଆପଣଙ୍କର ଧର୍ମ ହବ ବାବୁ ମୋ 10-20 ଟଙ୍କା ତମେ ବୁଲି ବୁଲି ଭିକ ମାଗୁଛ ସୁମିତ୍ରା କୋଉ ସୁମିତ୍ରା ଆପଣ କାହା କଥା କହୁଛନ୍ତି ମୁଁ ସୁମିତ୍ରା ନୁହେଁ ଆପଣ ଭୁଲ ଦେଖୁଛନ୍ତି ଆରେ ମୁଁ ତମ ସ୍ୱାମୀ ନାଇଁ ବାବୁ ମୋ ସ୍ୱାମୀ ନାହାନ୍ତି ମୋ ସ୍ୱାମୀ ଅନେକ ଦିନ ଆଗରୁ ମରି ଯାଇଛନ୍ତି ହେଇ ଦେଖୁନାହାନ୍ତି ବାବୁ ମୋ ହାତରେ ଶଙ୍ଖା ନାହିଁ ମୋ ହାତରେ ସିନ୍ଦୁର ନାହିଁ ଆରେ କିଛି କୁହନି ତମେ କିଛି କୁହନି କାହିଁକି କିଛି କହିବନି କ'ଣ ପାଇଁ କିଛି କହିବନି ଯାହାକୁ ବେଦିରେ ବସି ବାହା ହେଇଥିଲ ତମେ ବଞ୍ଚି ଥାଉ ଥାଉ ସିଏ ବିଧବା ମୋ ସ୍ୱାମୀକି ମାରିଦେଲ ମୁଁ ବିଧବା ଶେଷରେ ନିଜ ଝିଅଟାର ମଥାରୁ ସିନ୍ଦୁର ପୋଛିଦେଲ ସିଏ ବିଧବା ଆମ 3 ଜଣଙ୍କର ବୈଧବ ଅବସ୍ଥା ପାଇଁ କେବଳ ତମେ ଦାୟୀ ତମ ପାଇଁ ଆମେ ସାରା ଜୀବନ କାନ୍ଦିବୁ ତମ ଭଳି ଚରିତ୍ର ବଞ୍ଚି ରହିଲେ ଆଗାମୀ ବଂଶଧରମାନେ ଶାନ୍ତିରେ ନିଶ୍ୱାସ ମାରିପାରିବେ ଅନେକ ସନ୍ତାନ ବାପ ଛାଉଣ୍ଡ ହୋଇଯିବେ ଅନେକ ସଦା ମଥାରୁ ସିନ୍ଦୁର ଲେବିଯିବ ତେଣୁ ତମେ ଏମିତି ଶାସ୍ତି ପାଇବା ଉଚିତ ଯାହା ଦେଖି ଏ ଦୁନିଆର ସମସ୍ତ ଖଳ ଚରିତ୍ର ଲୋକମାନେ ଏମିତି ଭୁଲ କରିବା ପାଇଁ କେବେ ବି ଇଚ୍ଛା ପ୍ରକାଶ ଠିକ୍ କହିଛୁ ଭାଇ ଠିକ୍ କଥା କହିଛୁ ତୁ
ଇଚ୍ଛା ହଉଛି ନିଜ ହାତରେ ଏଇଟାକୁ ସୁଟ୍ କରିଦେବାକୁ, ହେଲେ ଆଇନକୁ ହାତକୁ ନେବାକୁ ଚାହୁନି। ଏ ସୂର୍ଯ୍ୟ ସିନା, ତୋ ଖେଳ ସରିଯାଇଛି, ତୋ ପ୍ଲାନ ପୋଲିସ ହାତରେ ଧରା ପଡ଼ି ଯାଇଛି। ଏଠୁ ଖସି ଚାଲିଯିବ, ଚେଷ୍ଟା କଲେ ପୋଲିସ ତୋତେ ଏନକାଉଣ୍ଟର କରିମାରିବ। ନାଇଁ, ମୁଁ କୁଆଡ଼େ ଯିବିନି, ପୋଲିସ ମୋତେ ବାନ୍ଧି ନେଇଯାଉ, ସେ ଅନ୍ଧାରୀ ସେଲ୍ ଭିତରକୁ ଫିଙ୍ଗି ଦେଉ, ଫାଶୀ ହେଇଯାଉ ମୋତେ, ମୁଁ କୁଆଡ଼େ ଯିବିନି। ତମ ପାଇଁ ମୁଁ ମୋହିତଙ୍କ ଭୁଲ ବୁଝିଲି, ତାଙ୍କ ଫାଶୀ ଖୁଣ୍ଡରେ ଚଢ଼ିବା ପାଇଁ ମୁଁ ଲାଗି ପଡ଼ିଲି। ଭଗବାନ ବହୁତ ବଡ଼ ଲୋକ ରେ ମା, ଯାହା ହଉ ସେମିତି କିଛି ଗୋଟେ ଘଟଣା ଘଟିବା ପୂର୍ବରୁ ସତ ଘଟଣାଟା ଜଣା ପଡ଼ିଗଲା, ତାହା ହେଇନଥିଲେ ନିଜକୁ ଆମେ କେବେ ବି କ୍ଷମା କରିପାରିନଥାନ୍ତୁ। ମୋହିତ, ନ ଜାଣି ନ ଶୁଣି ମୁଁ ତମକୁ ବହୁତ କଷ୍ଟ ଦେଇଛି, ତଥାପି ତମେ ତମ ବଡ଼ ପଣରେ ମୋତେ କ୍ଷମା କରିଦିଅ। ଲେଖା, ଆରେ ଆରେ, ଇଏ କ'ଣ ତମେ କହୁଛ? ଭବିତବ୍ୟ ଯାହା ଅବଶ୍ୟ ଘଟିବ କିଏ ବା କରିବ ଆନ, କିଏ ଅବା ସେଇ ଗତିଶ୍ଚନ୍ଦ୍ର ଗତି ରୋକିବାକୁ ବଳବାନ, ଯାହା ଭାଗ୍ୟରେ ଥିଲା ସେୟା ହେଲା, ଏତେ ତମର ଦୋଷ କ'ଣ? ମୋହି, ଅଜାଣତରେ ମୁଁ ମୋ ଝିଅ ମତରୁ ସିନ୍ଦୁର ପୋଛି ଦେଇଛି, ତା ମତରେ ଟିକେ ସିନ୍ଦୁର ଦେଇ ତମେ କ'ଣ ତାକୁ ନିଜର କରିପାରିବନି? ନାଇଁ ନାଇଁ, ସେଇଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ ରେ ମା? ତୁ ପୁରା ମୋ ଝିଅ, ତୁ କହିଲୁ ଝିଅର ଏମିତି ବେଶକୁ ଦେଖି କୋଉ ବାପର ଛତି ସହିବ? ମଉସା, ତୁ ରାଜି ହେଇଯା ମା, ରାଜି ହେଇଯା। ତୁ ତୁ ପୁରା ଦିନେ ମୋ ପୁଅକୁ ଭଲ ପାଉଥିଲୁ, ସେଇ ଭଲ ପାଇବାକୁ ଫେରେଇ ଆଣି ତୁ କ'ଣ ମୋ ଘରର ବୋହୂ ଏଇପରି ବନେଇ ଦେଉଛୁ ମୋ ବଂଶର କୁଳନନ୍ଦର? ତୁ କ'ଣ ଚାହୁନା ମୋ ଘରକୁ ଆଉ ଗୋଟେ କୁଳ ପ୍ରତିଭ ଆସୁ ବୋଲି? କିନ୍ତୁ ମୋହିତ ବାବୁ, ମୋ ପାଇଁ ଗୋଟେ ଝିଅର ଅଭାବ ହବ ନା? ସେଇଟା କେବେ ସମ୍ଭବ ନୁହଁ। ଲେଖା, ମୋ ବନ୍ଧୁ ପତ୍ନୀ, ତାକୁ ବିବାହ କରିବା କଥା ମାନେ ମୋ ବନ୍ଧୁ ଆତ୍ମାକୁ ଅପମାନ ଦେବା କଥା, ପାରିବିନି ମୁଁ। ମୋହି, ତମେ ମୋ ଝିଅକୁ ଭଲ ପାଉଥିଲ, ତମ ଭଲ ପାଇବା ମଝିରେ ମୁଁ ପାଚିରି ହେଇ ଛିଡ଼ା ହେଇଥିଲି। ଆଜି ସେଇ ମା ତା ଝିଅର ଶଙ୍ଖା ସିନ୍ଦୁରକୁ କାନି ପତେଇ ଭିକ ମାଗୁଛି। ତମେ ମୋ ଝିଅକୁ ଗ୍ରହଣ କର ମୋହି, ତମେ ମୋ ଝିଅକୁ ଗ୍ରହଣ କର। ମୌସୀ, ଆପଣ ବୁଝୁନାହାନ୍ତି କାହିଁକି? ଲେଖା, ମୋ ବନ୍ଧୁ ପତ୍ନୀ, ବନ୍ଧୁ ପତ୍ନୀ ପାଇଁ ଏତେ ଦରଦ ହେଲେ ବନ୍ଧୁକୁ ଯୋଉ କଥା ଦେଇଥିଲୁ ତା କଥା କ'ଣ ହବ? କଥା କି କଥା? ମୋ ମିହିର ମରିବା ଦିନ ମୋ ବୋହୂର ଶଙ୍ଖା ସିନ୍ଦୁର ତୋତେ ଲାଗିଲା ବୋଲି କହିଯାଇଥିଲ, ତା ପ୍ରତିବଦଳ ତୁ ତାକୁ କ'ଣ ଦେଲୁ? ଏ ମୋହି, ମୋର ଦୁଇଟା ଯାକ ପୁଅ ମରିଯାଇଛନ୍ତି, ତୁ ଲେଖା ଗ୍ରହଣ କର, ଅନ୍ତତଃ ମୋ ବଂଶ ରକ୍ଷା ହେଇଯାଉ। ମୋ ଲେଖା ମଥାରେ ସିନ୍ଦୁର ଦେବି, ଆପଣମାନଙ୍କୁ ଅନୁରୋଧ ରଖି ନୁହଁ କି ମୋ ପୂର୍ବ ପ୍ରେମକୁ ସାକାର କରିବା ପାଇଁ ନୁହଁ, ମୋ ବନ୍ଧୁକୁ ଦେଇଥିବା କଥା ରଖିବା ପାଇଁ ମୁଁ ଲେଖା ମଥାରେ ସିନ୍ଦୁର ଦେବି। ନା, ସେମିତି ହେଇପାରିବନି, ମୋ ଭଉଣୀ ମଥାରେ ସିନ୍ଦୁର ପିନ୍ଧିବ, କିନ୍ତୁ ପ୍ରଥମ ଏ ଶାଢ଼ୀଟା ପିନ୍ଧି ସାରିବା ପରେ। ଭାଇ, ଏ ଲେଖା, ଆଲୋ, ତୁ ପୁରା କହୁଥିଲୁ ଏ ଶାଢ଼ୀଟା ତୋ ବାପା ତୋତେ ଜନ୍ମଦିନ ଉପହାର ଦେଇଥିଲେ ବୋଲି? ନେ, ଏ ଶାଢ଼ୀଟା ତୁ ଆଗେ ପିନ୍ଧ, ତାପରେ ମୋହିତ ବାବୁ ତୋ ମଥାରେ ସିନ୍ଦୁର ଦେବେ। ଏ ଶାଢ଼ୀଟା ପିନ୍ଧିଲେ ତୁ ପୁରା ନାଲି ଟୁକୁ ଟୁକୁ ସାଧବ ଉପରେ ଦେଖାଯିବ। ତମ ବନ୍ଧୁ ସତ୍ୟପ୍ରକାଶ ଚୌଧୁରୀ ଆଉ ଜୟ ମିହିର ମାନ ସିଂଙ୍କୁ ମର୍ଡର କରିଥିବା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରୁଛି। ସୂର୍ଯ୍ୟ, ଆକାଶ ରହିଲେ ଜଗତର ମଙ୍ଗଳ, କ'ଣ ତମେ ମଙ୍ଗଳ କଲ? ଜୁଇଁ ସାଙ୍ଗ ନିଜ ଲୋକ ଦେଇ ସବୁ ବିଧବା କରି ପକେଇଲ? ଆରେ, ଥରୁଟିଏ ତୁ ମୋତେ ବାପା ବୋଲି ଡାକ ରେ ମା, ଥରୁଟିଏ ତୁ ମୋତେ ବାପା ବୋଲି ଡାକ। ତମ ଭଳି ଜଣେ କ୍ରିମିନାଲକୁ ବାପା ଡାକିବାକୁ ସନ୍ତାନ ବି ଗୁଡ଼ା କରିବେ? ଚାଲ, କେସ୍ ଗଲା ପଣ୍ଡିକୁ କିଣା ନବ। ସୂର୍ଯ୍ୟ ସିନା, ସମାଜରେ ମୁଣ୍ଡ ଟେକି ବଞ୍ଚିଥିବା ସୂର୍ଯ୍ୟ ସିନା କୋର୍ଟର କାଠ ଗୁଡ଼ା ଭିତରେ ମୁଣ୍ଡ ତଳୁ କରି ସଜା ଶୁଣି ତା ସଜା ସଜା ଶୁଣାଇ ଦବ, ସେଇଟା ହଉଛି ମୃତ୍ୟୁଦଣ୍ଡ। ଏ ସୁମିତ୍ରା, ହଁ, ତମେ ଆଉ କିଛି ହରେଇବନି, ମୁଁ ମରିଗଲା ପରେ ତମେ ଯୋଉ ବି ଦବାକୁ ସେଇ ବି ଦବା, ତୁ ଟିକେ ଆଖିରୁ ଲୁହ କଡ଼େଇ ଦବୁ। ଏ
ଲୁହା ଓଠ ଲୁହା।